ଗଡ଼ଗଡ଼ି ମାରୁଛି, ପବନ ବହୁଛି, ବର୍ଷା ବି ଢାଳୁଛି, ମାକେ ଦିଅ ଦର୍ଶନରେ ଏତେ ମନ ନାଇଁ ନନା, ମାନେ କଥା କ'ଣ କି? ମାକେ ବୁଝିଗଲି ବୁଝିଗଲି, ଆଜି ସୋମବାର ତ, ଶିବ ଦର୍ଶନ କଲେ ଭଲ ବର ମିଳିବ। ନାଇଁ ନନା, କଥା ଠିକ ସେଇଆ ନୁହେଁ। ଆଜି ମୋ ସାନ ଭାଇ ଚାକିରି କରି ଘରକୁ ଫେରୁଛି ତ, ତାରି ମଙ୍ଗଳ ମନାସିବାକୁ ମନ୍ଦିର ଆସିଛି। ନନା ପରେଶନାରେ କ୍ଷୀର ଢାଲି ଦେବେ ଆଉ 108 ବେଲପତ୍ର ଚଢ଼େ। ଦେ ପାର୍ବତୀଙ୍କ ସିନ୍ଦୁର ବି ନିଅ। ଆଲୁଅ ପ୍ରେମନା କଥାଟାକୁ ପୁରା ଆଲୁଅ କରିଦେଲ, ଦୀପାଳି ମୁଣ୍ଡରେ ତମେ ସିନ୍ଦୁର ଦେଇଦେଲ। ତୋ ମା ପାର୍ବତୀଙ୍କ ସିନ୍ଦୁର, ଆଉ ମୁଁ କଣ କହୁଛି ଶିବଙ୍କ ସିନ୍ଦୁର। କେଇଟା ଦିନ ହେଲା ତମେ ମନ୍ଦିର ପୂଜକ, ଏ ମନ୍ଦିର ବିଷୟରେ ତମେ କଣ ଜାଣିଛ? ମା ପାର୍ବତୀଙ୍କ ବିଷୟରେ କଣ ବୁଝିଛ? ଏ ମନ୍ଦିରରେ ମା ପାର୍ବତୀଙ୍କ ସିନ୍ଦୁର ଯଦି ଗୋଟେ ପୁରୁଷ ଗୋଟେ କୁଆରୀ ଝିଅ ମୁଣ୍ଡର ବଳି ଦିଏ, ତାହେଲେ ସବୁଦିନ ପାଇଁ ସେ ତା ସ୍ତ୍ରୀ ହେଇଯାଏ। ଭାବୁଛୁ ମନ୍ଦିର ପ୍ରଥା ପରମ୍ପରାକୁ ତୁ କଣ ଓଲଟ ପାଲଟ କରିଦେବୁ? ମା ଠାକୁରାଣୀଙ୍କର ନୀତି ନିୟମକୁ ତୁ କଣ ବଦଳେଇ ଦେବୁ? ମୋ ବାପା ମୋ ଜେଜେ ବାପାଠୁ ମୁଁ ଶୁଣିଛି ମା ଠାକୁରାଣୀଙ୍କର ନିର୍ଦ୍ଦେଶନ ଥିଲେ ଏ ମନ୍ଦିରରେ କୋଉ ପୁଅ କୋଉ ଝିଅ ମୁଣ୍ଡର ସିନ୍ଦୁର ଦିଏନି। ତା ଭଲ ହେଲା, ପ୍ରେମାନାଙ୍କର ତ ସ୍ତ୍ରୀ ନାହିଁ, ତୁ ବୋଧେ ଆଜି ପର୍ଯ୍ୟନ୍ତ ବାହା ହେଇନଥିଲୁ ଏଇ ପ୍ରେମାନାଙ୍କୁ କେବଳ ଆଲୁଅ କରିବା ପାଇଁ। ଭାବିଯାଉଛୁ କୁଆଡ଼େ? କଥାଟା ଶୁଣିକି ଯା। ଆରେ ଠାକୁରାଣୀକି ବେଖାତିରି କଲେ ତୋର କ'ଣ ଆଲୁଅ ହବ ସେ କଥା ତୁ ପରେ ଜାଣିବୁ। ହେଲେ ତୋ ମୁଣ୍ଡର ଯେ ସିନ୍ଦୁର ଦେଇଛନ୍ତି, 7 ଦିନ ଭିତରେ ସେ ମରିବେ। ମଙ୍ଗରାଜ ବାବୁ କ'ଣ? ମଙ୍ଗରାଜ ବାବୁ, ଆରେ ମଙ୍ଗରାଜ ବାବୁ ସତ କହୁଛି ମିଛ କହୁଛି? ପଞ୍ଚାୟତ ଛାରା ଲୋକକୁ ପଚାରି ବୁଝାଅ। କାହାକୁ କିଛି ପଚାରିବା ଦରକାର ନାହିଁ ମଙ୍ଗରାଜ ବାବୁ, ଆପଣ କ'ଣ ମିଛ କହିବା ଲୋକ ଯେ ମୋତେ ମିଛ କହିବେ? ଆପଣ ବି ତାଙ୍କ କଥାକୁ ସତ ବୋଲି ଭାବୁଛନ୍ତି? ତୁ ବି ଭାବିବୁ, ଆଗି ନୁହଁ 7 ଦିନ ପରେ, ଯୋଉଦିନ ପ୍ରେମାନାଙ୍କ ସହ ଏ ମନ୍ଦିରରୁ ତାଙ୍କ ଗାଁ ପୁରୀକୁ ଯିବ। ଏକଥା ଏତିକିରେ ସରିବାକୁ ଦିଅନ୍ତୁ। ମନ୍ଦିରରେ ପୂଜକ ହିସାବରେ ଜଣେ ଭକ୍ତ ମତରେ ସିନ୍ଦୁର ଦେଇଦେଲେ ବୋଲି ସେ ତାଙ୍କ ସ୍ୱାମୀ ହେଇଯିବେ, ଏଇଟା କୋଉ ନୀତି କୋଉ ନ୍ୟାୟ କୋଉ ପ୍ରଥା କୋଉ ପରମ୍ପରା ଏସବୁ? ଦୀପାଳି, ମଗରାଜ ବାବୁ ହେଲେ ମନ୍ଦିରର ମୁଖିଆ, ତାଙ୍କରି ନିର୍ଦ୍ଦେଶରେ ସକାଳୁ ମନ୍ଦିର ଗେଟ୍ ଖୋଲେ, ତାଙ୍କରି ନିର୍ଦ୍ଦେଶରେ ମନ୍ଦିର ପହଡ଼ ପଡ଼େ, ଆଉ ଏ ମନ୍ଦିର ଠାକୁର ଠାକୁରାଣୀଙ୍କ ବିଷୟରେ ସେ ଏତେ ଜାଣିଛନ୍ତି ଯେ ତାଙ୍କଠାରୁ ବୋଧେ ଆଉ କେହି ଅଧିକ ଜାଣିନାହାନ୍ତି। ଆଉ ଯଦି ସିଏ କହୁଛନ୍ତି ଏ ମନ୍ଦିର ନିୟମ ଅନୁସାରେ ଆମ ଦୁଇ ଜଣଙ୍କ ବାହାଘର ହୁଏ, ତାହେଲେ ଅସୁବିଧା କ'ଣ? ଏଇଟା କେବେ ସମ୍ଭବ ନୁହେଁ। ବାହାଘର ଥିଲେ 15 ବର୍ଷ ତଳୁ ମୁଁ ବାହା ହେଇସାରିଥାନ୍ତି, କିନ୍ତୁ ଏ ବୟସରେ ମୋ ବାହାଘରର ପ୍ରଶ୍ନ ଉଠୁନି। ମାକେ ମୁଁ ବି 10 ବର୍ଷ ତଳେ ବାହା ହେଇଥିଲି, ମୋ ସ୍ତ୍ରୀଟା ମରିଯିବା ପରେ ବେଇପୁଅ ମୁଁ ଏକା ହେଇଯାଇଛି, ଆଉ ମନେ ମନେ ମୁଁ ବି ସ୍ତ୍ରୀଟା ଖୋଜୁଛି। ଆପଣ ଚାହିଁଲେ ଆଉ କାହାକୁ ବିବାହ କରିପାରିବେ? ଏ ମଣିଆ, ମୁଁ ତତେ ବାହା ନହେଲେ 7 ଦିନ ଭିତରେ ମରିବି। ମୁଁ କ'ଣ କରିବି? ମୁଁ କ'ଣ କହିଥିଲି ଆପଣଙ୍କୁ ମୋ ମତରେ ସିନ୍ଦୁର ଦେବାକୁ? ମାକେ ମୋତେ ଦୋଷ ଦେଲେ ମୁଁ କ'ଣ କରିବି? ନାଇଁ, ମୋତେ ଦୋଷ ଦେଲେ ମୁଁ କ'ଣ କରିବି? ମୁଁ କ'ଣ ମୋ ନିଜ ଇଚ୍ଛାରେ ତ ମୁଣ୍ଡରେ ସିନ୍ଦୁର ଦେଇଛି? ଆରେ ମାଙ୍କର ତ ଏଇଆ ଇଚ୍ଛା ଥିଲା, ମୋ ହାତର ସିନ୍ଦୁର ତୋ ମଥାରେ ଲାଗିବ। ନା, ଆପଣଙ୍କ ହାତର ସିନ୍ଦୁର ମୋ ମଥାରେ ଲାଗିନି। ତୁ କ'ଣ ଭାବୁଛୁ? ତୁ ମୁଣ୍ଡର ସିନ୍ଦୁର ପୋଛି ଦେଇ କଥାଟାକୁ ଆଲୁଅ କରିଦେବୁ? ପାରିବୁନି। ଏଇ ପ୍ରମାନା ଯେତେବେଳେ ତୋ ମୁଣ୍ଡର ସିନ୍ଦୁର ପିନ୍ଧଉଥିଲେ ସେତେବେଳର ଫଟୋ ଏବେ ବି ମୁଁ ସାଇତି ରଖିଛି। ମୁଁ ବୁଝିଗଲି, ମୋ ଇଚ୍ଛା ବିରୁଦ୍ଧରେ ଇଏ ମୋତେ ବିବାହ କରନ୍ତୁ ଆପଣ ଏଇଆ ଚାହୁଁଛନ୍ତି ନା? କିନ୍ତୁ ଏ ଜନ୍ମରେ ମୁଁ ବିବାହ କରିବିନି ବୋଲି ନିଷ୍ପତ୍ତି ନେଇସାରିଥିଲା ବେଳେ କାହିଁକି
କାହିଁକି ଆପଣ ମାନେ ଜୋର ଜବରଦସ୍ତି ମୋ ନିଷ୍ପତ୍ତି କି ବଦଳେଇବାକୁ ଚାହୁଁଛନ୍ତି? ହେ ମଣିଆ, ତୁ ମୋତେ ବାହାର ହେଲେ ମୁଁ ସାତ ଦିନ ଭିତରେ ମରିବି। ତମେ ମରିଗଲେ ୟାର କଣ ଆଲୁ ହେଇଛୁ? ମରିଯାଅ ତମେ। ଇଏ କି ବିଚାର? ନେଲେ ଇଏ କି ବିଚାର? ମନ୍ଦିର ପୂଜକ ହେଲେ ବୋଲି ନିଜକୁ ଜୀବନ ଦେବାକୁ ପଡିବ? ନାହିଁ ଭଗରାଜ ବାବୁ, ନାହିଁ। ଆପଣ ଦୀପାଳି ସହିତ ମୋ ବାହାଘର ବ୍ୟବସ୍ଥା କରନ୍ତୁ। କଣ ଜବରଦସ୍ତି? ତାହା ନହେଲେ ମୁଁ ମରିବି। ଦୀପାଳି, ଦୀପାଳି ସୁର, ଦୀପାଳି ଚାଲିଗଲା। ମଗରାଜ ବାବୁ, ଦୀପାଳି ଚାଲିଗଲା। କଥାଟା ଆଲୁଅ ହେଇଗଲା। ଆରେ ଗୋଟେ ଝିଅ ପଳେଇ ଗଲା, ତମେ ତାକୁ ଅଟକେଇ ରଖିପାରିଲନି। ମାକେ ଆପଣ ତ ରାହୁ ମଗରାଜ, ଆପଣ ହାତ ହେଲେ ତାହେଲେ ଆକାଶରେ ସୂର୍ଯ୍ୟ ଅଟକି ଯାଏ, ସେଠି ବଜେତେଲେ ଶୁଖିଲା ନଦୀରେ ବନ୍ୟା ଆସେ। ଆପଣ ଚାହିଁଲେ, ଆପଣ ଚାହିଁଲେ ଦୀପାଳି ସହିତ ମୋ ବାହାଘର କରିପାରିବେ। ମାକେ କିଛି ବ୍ୟବସ୍ଥା କରନ୍ତୁ। କରିବି, ମୁଁ ଏମିତି ବ୍ୟବସ୍ଥା କରିବି, ଏଇ ମନ୍ଦିରରେ ଦୀପାଳି ସହିତ ତମର ବାହାଘର ହବ। ମଗରାଜ ବାବୁ, ଦେଖ ଯାହା ନିଷ୍ପତ୍ତି ନବା, ଆମେ ଏଇ ମନ୍ଦିର ଭିତରେ ନବା। କି ନିଷ୍ପତ୍ତି ନବା? ମୁଁ ବାରମ୍ବାର ତମ ଆଗରେ ସେ ଗୋଟିଏ କଥା କହି ଚାଲିଛି, ମୋ ଜେଜେଙ୍କ ସାମ୍ନାରେ ଛିଡ଼ା ହେବାର ସାହସ ମୋର ନାହିଁ। ମୁଁ ଆଜି କେମିତି କହିବି ଯେ ଜେଜେ ମୁଁ ପରେଶକୁ ଭଲ ପାଏ, ପରେଶ ଛଡ଼ା କାହାରିକି ବିବାହ କରିପାରିବିନି। ଏମିତି ନ କହିଲେ ଏପ୍ରିଲ 18 ତାରିଖରେ ତମ ବାହାଘର ଆଉ ଜଣଙ୍କ ସହିତ ହେଇଯିବ। ତମ ଜେଜେ ତମ ପାଇଁ ବରପାତ୍ର ବାଜି ତିଥିବାର ସ୍ଥିର କରିସାରିଛନ୍ତି, ମାନେ ସେ କେବେ ବି ଅଟକି ଯିବେନି। କେବେ ବି ଅଟକି ଯିବାର ପ୍ରଶ୍ନ ଉଠନ୍ତୁ, କାରଣ ମୋ ଜେଜେ ଜଣଙ୍କୁ କଥା ଦେଇସାରିଛନ୍ତି ମାନେ ସେଇ ଜାଗାରେ ମୋ ବାହାଘର ହବ। ମୁଁ କ'ଣ କରିବି? ଆଉ ତମେ ସିନା ତମ ଜେଜ ପ୍ରସ୍ତାବରେ ବାଧ୍ୟ ହୋଇ ଆଉ ଜଣଙ୍କ ସହିତ ସଂସାର କରିବ, ହେଲେ ତମ ବିନା ମୁଁ ଆଉ କାହା ପାଇଁ ବରବେଶ ସାଜି ପାରିବେନି। ତମେ ଶୁଣିବ ସୁମନ, ଆଉ କାହା ସଭାରେ ବସି ତମେ ତମ ଶାଶୁଘରକୁ ଗଲାବେଳେ କୋକେଇରେ ମୋ ସଭା ଆମ ଗାଁ ମଶାଣୀକୁ ଯାଉଥିବ? ସେମିତି କୁହନା, ଏସବୁ କଥା ମୁଁ ଶୁଣିପାରିବିନି। କାହିଁକି ଶୁଣିପାରିବନି? ତମ କଥା ଶୁଣି ମତେ ଲାଗୁଛି ତମେ ମୋତେ ପ୍ରକୃତରେ ଭଲ ପାଉନଥିଲ, ଭଲ ପାଇବାର ବାହାନା କରୁଥିଲ। ଏ ପରେଶ ତମକୁ ଠିକ୍ ଚିହ୍ନି ପାରିଛି, ତମ ପ୍ରେମକୁ ବି ଠିକ୍ ବୁଝିପାରିଛି। ତ ମନେ ମନେ ଭାବିଥିଲ ନା ମୁଁ ଏମିତି ସାରା ଜୀବନ ବେକାର ହେଇ ରହିବି, କେବେ ବି ଚାକିରି ପାଇବିନି? ମୋତେ ଅଯୋଗ୍ୟ ଭାବି ତମେ ତମ ଜେଜଙ୍କ ପ୍ରସ୍ତାବକୁ ନିରବରେ ସମର୍ଥନ କରିଦେଲ ନା? ପରେଶ, ମୋତେ ଟିକେ କହିବାକୁ ଦିଅ। କିଛି କହିପାରିବନି ତମେ। ମାନେ ମୋ ଜୀବନ ଲକ୍ଷ୍ୟ ପୁରାଇ ସାରିବା ପରେ, ଜଣେ ବ୍ୟାଙ୍କ ଅଫିସର ଭାବରେ ଚାକିରିରେ ଜଏନ୍ କରିସାରିବା ପରେ, ଆଗ ଆମ ଘରକୁ ନଯାଇ ତମକୁ ଦେଖା କରିବା ପାଇଁ ଆସିଥିଲି, କ'ଣ ଇଏ ଶୁଣିବା ପାଇଁ? ଠିକ୍ ଅଛି, ଫେରିଯାଅ। ତମେ ଏ ଜନ୍ମରେ ତମ ସହିତ ମୋର ଯେମିତି କେବେ ବି ଦେଖା ନ ହୁଏ। ନା, ସେମିତି କୁହନା, ମୋ ପରିସ୍ଥିତି ତମେ ଟିକେ ବୁଝିବାକୁ ଚେଷ୍ଟା କର। ମୋ ଜେଜଙ୍କ ବିନା ଅନୁମତିରେ ଆମ ପରିବାର କିଛି ହେଇପାରେ ନା। ମୋ ଜେଜଙ୍କ ନିଷ୍ପତ୍ତି ଆମ ପରିବାର ଶେଷ ନିଷ୍ପତ୍ତି। ମୋ ଅଜାଣତରେ ମୋ ଜେଜେ ମୋ ପାଇଁ ବରପାତ୍ର ଠିକ୍ କରିସାରିଛନ୍ତି, ଆଉ ଜାଣିସାରିଲା ପରେ ପ୍ରତିବାଦ କରିବାର କୌଣସି ରାସ୍ତା ମୋ ପାଖରେ ନାହିଁ। ପ୍ରତିବାଦ କରିବା ପାଇଁ ମୁଁ ତ କହୁନି। ଠିକ୍ ଅଛି, ଫେରିଯାଅ। ତମେ ଆଉ ଖୁବ୍ ଶୀଘ୍ର ଶୁଣିବ, ଏ ପରେ ସୁଇସାଇଡ୍ କରିଦେଇଛି। ସୁଇସାଇଡ୍ କରିଦେବ? ତମେ କ'ଣ ଭାବିଛ? ତମେ ସୁଇସାଇଡ୍ କରିଦେଲେ ମୁଁ ବଞ୍ଚିବି? ତମ ଛଡ଼ା ଆଉ କାହାକୁ ବିବାହ କରି ମୁଁ କ'ଣ ଶାନ୍ତିରେ ରହିପାରିବି? ପରେଶ ବିନା ସୁମନ ଜୀବନର ମାନେ କ'ଣ ଅଛି? ସଫେଦ ହେବା ଦରକାର ନାହିଁ, ତମ ପ୍ରେମକୁ ମୁଁ ଠିକ୍ ବୁଝିପାରିବି। କିଛି ବୁଝିନ ତମେ, କିଛି ଜାଣିନ ତମେ। ତମେ କ'ଣ ଭାବିଛ ପରେଶ, ଏପ୍ରିଲ 18 ତାରିଖରେ ମୋ ଜେଜେ ବାଜିଥିବା ବର ସହିତ ମୋ ବାହାଘର ହବ? ନାହିଁ ପରେଶ, ତମେ ଶୁଣିବ, ବାହାଘର ଅନେକ ଆଗରୁ ଇଏ ସୁମନ ଆତ୍ମହତ୍ୟା କରିସାରିଥିବ। ମୁଁ ସିନା ମୋ ଜେଜେଙ୍କ ଆଗରେ ଭଲ ପାଇବାକୁ ଜଣେଇ ପାରିବିନି, ହେଲେ ମୁଁ କ'ଣ ମୋ ପ୍ରେମ ପାଇଁ ଆତ୍ମହତ୍ୟା କରିପାରିବିନି? ନାଇଁ ସୁମ, ନାଇଁ, ତମେ କେବେ ବି ଆତ୍ମହତ୍ୟା କରିପାରିବନି। କୌଣସି ପରିସ୍ଥିତିରେ ତମେ ଜୀବନ ହାରିପାରିବନି। ହେଲେ ତମ ଛଡ଼ା ମୁଁ କେମିତି ବଞ୍ଚିବି ତମେ କୁହ? ତମ ବଦଳରେ ଆଉ କାହା ନାଁରେ ମୁଁ କେମିତି ସିନ୍ଦୁର ପିନ୍ଧିବି? ଆଉ କାହା ସହିତ ମୁଁ କେମିତି ସଂସାର କରିବି? ତମେ ମୋ ସହିତ ସଂସାର କରିବ। ପରେଶ ନାଁରେ ସିନ୍ଦୁର ତମେ ପିନ୍ଧିବ। ଚାଲ, ସମସ୍ତଙ୍କ ଅଜାଣତରେ ଆମେ ଆମ ବାହାଘର ସାରିଦେବା। ଆରେ ତମ ପରିବାର ଲୋକ କିଏ ଜାଣିଲେ ସିନା ବାଧ୍ୟ ଦେବେ କି ଆକଟ କରିବେ? ଦୁହେଁ ଦୁହିଁକୁ ଛାଡ଼ି ବଞ୍ଚିପାରିବେନି ଯେତେବେଳେ। ଏଇଟା ହେଉଛି ଆମ ପାଇଁ ଏକମାତ୍ର ରାସ୍ତା। ସ୍ମଲ୍
अरे कौन भाबू छ ना ना मो बाबू छ मो जेजों को कथा अरे तुम जेजों को था भाबिया दरकार नहीं आगो हम बाहर सर जाऊ तापर तुम जेजों बुझबा दायित्व मो परेश तुम मो जेजों को जानी नो खाली तुम जेजन हो ए दुनिया रे 90% गार्डियन माने प्रेम विवाह को अस्वीकार करू आ बाहर सर गला परे समरे आपे आपे बुझी जानती देखो ये परिस्थिति रे मो किछि भी निष्पत्ति नहीं परुनी ए मो किंतु निष्पत्ति नहीं सरी छ सब कुछ सामना करे पे मु प्रस्तुत अछि चलो अरे मो से तो मंदिर को चलो त माने एबे एबे परेश अरे अरे आछो ना Thank you.
जाए रागे तुरे चेते पाख को आसी भी फेरी कथा देली तते आखे पखारे सुत्र जमीती ओठ पखारे हस जमीती तो पखे थी भी सेमीती कहीला सका सब घरे आस पहुँच बोली एजाए पहुँचलानी आ दीपा मंदिर जाइए क्या कुछ कौन कह कि भी चिंता कर पार नहीं कि चिंता ना परेश देखा ना तोर देखा परेश कही सका सब घरे आस पहुँच बोली एजाए पहुँचलानी आ तु सका सकु मंदिर जाए फेर मंदिर फेर तार भी सेमती डेरी हो नुआ नुआ चाकरी पाई खुशी के स्टेशन जाइए परेश ट्रेन रु ओलो ओलो अरे माँ से घरे आसी पहुँचू गोड़ हाथ धुआ धुई करू किसी शुणी तुम्हें कौन जानी ना माँ हाथ तैयारी पिठा खाइबा से के आसु आसु डाक अपा मत आग पिठा दे ट्रेन बोते डेरी पहुँचला नहीं बापा ट्रेन ठीक टाइम थिला हाँ बुझीगलु बुझीगलु सांगे साथी के पाखे तो टाइम पास हो गला या तो ठीक अच्छे परेश मुझे माँ तारिणी को मंदिर को लेकिन जी कहीं तो शहे आठ नड़िया मानसिक कर मो चाकरी पाई आहुरी केते दबो दाम पारे केते कोन मानसिक करथिबु अरे केमिति करिवनी तू को दिन चाकरी पाइबु केमिति चाकरी पाइबु सेही चिंता रे तो अपा कि निदो नाही कि पेट को भोक नाही बापा ए मो बड़ बापा को झुबली पिलार दिन तमे तो सिखो छको अपाडा कि बापा प्रकृति रे मोरा को बहुत डाकिबा कथा मो बहु चली गला परे मो बहु बदल रे मो पाई मो बहु हे जाइ छ मो बहु स्नेह मत को मोरी उपरे उजाड़ी देछि आ तारी पणत कनीटा को मो बहुर पणत कनी सजे देछि मो सत कहछु लपा मोर जत बले मो बहु कथा मने पड़े आपा एपे तोरी मोहटा मो आखि सामने को चली असे तो चार से जो कथा अरे सुम गोटी कथा बुझी पन्ने तो जे मते आरी से बिना मागिनु कोन पई नहीं ओपा माने कोन है इसकी कोन मिच कहबा के चाहौ छु नै माने मु माने माने कोन हो छु यदि कोन कहबा के चाहौ छु कहू न कोन है छि पापा सुमन बोले उठे झोक में बाहे सरी छि ए कोन कहलु तू बाहे सरी छु कोन करी पापा परिस्थिति एमे थला छि बुझाना किसे बुझाना मते चाकरी पाउबो बाहे चले छि अरे कहा को बहालु केमिति बहालु आ मुक्ति जणैलु अरे अरे मो बो कथा छ जो बड़ भणी तो टेलरिंग करी पाठ पढ़ैतला तू ताकू बिटे जणैलु थाउ सनापा से सब त तमे किछ भी कोनी ताकू से कदा छाड़ दियो काहे कि रे मा कोन पाई तू ता पाई कोन न करछु आ अधिक कोन करथले से तो पसंद रे पाई था केमिति त्याग करथले तू ता बा कर दे खुशी हेइ थांतो सनापा त बागरे न देखली कोन हला सुनि देली परिस बा हेइ छि बस मो एतिकरि खुशी सनापा मु बहुत खुशी तू केते खुशी से कथा मु भलो होबरे अनुभव करि पाउ छी मा अरे मोते जति की बाधुनी ताठो तोते 10 गुणा अधिक कष्ट दउथिमो तमे काहे केमिति व्यस्त होछ कहिलो कहू छी त परेश रे बागर न देखली कोनला सुनि देली मु खुशी सन्ना पा मु सत्य कहू छी मु बहुत खुशी तू केते खुशी से कथा मु अनुभव करि पाउ छी मा तू सिना ऊपर ऊपर हसु छु हले तो अंतरात्माटा कांदुथिमो तमे जमा व्यस्त होमनी परेश तो बाहे घर को आछी तमे काहे केमिति व्यस्त होउछ परेश बाहर गाड़ी रोपे कर छी बाहर बसे दी एते समय लाटी गपु छु मु जाउ छी तक नै एसी ना
चाकरी पाउ पो बाही चली आसला जाओ ता स्त्री की धरी से बाहर रहिबो सन्ना बा तमे काहे के मते कहू छ कहलो छोटो पिलाडा जदि कोन किछ भूल कर देछि ताकू छोटो पिला काहा को तो छोटो पिला बोली कहू छ आ जे निजो इच्छा रे भाई पुड़ छोटो पिला एई दीपा ता प्रश्न हम मात्र पंत कंटा काढी दे ताकू ताकू बड़ हबा को दे से दुनिया बिसरे बुझो बाघटा बालिका कहे जे निजो इच्छा रे बाही पड़िबो बापा एथरे ताकर किछि भूल नै सब भूल मोर सब दोष मु करी छी आपण जहा दंड दबार अछि मते दियंतु अरे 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 ये कोन ए दीपा ए कोन करछु छाड़ देखो छाड़ कहू छे जाऊ ता स्वामी की धरी से बाहर रहिबो जमन में परेश भाई सुमन को नै ए घर को आछि केते खुशी रे झोटा घर रे एरुंडी बंद डेंची ले तमे ताको एरुंडी बंद माकर फेरि जिबा पई कहू छ हां से फेरि जिबो आमो अजानत हेतबा बा घर को आमे केबेले ए बा घर बोली मानि बानी मु भी ठीक सही कथा कहू छी आमो अजानत हेतबा बा घर को आमे बा घर बोली माननि न बा पापा तू तक मंदिर रे बाहे छु कि कोर्ट रे कागज पत्र रे बाहे छु ए बा घर बा घर नमे पापा पापा पर तू भी सही कथा कहू छु कोन कहू छी नने कोन कहू छी अरे आमो अजानत हेतबा बा घर को आमे किछ ना बा घर बोली माननि न बुनी कि तमति जण कर बा घर एई अगणा रे बेदी उपरे कोन आउ थरे हेई परिबनी पापा हां तमति जण कर बा घर एई अगणा रे आउ थरे बेदी उपरे होबो हला दीपा तमने चुप नाही साना बा तमे आउ किछ कोनी तमे जाओ ज्योति समाग्र तिथि बाटे ठीक कर दियासिबो साना पा देख मा तो विरक्त कोन कहू छी नाही चल अरे मा तू सब कथाटा बुझाबो चेष्टा कर ना मु किछ किछ चुरु सुमन तू जानिछु मो हाथ तयारी पिठा खाइबागु ना परेश बहुत भल पाए सुनिछि अपा आको मोर तम विषय मु सब कथा सुनि सारिछि सब कथा कहि देइछि अ ठीक अछि तू भीतर को चल ए पिठा खाइबो भीतर को शीघ्र अरे परेश किरे अरे परेश मंगराज बाबू नमस्कार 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 ना भलो भलो आ मु सुनली तू घर को आछ आ एकता भी सुनली तू भाई सागर बहु पिला धर के आछ भलो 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 हेले एही तते कुहा जीव तू गुटे बेईमान तू गुटे अमानिस तू गुटे पशु हे मंगराज बाबू कोन सब कह छौ अरे मु काहे की कहबी तो साई पड़ी सा कहउछंती तो गां लोग सब कहउछंती मु काहे की कहबी जाहु भलो आलो कोलु रे अरे घरे बड़ भंडार बुढ़ी हवा को बचलान ता बाहर कथा चिंता न करी तू निजे भाई चली आसिलु अपा बाहर कथा हमें कौन चिंता करू से तो बाहा बापा राजी होनी आउ से राजी होनी ना तमे बापू पो दिजो ता बाहर कर ही दउन ए मंगरा कबो मो उपरे रागिले कोन हबो ये पंचायत छरा लोग कहउछंती झियो कमानी खाइबे बोली ये बापू पो दिजो छोटा बाहर कर ही देले नाही भूल कथा मंगरा बाबू संपूर्ण भूल कथा मो पा सारा जीवन अविवाहित रहियो बोली निष्पत्ति नै सारिछि ओहो हेले बापा ता निष्पत्ति बदल गेला नि रे लुति लुति से जनक हाथरु सिंदूर पिंधि सारिति ए बंद करो मो पा बिथरे मते किछ कहले मारिबु तू मते मारिबु अरे तू मते मारिबा अगुरु प्रमाण दे कथाटा को पूरा मो आलू कर देबु प्रमाण हां की प्रमाण देबे देख देख की प्रमाण तू प्रमाण देख तो अपार से चूरा स्वामी जनक किए अरे निजुक राधा सजे मंदिर भितर कौ कृष्ण सांग से रासलीला करे अरे ये कथा शुणी शुणी मो कानटा पत्थर हो जाए बापा आज से दीज मोरी आखि आगे धरा पड़ी गले बापा तू तो गाँव में रहनु तू कौटू जानवु एरिया सारा लोक सब कौन कौन अरे गादुआ तुट ठू आरंभ कर हाट बजार जाए सबुठ तो अपा ना से निंदार नागरा किए कहलानी तो अपा गोटे कलंकी नहीं किए कहलानी तो अपा गोटे दुचारुणी किए कहलानी दीपाड़ी गोटे बाबू आलुओ आलुओ करतलु रे
কথা সাংঘাতিক ভাবে আলো করতে আরে হেই আজি পর্যন্ত তো অপার সেই পাপ কাহিনী পেড়ি কু মু মো পেড়ি ভিতরে সাইতে রাখি দিলি খোলি দেবি খোলি দেবি তো অপার সেই পাপ কাহিনী রকম মোর কথা বেশে প্রেমানন্দ পূজা পণ্ডা এবে তো দাণ্ড বারণ্ডারে বসিছি এবে সে এইদিকে আসিব তোরি আগে এইটি তো অপার গুণ সব গাইব তু কান খুলিকি শুনিবু রখ প্রেমান ও প্রেমান মগরাজ বাবু আপন হলে মন্দির মুখিয়া বাকি আমি হলু পূজক আজির এই ঘটনা মতো ক্ষমা করে দিও ক্ষমা ক্ষমার প্রশ্ন উঠুনি এইটা মো গাঁ ইজ্জতর কথা আরে তুমি জন মন্দির পূজক হয়ে যদি এ প্রকার পাপ কাম করিব তাহলে তোমঠু আম গাঁ লোক সব কোণ শিখবে আম মন্দিরটা মন্দির হয়ে না সেটা গোটে পাপ পুরি পাল্টি গলা মাকে মু আপনার কথা দৌছে এমনি ভুল জীবনরে কেবে করবে ক্ষমা নুহ এ ভুল তোমার সেই দিন ক্ষমা করা যাব যৌদিন দীপালী সহিত তোমার সংসার এ দুনিয়া দেখিব মাকে মু কোন মনে করছি কি এলে মু কোন মনে করছি দীপালী রসাই গোটাই যে সে শঙ্খাসুন্দর পিন্দি মানে কি কাহাকু স্বামীর পরিচয় দেব সবুদিনে খালি এমিতি লুচা ছপা প্রেম করিবে ভটকর ভটকর কহুছি মো পা বিরুদ্ধে মো পদ্য শুনি পারিবি আমি বাহার বেঠো আপে বাহার মাকে কাহে কি চলছিব না না আমি কাহে কি চলছিব তোম পরিবার আগে সব সত কথা কইবার আজি মতে সূচক মিলিছে ঠিক আছে সবু কোটি কোটি সত কো হ্যাঁ কই তা না হলে কথাটাকে মু পুরা আলো করে দেবি আরে সে দীপালী মুহূর্ত তো চূর্ণকালী বলি এ গাঁ দাণ্ডরে বুলেইবি আউ তোম বেকরে জোতা মেলা পকাই গদ্ধ পিঠিরে বসে এই গাঁর মু বিদা করিবি সেদিকে নুহ মিডিয়া বালা গুলা কিবি জন মন্দির পূজকর অসকল উপটা এ দুনিয়া আখি আগে খোলি দেবি বাস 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 বহুত গেল মু বহুত পাইগলি সবু সত কথা যেতবে ধরা পড়ি গলানি আউ লুচাই রখি লাভ কন শোন মগরাজ বাবু দীপালী আম পুরীর এই টেলরিং শিখিলা বেড়ে তা সহ মো প্রেম হয়েছিল তাপাই আসি মু গাঁ মন্দির অছি তাহলে হলে গাঁ মন্দির কি না মাকে মু কি মাকে তাকে বহুত থর বাধ্য করি বাহা এই আমার ঘরক নিয়ে যাওয়া হলে সে মো কথা জমা শুণবার না তার সবুলে সে গোটাই কথা মো সান ভাই জাণু তাপাই মু বাহা হলিনি কি ঘর সংসার বি কলিনি তাকে মু তো কহিবি সে সবুদিন সকাল মোহরি পাই মন্দির যায় অনেক দিন তা সহ মো দেহর সম্পর্ক অনেক থর মো পিলার মা হয়ে সে আপর্ষণ করেছি আরে তু পাগল হয়ে গেল না কোণ আরে তু মো উপরক হাত উঠাইলু উঠাইলু জন মন্দির পূজক ব্রাহ্মণ উপরক হাত উঠাই দেলু আরে তু পাগল হয়ে গেল না কোণ হ্যাঁ মু পাগল হয়ে যাইছি পাগল হয়ে যাইছি মু তোমালে মো মুন্ডটা খারাপ করে দেলনি এই তো মুন্ড খারাপ হয়েছে আমার মুন্ড ভাঙি গেল বে তো গরম তো পাখানে রক শোন মু মন্দির কমিটির মুখ্যা হিসাবে কৌছি কান খোলে কি শোন এই প্রমাণ যেতবে তো ভৌণী মুন্ডর সিন্দুর পিঁধাউলা সেতবেলার ফটো এবে বি মু সাইতি রাখিছি যদি ন জানিছু জান যদি বুঝি ন পারুছু তো বপাটু বুঝ আম মন্দিরে যদি গোটে পুয়া গোটে কুয়ারী ঝিও মুন্ডর সিন্দুর বলি দিয়ে তাহলে সবুদিন পাই সেমানে স্বামী স্ত্রী হয়ে যাতে আউ এমানে যদি ভালোর ভালোর স্বামী স্ত্রী ন হবে মন্দির কমিটি তরফরু এমানক বাহাগরটা আমি জোর জবরদস্ত করেইবু দেখ আমি কো প্রকার ভাবে আলুয় করছু মারিবু বনিয়া এবার তুমি কুয়া এ পরিস্থিতি মু কোন করিবি তুমি যাও যাহা করিবা কথা মু করিবি ঠিক আছে মু এবে আসছি আইছো নুয়াকরি সুমনটা ঘরকু আসছি তো তা কথা বুঝি বুঝি মো টিকে ডেরি হয়ে গেল তুই নে নে হ্যাঁ করে কণেশ পরেশ
ଯେଉଁ ପିଠା ଖାଇବା ପାଇଁ ତୁମେ ବ୍ୟସ୍ତ ହଉ, ଯେଉଁ ପିଠା ତିଆରି କରିବା ପାଇଁ ତୁମେ ବାଧ୍ୟ କରୁ, ସେ ପିଠା କେମିତି ଫୋପାଡ଼ି ଦେଲୁ କାହିଁକି? ହଁ ଫୋପାଡ଼ି ଦେଲି, ପିଠା ତ ଛାଡ଼, ତୋ ହାତରୁ ମୁଁ ପାଣି ବି ଛୁଇଁବିନି। କ'ଣ ହେଇଛି ପରେଶ? ଆରେ ତୁ କାହିଁକି ଏମିତି କହୁଛୁ? ତାପରେ ମୋତେ କହ, କାହିଁକି ଆମ ଆଗରେ ସାରା ଜୀବନ ଅବିବାହିତ ରହିବାର ଛଳନା କରୁଥିଲୁ? ତୁ ଛଳନା ବୋଲି ଭାବୁଛୁ କାହିଁକି? ସ୍ୱାମୀ, ସ୍ତ୍ରୀ, ଶାଶୁଘର ଏସବୁ ମୋ ଭାଗ୍ୟରେ ନାହିଁ ରେ ପରେଶ, ଏସବୁ ମୋ ଭାଗ୍ୟରେ ନାହିଁ। ଥାଉ, ତୁ କାହାଲାରେ ସିନ୍ଦୁର ପିନ୍ଧିଛୁ ସେ ପ୍ରମାଣ ମୁଁ ପାଇସାରିଛି। ମୁଁ ବୁଝିଗଲି, ସେ ରାହୁ ମଙ୍ଗରାଜ ମୋ ବିରୁଦ୍ଧରେ ନିଶ୍ଚୟ ତତେ କିଛି କହିଛି। ହଁ କହିଛନ୍ତି, ମତେ ଖାଲି ଏତିକି କହ, ସେ ପ୍ରମାଣ ତୋ ମଥାରେ ସିନ୍ଦୁର ଦେଇଛି କି ନା? ଆରେ କୋଉ ସିନ୍ଦୁର, କାହିଁକି ପିନ୍ଧିଲି, ସେସବୁ ବିଷୟରେ କିଛି ବୁଝିବୁନି। କିଛି ବୁଝିବୁନି? ଆଉ ବୁଝିବୁନି? ମୁଁ କେବଳ ଗୋଟାଏ କଥା ଜାଣିବାକୁ ଚାହେଁ, ହଁ କିମ୍ବା ନା। ବାସ୍, ଏ ଦୁନିଆ ଆଗରେ ଅନ୍ଧପୁଟୁଳି ବାନ୍ଧି ତମେ ଦୁଇ ଜଣ ଲୁଚି ଛପି ସଂସାର କରିବା ଦରକାର ନାହିଁ। ତମ ଦୁଇ ଜଣଙ୍କ ଲୋକ ଦେଖାଣିଆ ବାହାଘର ହବ। ତୁ ଚେଷ୍ଟା କରିବି ମୋ ବାହାଘର କେବେ କରିପାରିବୁନି, ହୁଏତ ମୁଁ ମରିଗଲା ପରେ ମୋ ସବୁକୁ ନେଇ ତୁ ବେଦୀ ଉପରେ ବସେଇ ଦେଇପାରୁ, କିନ୍ତୁ ମୁଁ ବଞ୍ଚିତ କାହିଁକି ନୁହ? ଏ ଏରିଆ ସାରା ତୁ ବଦନାମ ହେଇସାରିଛୁ, ଆଉ ଆମ ଉପରେ ସମସ୍ତେ ନିନ୍ଦା ଅପବାଦ ଟେକା ପଥର ଫିଙ୍ଗନ୍ତୁ, ତୁ କ'ଣ ଏଇଆ ଚାହୁଁଛୁ? କ'ଣ ହେଇଛି, କାହିଁକି ଏତେ ବଡ଼ ପାଟି କରୁଛ? ସୁମନ, ସେଥିରେ ତମର ମୁଣ୍ଡ ଖେଳିବା ଦରକାର ନାହିଁ। କେମିତି ମୁଣ୍ଡ ଖେଳେଇବିନି, ମୁଁ ଏ ଘର ବହୁର ସ୍ୱୀକୃତି ପାଇସାରିଲିଣି, ଏ ଘର ଭଲ ମନ୍ଦ ବିଷୟରେ ମୁଁ ଚିନ୍ତା କରିବିନି, ତା କରିବ କି? ସୁମନ, ସେ ବାବଦରେ ଚିନ୍ତା କଲେ ତମ ମୁଣ୍ଡ ଖରାପ ହେଇଯିବ। ଆରେ ଯୋଉ ଅପାକୁ ମୁଁ ଦେବୀ ଆସନରେ ବସିଥିଲି, ଆଜି ଜାଣିଲି ସେ ମୋ ପାଇଁ ଦେବୀ ନୁହଁ, ମାନେ ରାକ୍ଷସ ସେ, କଞ୍ଚା ଡାହାଣୀ ସେ। ବନ୍ଦ କର ପରେଶ, ବନ୍ଦ କର, ଏମିତି କଥା ତମ ମୁହଁରୁ ମୁଁ କେବେ ବି ଆଶା କରିନଥିଲି। ଆରେ ଯେ ଦେବୀ ସବୁବେଳେ ଦେବୀ, କୌଣସି ପରିସ୍ଥିତିରେ ସେ ରାକ୍ଷସର ରୂପ ନେଇପାରିବନି, କେବେ ବି ତାକୁ କଞ୍ଚା ଡାହାଣୀ କୁହାଯାଇପାରିବନି। ସୁମନ, ତା ବିଷୟରେ କିଛି ନ ଜାଣି ନଶୁଣି ତମେ ତା ପାଇଁ ଓକିଲାତି ଆରମ୍ଭ କରିଦେଲ। ଓକିଲାତି ବୋଲି ତମେ କାହିଁ ଭାବୁଛ ପରେଶ? ଯୋଉଟା ସତ କଥା ମୁଁ ସେଇ କଥା ହିଁ କହୁଛି। କୋଉଟା ସତ? ଆରେ କ'ଣ ଜାଣିଛ ତା ବିଷୟରେ? ଆରେ ଆଜି ପର୍ଯ୍ୟନ୍ତ ମୁଁ ତ ତାକୁ ଚିହ୍ନିନଥିଲି, ଜାଣିନଥିଲି, ତମେ କେମିତି ଚିହ୍ନିଥାନ୍ତ? ସେ ଆମ ଆଗରେ ସାରା ଜୀବନ ଅବିଭେଦ ରୂପରେ ବାହାନ କରି ଆମ ଗାଁ ମନ୍ଦିର ପୂଜକ ସହିତ ପାପ ସମ୍ପର୍କ ରଖିଛି। ଏ ପରେଶ, ସେ ରାହୁ ମଙ୍ଗେଶର କଥା ଶୁଣି ତୁ ମୋ ଝିଅକୁ ଭୁଲ ବୁଝିଲୁ ନା? ଆରେ ଆରେ ଗାଁ ଦାଣ୍ଡରେ ସେ ମୋତେ ଏବେ ଏଇ କଥା କହୁଥିଲା, ପ୍ରେମାର ସହିତ ମୋ ଝିଅର ଫଟୋ ବି ଦେଖେଇଲା, ହେଲେ ମାଡ଼ ମାରି ମୁଁ ତା ମୁହଁଟାକୁ ବନ୍ଦ କରିଦେଲି। ଏମିତି କେତେ ଜଣଙ୍କୁ ମାଡ଼ ମାରି ସେମାନଙ୍କ ମୁହଁ ବନ୍ଦ କରିବ ବାପା? ଏ ଏରିଆ ସାରା ଲୋକେ ତ ଏଇ କଥା କହୁଛନ୍ତି। ସମସ୍ତେ କୁହନ୍ତୁ, ସମସ୍ତେ କହିଦେଲେ ମୋ ଝିଅ ଦେହରେ କଳଙ୍କ ଲାଗିଯିବନି କି ମୋ ଝିଅ ଅସତୀ ହେଇଯିବନି? ପ୍ରେମାରା ସହିତ ମୋ ଝିଅର ବାହାଘର କରିବାକୁ ସେ କିଏ? ବୁଝିଗଲି ବାପା, ଭଲ ଭାବରେ ବୁଝିଗଲି, ତମେ ତ ବେରୋଜଗାରିଆ, ତା ରୋଜଗାର ଚଳିବା ପାଇଁ ତମେ ତାକୁ ବାହା କରାଇ ଦଉନ। ତୁ ଭୁଲ ବୁଝିଛୁ ପରେଶ, ସାନା ବାପା ମୋ ବାହାଘର କରିବା ପାଇଁ ଅନେକ ଚେଷ୍ଟା କରି ହାରି ଯାଇଛନ୍ତି। ତୁ ରହିଯା ମା, ସତ କଥା ସେ ମୋ ମୁହଁରୁ ଶୁଣୁ। ଆରେ ପରେ, ଆରେ ଯୋଉଦିନ ତୋ ବୋଉ ଆକ୍ସିଡେଣ୍ଟରେ ଆରୋପ ହେଇକି ଚାଲିଗଲା, ମୋ ଦେହର ଅବସ୍ଥା ଯାହା ଥିଲା, ମରିବି କି ବଞ୍ଚିବି ସେଇଟା ଉପରବାଲାଙ୍କ ହାତରେ କଥା ଥିଲା। ସେଇଦିନ ଏଇ ଦୀପା ନିଷ୍ପତ୍ତି ନେଲା, ତୋତେ ମଣିଷ କରିବାକୁ ଯାଇ ସାରା ଜୀବନ ଅବିବାହିତ ହେଇ ରହିବ। ଏବେ କିନ୍ତୁ ତା ନିଷ୍ପତ୍ତି ବଦଳି ଯାଉ, ମୁଁ କହୁଛି ସେ ବାହା ହଉ। କେମିତି ବାହା ହେବି? ସାଗର ବେଳରେ ଶାମୁକ ସାଉଁଟିବାର ବୟସ ଆଉ ମୋର ନାହିଁ, ଫୁଲ ବଗିଚାରେ ବୁଲି ବୁଲି ପ୍ରଜାପତି ଧରିବାର ସମୟ ମୋର ଚାଲି ଯାଇ। ଥାଉ, ଆଦର୍ଶ ଶୁଣିବା ଦରକାର ନାହିଁ, ମତେ ଖାଲି ଏତିକି କହ, ତୁ ସେ ପ୍ରେମାଳିଆଙ୍କୁ ବାହା ହେଲା ପରେ ସେସବୁ କ'ଣ ହଉଛି? ତମେ କାହିଁକି ଅପାକୁ ଏମିତି ବ୍ୟବହାର କରୁଛ? ମତେ ତ ଯେମିତି ଲାଗୁଛି ଅପା ତମ ପାଇଁ ବୋଝ ହୋଇଯାଇଛନ୍ତି, ଆ ବୋଝକୁ ଦୂରେଇ ଦେବା ପାଇଁ ତମେ ଅପାକୁ ଅପାକୁ ଏକର ଦୂରେଇ ଦେବାକୁ ବସିଛ ନା? ସୁମନ, ତମେ ଟିକେ ଚୁପ୍ ରୁହ। ଏ ପରେଶ, ପାଟି କରି ହୁଏତ ତୋ ସ୍ତ୍ରୀକୁ ଚୁପ୍ କରିଦେଇପାରୁ, କିନ୍ତୁ ମତେ ନୁହଁ, ମୁଁ କହୁଛି ଯୋଉ ବୟସରେ ମୋ ଝିଅ ବାହା ହେବା କଥା ସେ ତ ହେଲାନି, ଏବେ କାହିଁକି ବାହା ହବ ସେ? କିନ୍ତୁ ବାହା ନହେଲେ ଲୋକ ଲଜ୍ଜାରେ ମୁଁ ଆଉ ଏ ଘରେ ରହିପାରିବିନି। ତୁ ନ ରହ, ହେଲେ ତୋ ଜିତ ପାଇଁ ମୋ ଝିଅକୁ ମୋ ପାଖରୁ ଦୂରେଇ ଦେଇପାରିବିନି, କେବେ ବି ନୁହ। ଠିକ ଅଛି, ତମ ଝିଅକୁ ଧରି ତମେ ଏଇ ଘରେ ରୁହ, ମୁଁ ମୋ ସ୍ତ୍ରୀକୁ ଧରି ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ଏ ଘର ଛାଡ଼ି, ମୁଁ ଏବେ ଏଇ ମୁହୂର୍ତ୍ତରେ ଚାଲିଯିବି। ସୁମନ, ଚାଲ ମୋ ସହିତ, ଆରେ ଚାଲ ଆସ।
କୁଆଡ଼େ ଯିବି ମୁଁ? ଗୋଟେ ଝିଅ ଥରେ ତା ଶାଶୁଘରେ ପାଦ ଦେଲା ପରେ ସେ ଆଉ କୁଆଡ଼େ ଯାଏନି, ଯାଏ କେବଳ ମଶାଣିକି। ଆଉ ତମର ଯଦି ନେବାର ଅଛି ତାହେଲେ ମୋତେ ମଶାଣିକି ନେଇ ଚାଲ, ଆ ଛଡ଼ା ମୁଁ ଆଉ କୁଆଡ଼େ ଯାଇପାରିବିନି, କୁଆଡ଼େ ଯାଇପାରିବିନି ତମ ସହିତ। ସୁମନ ତମେ ବୁଝିଲ କେମିତି? ଆରେ ପରିସ୍ଥିତି ଏମିତି ହେଇଛି ଯେ ଆମେ ଆଉ ଏ ଗାଁରେ ରହିପାରିବାନି। କାହିଁକି ରହିପାରିବାନି? ଏ ଗାଁର ଦାଣ୍ଡ ତ ମୋ ପାଇଁ ବଡ଼ ଦାଣ୍ଡ, ଏ ଗାଁର ପୋଖର ତ ମୋ ପାଇଁ ନରେନ୍ଦ୍ର ପୋଖରୀ, ଏ ଗାଁର ମଶାଣ ତ ମୋ ପାଇଁ ସ୍ୱର୍ଗଦ୍ୱାର। ଠିକ ଅଛି, ଏମାନଙ୍କ ସହିତ ତମେ ଏଇ ଘରେ ରୁହ, ମୁଁ କିନ୍ତୁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ଏ ଘର ଛାଡ଼ି ମୁଁ। ତୁ କୁଆଡ଼େ ଯିବୁ? ସ୍ତ୍ରୀକି ଛାଡ଼ି ସ୍ୱାମୀ କ'ଣ ଆଉ କୁଆଡ଼େ ଯାଇପାରେ? ଆରେ ସ୍ୱାମୀକି ଛାଡ଼ି ସ୍ତ୍ରୀ କ'ଣ ଆଉ କେଉଁଠି ରହିପାରେ? ନାହିଁ ପରେଶ, ଭଲ ହବ, ସବୁଦିନ ଲାଗି ମୁଁ ଏ ଘର ଛାଡ଼ି ଚାଲିଯିବି। ଅପା ଚାଲିଯିବି ପରେ? ନାହିଁ ଅପା, ତମେ ଏମିତି ନିଷ୍ପତ୍ତି ନିଅନି, ତମେ କାହିଁକି ଏ ଘର ଛାଡ଼ି ଚାଲିଯିବ? ମୁଁ ତମକୁ ଏ ଘର କୁଆଡ଼େ ଯିବାକୁ ଦେବିନି। ହଁ ସେ ଯିବ, ସେ ଚାଲିଗଲା ପରେ ଆମକୁ ହୁଏତ ଆଙ୍ଗୁଳି ଦେଖାଇକି ଏ କଥାବାର୍ତ୍ତା କରିବିନି, ସେ ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ିଯିବ। କାହିଁକି ଯିବ? ଏ ମୋ ଝିଅକୁ ଏ ଘରୁ ବାହାର କରିଦେବୁ ତୁ କିଏ? ବାପା ମୁଁ କହୁଛି ମୋ ଝିଅ ସବୁଦିନ ପାଇଁ ମୋରି ଘରେ ମୋ ପାଖରେ ହିଁ ରହିବ। ନାହିଁ ସାନା ବାପା, ମୋତେ ଏ ଘରୁ ଯିବାକୁ ହବ, ଯିବି ସାନା ବାପା, ମୁଁ ବର୍ତ୍ତମାନ ଏ ଘର ଛାଡ଼ି ଚାଲିଯିବି। ତୋତେ ବି କହିଦଉଛି ଦୀପା, ତୁ ଏ ଘର ଛାଡ଼ି ଗାଁ ଦାଣ୍ଡକୁ ଯାଉଛୁ ଶୁଣିବୁ ତୋ ସାନା ବାପା ଏ ଘରର କଢ଼ି ବରକାରେ ରସି ଲଗେଇ ଦେଇ। ମୋ କଥା ବି ଶୁଣି ରଖ ବାପା, ତମେ ଯଦି ଘର ଛାଡ଼ି ଚାଲିଯିବ ମୁଁ ତମ ଆଖି ସାମ୍ନାରେ ଏରୁଣ୍ଡି ବନ୍ଦ ହେଇଯିବି, ତମର ଯଦି ଯିବାର ଅଛି ତାହେଲେ ମୋ ଉପରେ ପାଦ ରଖି ଚାଲିଯିବ, ପାଦ ରଖି ମୋ ଉପରେ। ସୁମନ ତୁ ସେମିତି କହନି, ମୁଁ ପରେଶକୁ କଥା ଦେଇଛି ମାନେ ଏ ଘରୁ ନିଶ୍ଚୟ ଯିବି। ସାନା ବାପା ମୁଁ ତ ମନା କରୁନି, କିଛି ବି କହନି, ଦେଖ ତମମାନଙ୍କୁ ମୋ ନିୟମ। ପରେଶ ଆଉ ତୋ ସହିତ ଏ ଜୀବନରେ ମୋର କେବେ ଦେଖା ହବନି, ତୋ ମୁହଁରୁ ମୁଁ ବି କେବେ ଆଉ ଅପାଟାକୁ ଶୁଣିପାରିବିନି। ଡାକ ପରେଶ, ଖାଲି ଶେଷ ଥର ପାଇଁ ତୁ ମୋତେ ଅପା ବୋଲି ଡାକିବୁ, ଆଉ ମୁଁ ତୋତେ କୋଳରେ ଜାବୁଡ଼ି ଧରିବି। ଡାକରେ ପରେଶ, ଖାଲି ଥରକ ପାଇଁ ତୁ ମୋତେ ଅପା ବୋଲି ଡାକ। ଅପା ହେଇ ପରେଶ, ତୁ ଯେଉଁ ଅପରାଧ କରୁଛୁ ମୋ ମୁହଁରୁ ଅପାଟାକୁ ଶୁଣିବାର ଅଧିକାର ତୁ ହରେଇ ବସିଛୁ। ଖୁସିରେ ଖୁସିରେ ଘରୁ ଯିବାକୁ ଅନୁମତି ଦିଅନ୍ତୁ। ବାପାକୁ କଣ ବୁଝେଇବି, ମୁଁ ତମ ନିଜକୁ ବୁଝେଇ ପାରୁନି, ସବୁ ଦୋଷ ମୋର ଅପା। ହଁ ଅପା, ସତ କହିବାକୁ ଗଲେ ମୁଁ ଗୋଟେ ହତ ଲକ୍ଷ୍ମୀ, କାରଣ ମୁଁ ଏ ଘରେ ପାଦ ଦଉ ଦଉ ତମକୁ ଏ ଘର ଛାଡ଼ିବା ମୁଁ ଗୋଟେ ହତ ଲକ୍ଷ୍ମୀ। ତୋର କିଛି ବି ଦୋଷ ନାହିଁ, କିଛି ଦୋଷ ତୋର ନାହିଁ ସାନା ବାପା। ସାନା ବାପା ଯିବାବେଳେ ପଦୁଟିଏ ମୋତେ କିଛି କହିବନି? ହଁ କହିବିନି କେମିତି, ତୁ କ'ଣ ମୋ ନିଜ ଝିଅ ହେଇଛୁ ଯେ ମୋ କଥା ମାନି ମୋ ପାଖରେ ରହିବ? ତୁ ପରେ ମୋ ଭାଇର ଝିଅ ମୋ ଝିଅ। ନାହିଁ ସାନା ବାପା, ମୋ ବାପା କିଏ ମୁଁ ଜାଣିନି କି ମୋ ମା କିଏ ମୁଁ ଚିହ୍ନିନି, ମୁଁ ଜାଣିଛି ତମେ ହଉଛ ମୋ ବାପା ମା, ମୋ ଭାଇ, ମୋ ଭଗବାନ। ସାନା ବାପା ଏ ଘରୁ ଯିବା ପାଇଁ ମୁଁ କେବଳ ପରେଶକୁ କଥା ଦେଇନି, ତମମାନଙ୍କୁ ନିୟମ ଦେଇ ସାରିଛି, ଯିବି ସାନା ବାପା ଏ ଘରୁ ମୁଁ ନିଶ୍ଚୟ ମୋ ରାଣ। ଲୋକ ଘସା
आसमानकु जारी देलु पर पाई पड़ी देलु निजर सुख को केमिति का नारी तू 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 मु मरी जाऊं थाए लो मा ए झी को सतर माँ को अठर झील छिंची हुए अतर माँ लेखे प्रेम पत्थर ए मला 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 ए बाबू घरे चाकरी करछि बिली रोसेई कर कर मु दर मला आइ गेलनी ये कहूँ मु आ खाइबिनि सी कहूँ मु ता खाइबिनि जे जा खाऊ खाओ रे मु आ रोसेई कर परमि लो मा इलो मा लो ए घर गोटे चाकराणी आसी जे तार कोन कम हब ए घर टा खाली से उठौछि पकौछि पकौछि उठौछि बगो ए बगो ये सोला हरामी काला कुआडे गला झाड़ू किए डेक्ची कड़े सफा किए अभी तो शुभुन बे ए सला हरामी कालो जालो जालो नहीं कि मु रोसैया तू चाकराणी तू कौन मत गोटे सब बड़े कम बराद करुचु बा इलो तोर जदि एत माछ खाइबा को इच्छा तू निजे जाल धरी बाबू पूरी चली जाऊनु मत कहीं गोटे सब बड़े बराद करुचु बा मु कहीं तेत माछ धरिक आनी देबी तुम किए कि बे सोला हारमी काल तते कहीं जाल धरी माछ धरे पठेबी मा डाकुचंती बजार को जिबु ओजा तो जा सुची आसु इलो हे एत प्रकार आइटम होई छी तो जा खाई परिबनी जे आउर ताको माछ रांदी कि देबी तते मु पारिबिनी तू माँ का पाखु जा चा चा करी इला हे तो जर तो देखा नहीं मु काई के इतनो उठे चाह कर रखी बा ए सळा को केमिति बुझेबी गोटाय कहले आउटा बुझुची यारी पाई म मुंडो खराब बापो तो जा संगे तो बापो आसुची काई तो बहु को कहिलुनी आसी थामता मो बहु का आसी होबे तोरी बहु आसुती बरे सळा थोला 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 खाली ता बहु रे तो माउसी भी आसुथिबे रे सोला इलिसी तो बापा इलिसी खाइबो खाऊ मु कोन मना करछि तू रांधि किते मु रांधि पारि बिनलो मा चुप बे सोला मा डाकु चोती बाजार को जिबु इलो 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 एडा बडा पट्टा के करछु बा मोर कालो ना कोन मो कान फटी छु जे अरे मा डाकु चोती जाउनु सोउनु कोठी सोइबा इलो हे तोर इज्जत मत मिलि किछि नै ना कोन मते कहला कोन नाठी सोउनु ना भलो भलो बे तमे दिटा घर लागु भलो आलो करछौ आ मनुष जते बेला घर भितर को आथिला ये दिटा घर टाकु पकेले उठेले उठेले पकेले कोन है दिगरा बग राग अयो कुणियाबु तमे त तम झिया घर को एइला आसिलो तमे को मोर से खाइलणी जे राग बिली कहउछ मते रोग जानिले ए घरे मोर चाकरी रहिब त हां ए नुआ चादर नुआ नुआ से भारिया दर तळे तळे गला तळ गडीसा केही जानिबेनि साही पडीसा भलो गोटे लगे जंदी लोमा मते घर के देखि सोइ परुना दिया जाउ भलो आलो करजुए ए ए बतक मते दिके बुझै देलु ए सळा कालो माइता हिंदीरा रागु ए घरे काहे कि रखि जंदी कहि ए सळा रो किछि काम नाही बा आमो बुढाउ मांस तकरी खायो भलो पांती त ये सोलाटा भलो रांधुची गंधौची ले हे मु जति तते गंधौची मोर से काई तते बासुची बा मु गन देखिनी खाइला बेले कि हात चाटी कि खाउछु हां गोडो चाटी कि खाउथु भाई माडो तमे मते माडो मारिबो कुणियाबु एटी कुणियाबु मु तुमगु सपा सपा कहि दउची तमे जति मते माडो मारिबो मु तुम कलिजार दांत लगे देबी हां जा सळा ये सळा कालो थांगे पाडी होबनी
ତାକୁ ଆଲ କହିଲାକୁ କାଲ ଶୁଭୁଛି ଆଉ ନା ୟା ପାଇଁ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ ଆଉ। ବଗୁଲି ନାନୀ ବଗୁଲି ନାନୀ କ'ଣ ବଗୁଲି ନାନୀ କ'ଣ ବଗୁଲି ନାନୀ କ'ଣ ଆଇ ଲଭ୍ ୟୁ ଆଇ ଲଭ୍ ୟୁ ଆଇ ଲଭ୍ ୟୁ ଆଇ ଲଭ୍ ୟୁ ଆଇ ଲଭ୍ ୟୁ। ହଁ ଏ ଖସର ଖସର ଢେରେ ଖସର ଆହୁରି ଖସର ପାଣି ତମେ ଯୋଉ ପାଇଁ ନସର ପସର ଆମେ ସେଇ କଥା ଜାଣି। ଦେଖିଲୁ ମତେ କହ କେମିତିକା ରୋଗୀକୁ କେମିତିକା ଔଷଧ ଦେଇଥିଲି ଠକିନା ପଳେଇଗଲା। ନା ନା ଆକ୍ଚୁଆଲି କଥା ହେଲା ମତ କହ କ'ଣ ତୁ ଅବଶ୍ୟ କଥାଟା ଖରାପ ଭାବୁଥିବୁ ମାନେ ମୋର ତତେ ଆଇ ଲଭ୍ ୟୁ କହିବା କଥା ମତେ ମୁଁ ପା ତତେ ଭଲ ପାଉଛି ମତେ ଭଲ ପାଉଛ ମତେ ଭଲ ପାଇଲେ କିଛି ଲାଭ ମିଳିବନି ଆଉ କାହିଁକି ନା ତମେ ଜଣେ ପୁରୁଷ ଆଉ ପୁରୁଷ ହା ତେରିକା ବେ ହେ ବେ ଦିଟା ତ ଭଲ ଆଲୁଅ କରୁଛନ୍ତି ବା ହଁ ବେ ଇଏ କ'ଣ ପୁରୁଷ କଥା କହିଲାକୁ ନାକ ଟେକିଲାନି ତାର କ'ଣ ଦରକାର ନାରୀ ଆଉ ୟାର କ'ଣ ଦରକାର ପୁରୁଷ ମଲା ମଣିଷ ହାଏ ହାଏ ହେପା ମୋ ଝୁଆ ହେଲାନି ଡାଡି ତମେ ଆସିଛ ହେଲା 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 ଆଲୋ ମା କେମିତି ଆସିବିନି କହିଲୁ ଏଇଟା ତ ଦେହର ଦେହ ବେପାର ଯେ ଆମେରିକାରୁ ଫେରୁଛନ୍ତି। ହଁ ଡାଡି ଦେବ ଅଲରେଡି ଏୟାରପୋର୍ଟରେ ପହଞ୍ଚିସାରିଲେଣି ଆଉ ସେ ଏବେ ଆସି ଘରେ ପହଞ୍ଚିବେ। ବୁଝିଲୁ ମା ତୋ ସାନ ଭଉଣୀ ସାଙ୍ଗରେ ତୋ ଦେହର ବାହାଘର କରି ଏ ଘରଟାକୁ ପୁରା ଆମେ ଆଲୁଅ କରିଦବା ତମେ ଦି ଭଉଣୀ ହବ ଦି ଯା। ମୁଁ ବି ସେଇଆ ଚାହେଁ ଡାଡି ଦେବ ଜଣେ ଭଲ ମେଡିକାଲ ଷ୍ଟୁଡେଣ୍ଟ ଆଉ ଅଧିକ ରିସର୍ଚ୍ଚ ପାଇଁ ସେ ଆମେରିକା ଯାଇଥିଲେ ମୁଁ ଭାବିଛି ଦେବ ଠାରୁ ଭଲ ମରା ଆଉ ଆମ ବିଚିତ୍ରାକୁ ମିଳିବ। ତମ ବାପ ଝିଅ ଦି ଜଣଙ୍କର ଚମତ୍କାର ଚିନ୍ତାଧାରା। ଏ ଗୋଟେ ଝିଅ ତ ଏ ଘର ବୋଉ ହେଇସାରିଛି ଆଉ ଗୋଟେ ଝିଅ ଏ ଘରର ବୋଉ ହବା କ'ଣ ନିହାତି ଦରକାର। ନୋ ପ୍ରୋବ୍ଲେମ ଆମେ ଦି ଭଉଣୀ ଦି ଯା ହେଇ ରହିବୁ। ଓ ବୈଶାଖୀ ତମେ ଭୁଲି ଯାଉଛ ଆରେ କଥାର ଅଛି ଦି ଭଉଣୀ ଦି ଯା ହେଲେ ସୌତୁଣୀ ଠାରୁ ବି ବଳେଇ ଯାଆନ୍ତି। ନା ବାପା ନା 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 ସେମିତି ଅସୁବିଧା କିଛି ହବନି ମୋ ଝିଅ ଦିଟା ପୁରା ସୁନା ମୁଣ୍ଡା ଦେଖିବ ଇଏ ଘରଟାକୁ ପୁରା ଆଲୁଅ କରିକି ରଖିବେ। ଆଲୁଅ ତମ ଝିଅ କଣ ବର ମିଳୁନି ଯେ ସେ ମୋ ସାନ ଭାଇ ଦେବକୁ ବାହା କାହିଁ ବା ଆଲୁଅ ସୁବିଧା କଣ ଏଇଠି ବାପା ତମ ସାନ ଭାଇ ଆମେରିକା ଫେରନ୍ତା ହେଲେ ମୋ ଝିଅର ବି ଷ୍ଟାଣ୍ଡାର୍ଡ କିଛି କମ ନୁହଁ ମାନେ ମୋ ଝିଅ ଝିଅ ନମ୍ବର ୱାନ୍। ତୋ ଟିକେ ସାଧାରଣ ଜ୍ଞାନ ଅଛି ନା ନାଇଁ ନା ଡାଡି ଛିଆଇଛନ୍ତି ଇଏ ପୁଣି ମୋ ସାନ ଭାଇ ଦେବ କୁହା ହବ ବାପା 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 ତମେ ରାଗୁଛ କାହିଁକି ରାଗୁଛ କାହିଁକି ମୋ ଝିଅ ଭାରି ଭଲ ଝିଅ। କେତେ ଭଲ ଝିଅ ମୁଁ ବୁଝେଇବା ଦରକାର ନାହିଁ ମୁଁ ଠିକ ବୁଝି ସାରିଛି ହେଲା। ଏ କ'ଣ ହେଇଛି କିରେ ସୋନିଆ କାହିଁକି ଏମିତି ବାଡ଼ି ତୁଣ୍ଡ ଚାଲିଛି ସମୁଦି ଡାଡି ହେଲା ଜେଜେ ଏ ବାପ ଝିଅ ତିନି ଜଣ ଗୋଟାଇଛି ବିଚିତ୍ରା ବା ହବ ମୋ ସାନ ଭାଇ ଦେବକୁ ଜେଜେ ରାଜି ହେଲେ ବି ମୁଁ ଏ ବାହାଘରକୁ କେବେ ବି କରେଇ ଦେବିନି। ତୁ କାହିଁକି ଏତେ ବ୍ୟସ୍ତ ହଉଛୁ ଦେବୁଲା ତା ଫେରିଲାଣି ନା ନାଇଁ ଜେଜେ ସେ ଏବେ ଫୋନ କରିଥିଲେ ଆଉ ଏ ସାଙ୍ଗେ ସାଙ୍ଗେ ଆସି ଘରେ ପହଞ୍ଚିବେ। ବର୍ଷ ବର୍ଷ ଦି ବର୍ଷ ପରେ ଆଜି ମୋ ଦେବୁନା ସାଙ୍ଗରେ ମୋର ଦେଖା ଖାଲି ଆମ ସମସ୍ତଙ୍କର ବି ଦେଖା ଦେଖା ହେଲା ପରେ ଜେଜେ।
बढ़िया हम राम सीता जोड़ी आहरी सुंदरिया हम रे रे राहुल झील जोड़ी करे तो मो झो बा या पर की बेला रे को जन्म पूरा सुख बना ने जन्म आई जंदी आ जणे रंभा को जणे उर्वशी अबे नहीं बे गोटे पिछुआ टिके आ गोटे बाई जंप अबे आको छुईबा दरकार नहीं सो तो पाखरे ठिया हे सकली गोल्लू होई जे कुंडे हबो समुद्र डाडी एई तो सदा बे कोन समुद्र डाडी समुद्र डाडी नाई नाई सेमती किसी कथा ना आपण हेले मो समुद्री को डाडी तेणु समुद्री डाडी डाक कथा मुझे आलो कर दी समुद्री डाडी देवर आसवा समय हो गलानी आप बाहर कथा फाइनाल कर दौ ना तुम कथ शुणी मत बड़ा आश्चर्य लगुच अरे जी बाहा हम तार तो देखा मुँह कौन टे फाइनाल कर जेजे कौन फाइनाल कर फाइनल कर आकाश पानी ये जल पथर आउ गोटे दुनिया को चली गला जेजे मुझे विचित्र बाहब मो सन भाई देव को अरे विचित्र भली सुंदरी झील ए दुनिया रा कई नाम हाँ सनी, सनी दे आई मीन सनी डाके सनी किए डाके सनिया अबे मु तते का डाके सनिया अबे मो छोरा आउ के डाके सनिया नाई नाई समुद्र डाडी मु भी बेल बेले अति खुशी रे डाकी दी ए कथा कोनी कि समुद्र डाडी ए देखु नांती आपण कर सब नाती नातुनी को ससुर घर अमेरिका ए जेमति मो बड़ झियो बाई दी आपण को बड़ नाती को मो सान झियो बाहाब आपण को सान नाती को आउ आपण को नातुनी सुमन आम गा से निजा बो को बाहाला गरीब घर किसी असुविधा नहीं मन पसंद बर को बाहर तो सर मुझे सब हनीमून पठे दिए Thank you.
ଆସିବ ମୋ ଓଡ଼ିଆଣି ନାତୁଣୀ ବୋହୁ, ଆମ ଘରେ ବରସିବ ଖୁସିର ମହୁ। ଆସିବ ମୋ ଓଡ଼ିଆଣି ନାତୁଣୀ ବୋହୁ, ଆମ ଘରେ ବରସିବ ଖୁସିର ମହୁ। ଆମ ଛୋଟ ଅଗଣାରେ କୁନି ପାଦ ପଡ଼ିଗଲେ ସୁନା ହେଇଯିବ ମାଟି। ଚଉରା ମୂଳେ ଦୀପ ଜାଳିବ ଠାକୁର ଘରେ ଗୀତା ପଢ଼ିବ ଘରଣୀ ନମ୍ବର ୱାନ। ଜେଜେ, 17 କଣ ବିଚିତ୍ରାକୁ ମ୍ୟାରେଜ କରିବି? ହ୍ୱାଟ ମ୍ୟାରେଜ? ବେ ତା ବଡ଼ ଭଉଣୀକି ବଡ଼ ନାତୁଣୀ ବୋହୁ କରି ଯାହା ତ ନାମ ନେଉଛି, ପୁଣି ତା ସାନ ଭଉଣୀ ହବ ମୋ ସାନ ନାତୁଣୀ ବୋହୁ। ଆମେରିକା ଟେଲିଫୋନ କରି ସମସ୍ତେ ମୁଣ୍ଡଟା ଖରାପ କରୁଥିଲେ, ଓଡ଼ିଶାରେ ପହଞ୍ଚୁ ସେ ଗୋଟାଏ କଥା। ହେଲେ ମୁଁ କହି ରଖୁଛି ଜେଜେ, ମ୍ୟାରେଜ କରିବା ପରେ ଆଦୌ ନାହିଁ। ନାଇଁ ରେ, ଏ ପାଗଳ ତୁ ସେମିତି କହନା। ଆରେ ତୋ ଭାଉଚର ଭଉଣୀକି ବାହା ହବାକୁ ମୁଁ ତତେ କେବେ ବି କହିନି କି କହିବିନି, ହେଲେ ଗୋଟେ ସୁନ୍ଦରୀ ଲକ୍ଷ୍ମୀ ପ୍ରତିଭା ସାଙ୍ଗରେ ମୁଁ ତ ବାହାଘର କରିଦେବି। ନାଇଁ ଜେଜେ, ବାହାଘର ଗୋଟେ ବାଜେ ପ୍ରଶ୍ନ, ଗୋଟେ ମଣିଷ ଜୀବନରେ ବାହାଘରଟା ନିହାତି ନେସେସରୀ ନୁହେଁ। ଏ ଏଇ ଗଲାନି, ତୁ ମୋତେ ନୀତିବାଣୀ ଶୁଣିବା ଦରକାର ନାହିଁ, ମୁଁ ତତେ ଯାହା କହିଲି ତୁ ସେଇଆ କରିବୁ, ଖୁବ୍ ଶୀଘ୍ର ତୋ ବାହାଘର ବ୍ୟବସ୍ଥା କରିବି। ଜେଜେ ଜେଜେ, ବାହାଘରଟା ମୋ ପାଇଁ ଗୋଟେ ବୋଝ ହେଇଯିବ। ତୋ ପାଇଁ କାହିଁକି ବୋଝ ହବ, କ'ଣ ପାଇଁ ବୋଝ ହବ ସେ କଥା ମୁଁ ଜାଣିନି, କିନ୍ତୁ ମୋ ବୋଝ ତୋତେ ଓହ୍ଲେଇବାର ଅଛି। ମାନେ ଆରେ ତୁ କ'ଣ ଚାହୁଁଛୁ, ରାୟ ଚୌଧୁରୀ ପରିବର୍ତ୍ତେ ଏତିକି ନିର୍ବଂଶ ହେଇଯାଉ, ଏ ବଂଶର ଭବିଷ୍ୟତ ଉତ୍ତରାଧିକାରୀ କେବେ ହେଲେ ଚଳିବ ନୁହଁ। ଜେଜେ ମୁଁ ବାହାନ କଲ, ଭାଇ ତ ବାହାଇଛନ୍ତି। ଏଇ ପାଗଳା ଭାଇ କଥା ତୁ ଭୁଲି ଯା, ମୁଁ ବି ଭୁଲି ସାରିଛି। କେ ଗୋଟେ ଘୋଡ଼ା ମଦୁଆଠୁ କ'ଣ କେବେ ହେଲେ କିଛି ଆଶା କରାଯାଇପାରେ? ଆରେ ମଦ ପିଇଦେଲି ଯେ ଦିନ ରାତି ଜାଣିପାରେନି, ମଣିଷ ଚିହ୍ନିପାରେନି, ତାକୁ ନେଇ କିଛି ଭାବିବାଟା ନିହାତି ବୋକାମି ହବ। ଏଇ ମୁଁ କେବଳ ତୋରି ଉପରେ ଭରସା କରିଛି। ଜେଜେ ଜେଜେ, ମୁଁ କ'ଣ କହୁଛି ମୋ କଥାରେ ବୁଝିବା ପାଇଁ ଚେଷ୍ଟା କରୁଛି, କିଛି ବୁଝାନା ମୋତେ, କିଛି ବୁଝାନା। ଆରେ କେତେ ବଡ଼ ଭାଗ୍ୟ ହବ ମୋର, ମୋ ରାତୁଣୀ ବୋହୂକୁ ମୋ ପାଖରେ ଧରି ମୁଁ ଗେଲ କରିବି। ଓ ଜେଜେ, ମୁଁ ଆପଣ କେମିତି ବୁଝେଇବି ଚାଲିପାରୁନି। ଏ କିଛି ବୁଝାନା, କିଛି ବୁଝାନା ମୋତେ। ଏ ତୁ ଏମିତି ମନା କରୁ କରୁ ହସ, କେତେବେଳେ ମୋ ଦେହରୁ ଜୀବନ ଛାଡ଼ିଯିବ ରେ। ମୁଁ ଆପଣ କେବେ ବି ମନା କରିବିନି, ଆପଣ ଆପଣ ମୋ ବାହାଘରର ବ୍ୟବସ୍ଥା କରନ୍ତୁ। ବହୁତ ସାନ ରାତ୍ର ବାହାଘର ହବ, ସାନ ରାତ୍ର ବାହାଘର, ବହୁତ ଖୁସି, ବହୁତ ଖୁସି। ହ୍ୟାଲୋ, ହଁ ହଁ, ମୁଁ ଉମାଶଙ୍କର ରାୟ ଚୌଧୁରୀ କହୁଛି। ହଁ ସୁମନ ମନାତୁଣୀ, ଆରେ ପରେଶ ମନାତୁଣୀ ଜ୍ୱାଇଁ, ହଁ ହଁ, ସେମାନେ ତ ହନିମୁନରେ ଯାଉଥିଲେ। ହ୍ୱାଟ ଆକ୍ସିଡେଣ୍ଟ? ଓହ ନୋ, ପ୍ରତ୍ୟେକ ମଣିଷ ଜୀବନରେ କିଛି ଦୁଃଖ ଯନ୍ତ୍ରଣା ଘାତ ପ୍ରତିଘାତ ଆସେ, ସେସବୁ ସାମ୍ନା କରାଉଛି ମଣିଷର ମଣିଷ ପଡ଼ିଆ। ମୋତେ କିଛି ବୁଝିବାକୁ ଦରକାର ନାହିଁ, କିଛି ବୁଝେଇବାକୁ ଦରକାର ନାହିଁ, ମୁଁ ମରିବାକୁ ନିଷ୍ପତ୍ତି ନେଇଛି ମାନେ ନିଶ୍ଚୟ ମରିବି। ମୁଁ କି ତମକୁ ଆତ୍ମହତ୍ୟା କରିବା ପାଇଁ ଦେବିନି। ତମେ କଣ ଭାବୁଛ, ଗୋଟିଏ ଟ୍ରେନ ଚାଲିଗଲା ବୋଲି ଆଉ ଟ୍ରେନ ଆସିବନି ନା? ମୋତେ ଦୁଇ ହାତ ରସି ମିଳିବନି ନା? ନଈକି ପୋଖରୀକି ଡେଇଁ ମୁଁ ଆତ୍ମହତ୍ୟା କରିପାରିବି? ହଁ ଚୁପ୍ କରୁଛି,
अरे मरीबा जाते जीवन तुम भावुच कमी जीवन प्रति मोर टिके भी लोभ ना मरीबा को जाऊंची मु सतरे मरी जीवा को जाऊंची मारुची तमे निश्चय कुछ प्रॉब्लम पड़ी जाइछो तोत पे आत्महत्या करे पे निष्पत्ति नहीं सारी छ ए दुनिया में किसी प्रॉब्लम नहीं जा को सॉल्व करे बोली सुनो तम मो संग तम घरु चला तमरो सब किसी प्रॉब्लम को मो सॉल्व कर देबी को घर को जिबे का पा को जिबे घर को फेरी भी नहीं बोली तो आत्महत्या बोली गुड़े रास्ता को बाछी नहीं छे आत्महत्या को दल तुम प्रॉब्लम सॉल्व पेजबो सॉल्व न हो मु कि तुम्हारी बाकु निष्पत्ति नहीं छे माने निश्चय मरी भी निश्चय मरी और स्टॉपिंग मरिया छड़ा साथे जमते आ कोनो सी लैंग्वेज तुम मुंह भीतर नहीं कौन भाई मते बचाइले काहे कि मते बचाइले को स्वार्थ भाई मते बचाइले मु मरी बाकु जाऊ छी मरी जीवा को जाऊ छी सुनो सत कहे गलो तुम मरी सारी छ ट्रेनलाइन रे तुम ऑलरेडी सुइसाइड कर सारी छ तुम जीवन पर तुम कोनो अधिकार नहीं मु तो नुआ जीवन दे छी त मु जहा कहबी तुम से करे पड़ी हां त तुम घर जाऊ चाहो न हाल मो स्त्री रे परिचय नहीं तुम आम घर चलो कौन कहली बाबू सुनि पालंडी ना सुनि सारी अपरे विश्वास होउनी मो स्त्री रे परिचय नहीं तुम आम घर चलो बंद करन तो बाबू बंद करन तो ए जन्म रे का स्त्री हैप्पी नहीं बोली तो मरीबा को जाऊ छे ए जन्म रे का सहित संसार करि पारि बिनी बोली त आत्महत्या बड़ी गुडे रास्ता को मु बाची नहीं ओ सहित तो संसार करबा दरकार नहीं आबे करिया मिछ संसार तमे मो मिछ स्त्री मु हैप्पी तुम मिछ स्वामी ए दुनिया ख्या करे तमे को मो स्त्री रे अभिनय करबो पारि बिनी बाबू मु केबे भी पारि बिनी काहे के करि पारिबो नहीं तमे ठीक दया करले मो जेजे पकरे मु सुना नाती दे परम मो जेते भी आ कुछ दिन सुख रे समय बिताई परम प्लीज दया करो मते प्लीज प्लीज दया करो प्लीज तमे जदी तमे जेजे के सुना नाती होबा को चाहो छो ताले तमे जेजे के कथा रे तमे बा हो न काहे के केमिदी बा हेबी सारा जीवन मो अनमैरिड रेबल डिसीजन नै सारि छी अमेरिका रे वाइफ हस्बैंड के रिलेशन देखि देखि मे एक प्रकार अनकंफर्टेबल फील कर छी जो पे तो पे सारा जीवन अविवाहित रेबल निष्पत्ति नै सारि छी ता थोड़ा अमेरिका रिसर्च कला बने नारी टोटल बॉडी को ऑपरेशन कर देखि सारि छी पुरुष को अट्रैक्शन कला बली कोनो शक्ति नारी पाखरे नाही तन मोर सब किछि केवल तमरी पर डिपेंड करू छी नै बाबू केबे भी तुम स्त्री हेई परिबिनी केबे भी तुम स्त्री हेई परिबिनी ताछरा तुम मते तुम स्त्री बोली कहिले भी एकटा को के विश्वास करिबिनी समस्ते कहिबे मु तुम बड़ भौणी नचे तुम बड़ भाउज परिबिनी बाबू केबे भी मु तुम स्त्री हेई परिबिनी केबे भी नु समस्त को विश्वास करबा दायित्व डाउची बोर चलो चलो मो संगरे अरे मो बिछ स्त्री रे अभिनय करबो चलो नाही बाबू तुम मिछ स्त्री भूमिका रे अभिनय करि परिबिनी ताछरा टंका देले तुम स्त्री भूमिका रे अभिनय करबाकु अभिनेत्री कर अभाव रहिबनी से कथा मु जानि सारि छी हेले जानि छुनी को जोर लाइफ के मु स्पॉइल करिया चाहुनी ताछरा कोटाए गुली रे मु दीटा शिकार करिया चाहुं छी तमे मो संग रे गले मो जते ताको सुना लाखी लातुनी बूटे पाइबे आ तमे घर छड़ तेले से परे तमु गोटे घर मिलि जिवो बाबू काहे के दीपाली के जीवन मरण दोछकी रास्ता रे छिडा करै दउ छुंती तमना दीपाली के मोडा देव दीपावली चल चल अन्न को आलोक दे थी तुम नाटा हूँ दीपावली मन बुझे मो कार बस मो पर से तुम कभी तुम कथा भी कह बस बस पारे बाबू मो मन को बुझे बुझे बची रही मो के भी ठीक हमें मर बाबू निश्चय मरवि निश्चय मरवि तुमको जमा बुझे पार्टी जोर जबरदस्त मो सा चल चल कौच बदली जीव तो निज परिचय आदरी नबुतु मिछ अभिनय बदली जीव तो निज परिचय हेला पर परहे काला आपणार बाजी रखी देलु आज निज जीवन को के
केमितिका नारी तु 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 बर्तमान तो सान जा ମୁଁ ତାକୁ ମୋ ସାନ ଯା ବୋଲି ମାନି ନେଇପାରିବିନି ଆଉ କୌଣସି ପରିସ୍ଥିତିରେ ସେ ଦୀପାଳୀ ଏ ଘରର ବୋଉ ହେଇପାରିବନି ଆସୁଛି ମୁଁ ତା ଚୁଟିଟାକୁ ଧରି ଘୋଷାରି ଘୋଷାରି ନେଇ ରାସ୍ତା ଉପରେ ଛାଡ଼ି ଦେଇ ଆସେ ଏତେ ଶାସ୍ତର ମୋ ଦିଅରକୁ ଫସାଇ ଏ ରାଜ ଚୌଧୁରୀ ପରିବାରର ସାନ ବୋଉ ହବ ମାଲୋ ମା କହିଲାକୁ ମୋ ଛାତି ଘରଟା କ'ଣ କମ୍ପୁଛି ଆରେ ଆରେ ବାପ ଝିଅ ଦୁଇଟା ଗହଳି ଜମେଇ ଦେଇଛ ସମୁଦି ଦାଦି ଥାଉ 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 ଅତି ଭକ୍ତି ଚୋରର ଲକ୍ଷଣ ଦିନକୁ ଦଶ ଥର ଜୁହାର ହବ ସମୁଦି ଡାଡି ଦିନକୁ ଦଶ ଥର କ'ଣ ପରିସ୍ଥିତି ଏମିତି ହେଇଛି ପଚାଶ ଥର ଜୁହାର ହେଲେ ବି କିଛି ଅସୁବିଧା ନାହିଁ କାହିଁକି ଶୁଣିବେ ଶୁଣିବେ କ'ଣ ହେଇଛି ଆପଣଙ୍କ ସାନ ନାତି ଦେବ ମୋ ସାନ ଝିଅ କଥା ବୋଲି ସେ ଆଉ ଜଣକୁ ବାହା ହେଇ ପଡ଼ିଛି ସମୁଦି ଡାଡି ସତ କଥା କହିବାକୁ ଗଲେ ଦେବ ଗୋଟେ ପାପ କୁଣ୍ଡରେ ପଶିଯାଇଛି ସେ କାହାକୁ ବାହା ହେଇଛି ଜାଣିଛନ୍ତି ଆମ ଗାଁର ଅଧା ବୁଢ଼ୀ ଦୀପାଳୀ ଯୋଉ ଦୀପାଳୀ ଆମ ସୁମନର ନଣନ୍ଦ ମାଇ ଗଡ୍ ଦେବୁନା ତା ଶିଶିରେ ଏଇଆ କଲା ଏଇଆ କଲା ଦେବୁନା ଜେଜେ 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 ଆପଣ ମୋଟ ବ୍ୟସ୍ତ ହୁଅନ୍ତୁନି ମୁଁ କହୁଛି ମୋ ସାନ ଭାଇ ଦେବ କିଛି ବି ଭୁଲ କରିନି କ'ଣ ଠିକ କରିଛି ତମ ସାନ ଭାଇ ଜାଣିଛ ସେ ଦୀପାଳୀର ବୟସ କେତେ ଆଉ ବୁଝିଛ କେତେ ବର୍ଷ ବଡ଼ ହବ ତମ ସାନ ଭାଇ ବୟସ ଅଧିକ ହେଲା କ'ଣ ବାସିଗଲା ଆରେ ସେ ତାକୁ ପସନ୍ଦ କଲା ତାକୁ ବାହାଲା ତମ ବାପ ଝିଅ ଦୁଇଟା ଯାକ କ'ଣ ଭାସି ଯାଉଛି ମୁଁ କିଛି ବୁଝିପାରୁନି ନା ନା ବାପା ମୋ କଥାଟା ବୁଝିବା ଆମ ଘର କଥା ମୁଣ୍ଡ ନପରେଇ ଚୁପଚାପ ତମ ବାଟେ ଯାଅ ହେଲେ ସେ ହତ ଲକ୍ଷ୍ମୀର ପାଦ ଯେମିତି ଚଟାଣ ଉପରେ ନ ପଡେ କାହିଁ ରଖେ ତମେ ଏ ଘରୁ ତଡ଼ି ଦେବା ପାଇଁ ତମେ କିଏ ମୁଁ ଏ ଘରର ବଡ଼ ବୋଉ ସିଏ ବି ଏ ଘରର ସାନ ବୋହୁ ତମ ଦୁଇଟାଙ୍କ ଭିତରେ କାହିଁକି ପାଟିତୁଣ୍ଡ ଆରମ୍ଭ ହୁଏ ଜେ ଜେ ମୋ ସାନ ଭାଇ ଦେବକୁ ମୁଁ କେତେ ଭଲ ପାଏ ସେମାନଙ୍କ ଜାଣିନାହାନ୍ତି ମୋ ସାନ ଭାଇ ବିରୁଦ୍ଧରେ କିଏ ପଦେ କହିଲେ ମୋ ମୁଣ୍ଡରେ ନିଆଁ ଲାଗିଯାଏ ମୋ ସାନ ଭାଇକୁ ମୁଁ କେତେ ଭଲ ପାଏ ଏ ବାପ ଝିଅ ଦୁଇ ଜାଗା କ'ଣ ଜାଣିନାହାନ୍ତି ବାପା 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 ଆମେ କ'ଣ ତାକୁ ଭଲ ପାଉନୁ ନା ତାଙ୍କ ମଙ୍ଗଳ ଚିନ୍ତା ଆମେ କରୁନୁ କି ମଙ୍ଗଳ ଚିନ୍ତା କରୁଛ କି ମଙ୍ଗଳ ଚିନ୍ତା କରୁଛ ନାଇଁ ଯଦି ମୋ ସାନ ଭାଇର ମଙ୍ଗଳ କଥା ଚିନ୍ତା କରୁଥାନ୍ତ ତାହେଲେ ତମ ସେ ଚରିତ୍ର ନା ଝିଅଟା ମୋ ସାନ ଭାଇ ବେକରେ ଛନ୍ଦିବା ପାଇଁ କେବେ ବି ଚେଷ୍ଟା କରୁନଥାନ୍ତୁ ଖାଲି ତମ ଝିଅ ଉପରକୁ ହାତ ଉଠେଇଛି ଦରକାର ପଡ଼ିଲେ ତମ ଉପରୁ ଜୋତାଟା ବି ଉଠିଯାଏ ଜୋତାରେ ମାରିକି ଆଲୁଅ କରିବେ କହିଲେଣି ବାପା ତମେ ସିନା ମୋ କଥା ଉପରେ ରାଗୁଛ ହେଲେ ତମେ କେବେ କୋଉଠି ଶୁଣିଛ ନିଜ ବୟସଠୁ ଅଧିକା ବୟସ ଝିଅକୁ କେହି କଣ କେବେ ବାହା ହୁଏ ଏଇଟାକୁ ନୂଆ କଥା ନୁହେଁ ଆଜିକାଲି ତ ପୁଅ ଝିଅ ଏମିତି ବିବାହ କରୁଛନ୍ତି ଆଉ ଯୋଉମାନେ ବିବାହ କରୁଛନ୍ତି ସେମାନେ ପୁରୁଷ ନୁହନ୍ତି କାପୁରୁଷ ଆଉ ମଣିଷ ନୁହନ୍ତି ସେମାନେ ଅମଣିଷ ଭୁଲ କହିଲେ ବୈଶାଖୀ ସେମାନେ ଜଣେ ଜଣେ ଯୁବ ପୁରୁଷ
महापुरुष सेमाने चुप करो तमे काई चुप करियो जातीय जनक महात्मा गांधी विवाह करथले तांकोटु बयस्का कस्तूरबा गांधी को महात्मा गांधी कोन का पुरुष थिले तम सबु बोलन का आखिर नीत हजई दौथवा मास्टर ब्लास्टर सचिन तेंदुलकर विवाह करथले तांकोटु बयस्का डॉक्टर अंजलि तेंदुलकर तेंदुलकर कोन का पुरुष थिले एकदम चुप मो सान भाई विरुद्ध पते कहले तुम बाप झी दीटा को पिटी पिटी कुकुर भाई बाहर कर चुप जा भाई बसी चंद कोन कहले उठो तो जेजे आपण में नीरव हे गेले ना सब किछि भूल भाल हे जीव नीरव मार होवा को काल ग्रह माडी हेसिबो आ ये घर माटी हे माटी रे मिसि जीव जेजे जेजे आपण किछि कोउ ना दि काई कुओ तो जेजे जेजे मु एबे केवल गोटाए कथा भाबु कोन भाबु माने हिमिति परिस्थिति रे जे कोन ते करा जाई पारे मु तो केवल सही कथाटा भाबु ओहो भाबुचंदी कोन दरवानु कई गेटटा को बंद कर दियंतु से हते रखिर पाद जे बिते चट्टाण उपरे न पड़े आ ता पाद पड़िले ना ए घरटा अपवित्र होई जीव ऑर्डर दियंतु जेजे दरवानु कई गेटटा बंद करिया को ऑर्डर दियंतु बोला बोला लो मा कथाटा संपूर्ण भाबने आलू होई गला देवरो गाड़ी गेट दे भीतर को पसी सारी लानी समझि दानी माने से चरित्र हिनार पाद ये घर चटाण उपरे पड़ पार सीए जमी आसी पीछे फेरी मुझे अपेक्षा करूँ तू के कथा कह कहली यार भर के लुचि लुचि आकाश जेजे मुझे जेजे जेजे मुझे कथा कौन कि जेहेतु देव ठारु त बयस अधिक हम से देव नारे केमती सिंदूर पिंधिब सिंदूर पिंधे ना नहीं कथा कौन कि समझी डाडी सत कथा कह झी जो अच्छा मत लाज लगे समझी डाडी प्रकृत सत कथा सी पा मत भल पाला मुझे पा मु जानी आपण मो पार्टी पदे कथा सुनला माने मत मारे मारत से मोर दुख नहीं समझी डाडी आप जानी ना सी आम एरिया टाँपाई समस्त को टणा उटा कै हाँ ये सी बेसावृत्ति कर चलाऊ सब बड़ कथा सी है आम एरिया गोटे सुपरस्टार बेस्या हाथ उठाई पारे खाली तो डाडी को ऊपर को उठी छी आ खाली तो ऊपर को हाथ तो उठी बता ओ समझे डाडी कथा कोन ये मो ऊपर को हाथ उठेले उठेले मो सामने रे आपण मो झियो ऊपर को हाथ उठे देले ओ ड्राइव ओ दला गौ हां माडो डर एक बडे इठाई दो आमे दिटा माडो खाई के नवांत हलुनी अरे किछु गुटे व्यवस्था करो व्यवस्था कौन करिए कहली माने से चरित्र इनारो पाद ये घर चटाण उपरे पड़ी पारिबनी आ व्यवस्था कौन करिए ए कथा कहबा को तू के ए के तू कौन ए घर रो मुरबी हां एक प्रकार ए घर रो मुरबी होउची मु जहां कहबा कथा मु कहबी हां जोटा निष्पत्ति नबा कथा मु नेबी अच्छा अपेक्षा कर तमे माने अपेक्षा करो ए जेजे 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 तमे किसी भी निष्पत्ति नहीं पारिबनी
ଏଣିକି ଯାହା ନିଷ୍ପତ୍ତି ନବା କଥା ମୁଁ ନେବି। କାହିଁକି ନା ମୋ ନାଁଟା ଶନି ଦେବ, ଆଇ ମିନ୍ ଶନି। ଯାହା ଜୀବନରେ ମୁଁ ଥରୁଟି ଆସେ ତା ଜୀବନଟାକୁ ମୁଁ ଜାଳି ପୋଡ଼ି ପାଉଁଶ କରିଦିଏ। ରାଇଟ୍ ରାଇଟ୍ ରାଇଟ୍, ଏକଦମ ରାଇଟ୍। ମୋ ଜ୍ୱାଇଁ ଶନିକୁ ମୁଁ ରାହୁ। ଦେଖ ଆମେ ଏ ଘରଟାକୁ କୋଉ ପ୍ରକାର ଭାବରେ ଆଲୁଅ କରୁଛୁ। ଦୀପାଳି, ଇଏ ହଉଛନ୍ତି ମୋ ବଡ଼ ଭାଇ। ବଡ଼ ଭାଇ ବୋଲି ପରିଚୟ ଦେଲା ଆମେ, ସେ ମୋ ସାମ୍ନାକୁ ଆସିପାରିବୁନି କି ମୁଁ ତାକୁ ଦେଖିପାରିବିନି। ଆଚ୍ଛା କହିଦେ କହିଦେ, ଯେନ୍ ଚାଲି ଚାଲି ଏ ଘର ଭିତରକୁ ଆସିଥିଲା ସେମିତି ଦୌଡ଼ି ଦୌଡ଼ି ଗେଟ୍ ବାହାରକୁ ଚାଲି। କଲରେ କଲରେ ନଗଲେ ମୁଁ ତା ଚୁଟିଟାକୁ ଧରି ଘୋଷାରି ଘୋଷାରି ନେଇ ରାସ୍ତା ଉପରେ ଛାଡ଼ିଦେ। ଆଉ ମୁଁ ଛାଡ଼ିଦେବି ନା କ'ଣ, ମୁଁ ତା ନାକ ଦଣ୍ଡିକି ଦି ଗୋଇଠା ମାରିବି, ଦୌଡ଼ି ଦୌଡ଼ି ସେ ତା ଗାଁ ପହଞ୍ଚୁ। ଆରେ ବୁଝିପାରୁନି ଦୀପାଳି, ଏ ଘରକୁ ଆସୁ ଆସୁ ତା ବିଷୟରେ କିଛି ନ ଜାଣି ନ ଶୁଣି ତାକୁ ଏମିତି ବ୍ୟବହାର କରୁଛ କ'ଣ ପାଇଁ? ଏ ଦୀପାଳି ବିଷୟରେ ଆମେ ଯେତିକି ଜାଣିଛୁ ତମେ ସେତିକି ଜାଣିନଥିବ। କେମିତି ବାହାଲ ଆକୁ, ଏଇଟା ଗୋଟେ ଚରିତ୍ରହୀନ, କିନ୍ତୁ ତମ ଭଉଣୀ ଠାରୁ କମ। ଭଲ ଆଲୁଅ କରୁଛ ଜୈବ, ଭଲ ଆଲୁଅ କରୁଛ। ତୁ କ'ଣ ତୋ ବଡ଼ ଭାଇ କଥା ରଖିବୁନି? ଏ ଚରିତ୍ରହୀନକୁ ନେଇ ତା ବାପ ଘରେ ଛାଡ଼ି ଦେଇପାରିବନି। ଆପଣମାନଙ୍କ କଥା ଉପରେ କଥା କହିବାକୁ ଅନୁମତି ନଥିଲେ ମଧ୍ୟ ମୁଁ କିଛି କହିବାକୁ ବାଧ୍ୟ ହେଉଛି। କେମିତି ମୁଁ ମୋ ବାପ ଘରକୁ ଫେରିଯିବି? ନଈ ଥରେ ସାଗର ସହିତ ମିଶିଲା ପରେ ସେ କ'ଣ ଆଉ ପାହାଡ଼କୁ ଫେରି ଯାଇପାରେ? ମୁଁ ମାନୁଛି ତୁ ଗୋଟା ନଈ, ତୁ ନଈ ପାପର ନଈ, ନର୍କର ନଈ। ତୁ ନଈକି ଛୁଇଁବା ମନା, ଚାହିଁବା ମନା, ସାଗର ସହିତ ମିଶିବା ବି ମନା। ଏଇ ମୁଁ ତତେ ଭଲରେ କହିଦେଉଛି, ଦେବ ନାଁରେ ସିନ୍ଦୁର ପୋଛି ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା। ଭାଇ, ମୁଁ ମୋ ବାପାଙ୍କୁ ପଚାରିବି, ମାନେ ମୋ ବଡ଼ ଯାଆଙ୍କୁ, ସେ କ'ଣ ଆପଣଙ୍କୁ ଭୁଲି ଯାଇ ଆପଣଙ୍କ ନାଁରେ ସିନ୍ଦୁରକୁ ପୋଛି ଦେଇ ସବୁଦିନ ଲାଗି ଏ ଘର ଛାଡ଼ି ଚାଲି ଯାଇପାରିବେ? ଆମେ ଆସୁ ଆସୁ ମୋ ସହିତ ଚ୍ୟାଲେଞ୍ଜ ଦେଉଛୁ। ଜାଣିଛୁ ଜାଣିଛୁ ମୁଁ କିଏ? ଶନି ଦେବ, ଆଇ ମିନ୍ ଶନି। ଯା ଜୀବନରେ ମୁଁ ଥରୁଟି ଆସେ ତା ଜୀବନଟାକୁ ମୁଁ ଜାଳି ପୋଡ଼ି ପାଉଁଶ କରିଦିଏ। ବାପା ବାପା ବାପା, ତମେ ଜମା ଟେନସନ୍ ନିଅନି, ୟା ବିଚାରଟା ମୋ ଉପରେ ଛାଡ଼ିଦିଅ। ତୋ ସାହସ ତ କମ୍ ନୁହେବେ, ତୁ କେମିତି ସାହସ କଲୁ ମୋ ଝିଅର ସାନ ଯା ହବୁ ବୋଲି? ମୁଁ ଜାଣିଶୁଣି ତମ ଝିଅର ସାନ ଯା ହେଇନି, ଆଉ ଉପରବାଲା ମତେ ଆଣି ଏଇଠି ପହଞ୍ଚେଇ ଦେଇଛି। ଆଉ ମୁଁ ଯେତେବେଳେ ଜାଣିଲି ମୁଁ ତମ ଝିଅର ସାନ ଯା, ସେତେବେଳେ ଏ ଘରର ବୋହୁ ହବା ପାଇଁ ମୋ ମନରେ ଜିତ୍ଟା 100 ଗୁଣ ବଢି। ଯେତେ ଚେଷ୍ଟା କଲେ ବି ତୁ ଏଠି ରହିପାରିବୁନି, ବାହାର ବେଠୁ ଦୀପାଳିକେ ଘରୁ ବାହାର କରୁ। ତମେ ତମେ କେସି କି ଅଧିକାର ଅଛି ତମର? ତମମାନେ ସମସ୍ତେ ଭୁଲି ଯାଉଛ ଦୀପାଳି ହଉଛି ମୋ ସ୍ତ୍ରୀ। ସ୍ତ୍ରୀ ସ୍ତ୍ରୀ ବୋଲି କହିବାକୁ ତମକୁ ଟିକେ ଲଜ୍ଜା ଲାଗୁନି? ଗୋଟେ ବାର ବୋଲି ଛତୁରିକି ବାହାରି ଚାଲିଆ ଥିଲା, ତମ ବିବେକ ଟିକେ ତମକୁ ବାଧା ଦେଲାନି? ସେଇଟା ମୋ ପର୍ସନାଲ ମ୍ୟାଟର, ତାକୁ ଆପଣମାନେ ସମସ୍ତେ ଚୁପ୍ ହେବେ କି ନାହିଁ? ଏ ଟେବୁନା, ତୁ କାହିଁକି ଏମାନଙ୍କ କଥା ଶୁଣୁଛୁ? ଚାଲ, ତମ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ମୁଁ ବନ୍ଦାପନା କରି ଘର ଭିତରୁ। ତମେ କ'ଣ ବନ୍ଦାପନା କରିବ? କ'ଣ ତମେ ବୁଢ଼ା ଲୋକ, ନା ନା ତୁ ମଦ ପିଇପାରି ରେ, କଥାଟା ପୁରା ଆଲୁଅ ହେଇଗଲା, ସୁନା ଘରଟା ଭାଙ୍ଗିକି ଚୁନା ହେଇଗଲା, ଜେଜେ ନାତି ଭିତରେ ଯୁଦ୍ଧ ଆରମ୍ଭ ହେଇଗଲା। ଏବେ ଯୁଦ୍ଧ କଲି ତୁ କାହା କହୁଛୁ? ଏବେ ତୁ ତାକୁ ମଦ ପିଇ ମୋ ମୁହଁ ଉପରେ କଥା କହିବାକୁ ବାଧ୍ୟ କରୁଛୁ, ତା ନହେଲେ ମୋ ସାମ୍ନାରେ ଠିଆ ହେବା ପାଇଁ ସତ୍ସାହ ତାର ନାହିଁ। କ'ଣ ମାଡ଼ ମାରି ତମେ ମୋ ମୁହଁଟାକୁ ବନ୍ଦ କରିପାରିବ? ଜେଜେ
ମୁଁ କହୁଛି ମାନେ ଏ ଚରିତ୍ରା ହୀରା ଯେତେ ଶୀଘ୍ର ପାରିବ ଏ ଘର ଛାଡ଼ି ଚାଲିଯାଅ। ରୁହନ୍ତୁ ଭାଇ, ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ଏ ଘରେ ପାଦ ରଖିସାରିଛି ମାନେ ଏ ଘର ଛାଡ଼ି ଯିବାର ମୋର ପ୍ରଶ୍ନ ଉଠୁନି। ମୁଁ ଏଇଠି ରହିବି ଆଉ ଏଇ ଘରେ ହିଁ ରହିବି। ହଉ ଲୋ ହଉ, ତୁ ରହିବୁ ତ ହଉ ଲୋ ତାହେଲେ ର ମୁଁ ଆଜି ସେ ଚାକରାଣୀଟାକୁ ବିଦା କରିଦେବି। ସେ ଚାକରାଣୀ କାମ ସବୁ ତୁ କରିବୁ ଆଉ ସେ ଚାକରାଣୀ ରୁମ୍ରେ ରହିବୁ। ମୋ କଥା ଏବେ ଶୁଣ। କ'ଣ ଶୁଣି? ମୁଁ ଯାଉଛି ସେ ଗ୍ୟାରେଜ୍ ଘରଟାକୁ ଏବେ ମୁଁ ନିଜେ ସଫା କରିବି। କ'ଣ ପାଇଁ? ସେ ଘରେ ଆଜି ତୁ ରହିବୁ। ହାଲ୍ଲା ଚିଲ୍ଲା ଫମ୍ ରାଜ ଚୌଧୁରୀ ପରିବାରର ସାନ ବୋହୁ ଯଦି ଚାକରାଣୀ ରୁମ୍ରେ ରହିବ, ବଡ଼ ବୋହୁଟା ଗ୍ୟାରେଜ୍ ଘରେ ରହିଲେ କ୍ଷତି କ'ଣ ହେଇଗଲା? ସମୁଦ୍ର ଦାଦି ସମୁଦ୍ର ଦାଦି ଏ ପାଟି ଚୁପ୍, ବେଶୀ କଥାବାର୍ତ୍ତା ନ କରି ଚୁପଚାପ ଏଠୁ ପଳେଇ ଯା। ଆଉ କେବେ ଯେମିତି ତୋ ପାଦ ଏ ଘରେ ନ ପଡ଼େ। ହଉ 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 ହେଲା, ଇଏ ଆପଣ ହେଲେ ଘର ମୁରବି, ଆପଣ ଯେତେବେଳେ ମନା କଲେଣି ମୁଁ ଆଉ କେ ଘର କ'ଣ ରହିବି? ହେଲେ ଯିବା ପୂର୍ବରୁ ପଦୁଟିଏ କହିଦେଇଯିବି ନା। ସମୁଦ୍ର ଦାଦି, ଲୋକ କଥା ଅଛି, ନିଜ ବୟସଠୁ ଅଧିକା ବୟସ ଝିଅକୁ ବାହା ହେଲେ ସେ ଝିଅର ଶାଶୁଘରେ ଗୋଟେ ପରେ ଗୋଟେ ଅଘଟଣ ଘଟେ। ଏମିତିକି ସେ ଝିଅ ମୁଣ୍ଡରୁ କମ୍ ଦିନ ଭିତରେ ସିନ୍ଦୁର ଲିଭିଯାଏ। ଏ କଥା କୋଉ ବହିରେ ଲେଖା ହେଇଛି? କୋଉ ପୁରାଣର ପଢ଼ିଛୁ? ପୁରାଣ ଫୁରାଣ ମୁଁ ଜାଣେନି, ବୁଢ଼ା ବୁଢ଼ା ବଡ଼ ବଡ଼ ଲୋକଙ୍କଠୁ ମୁଁ ଶୁଣିଛି। ମୋର କିନ୍ତୁ ତୋ କଥା କିଛି ଶୁଣିବାର ନାହିଁ। ଦେବନା ନ ହଉ ବନ୍ଦାପନା, ଆରେ ନ ସବୁ ଶଙ୍ଖ ହୁଳହୁଳି ଶବ୍ଦ ନ ଆସନ୍ତୁ ସ୍ତ୍ରୀ ଲୋକମାନେ ତୁମମାନଙ୍କ ପାଛଟି ନେବାକୁ ଚାଲ। ଆରେ ଚାଲ, ତୁମ ସ୍ୱାମୀ ସ୍ତ୍ରୀ ଦୁଇ ଜଣକୁ ମୁଁ ଖାଲି ଖାଲି ମୋ ଘର ଭିତରକୁ ନେଇଯିବି। ଆମା ହାତ, ଆରେ ଆସ, ତୁମେମାନେ ଆସ। ମୋ ନାଁଟା ବି ଶନି ଦେ, ଆଇ ମିନ୍ ଶନି, ଯାହା ଜୀବନରେ ମୁଁ ଥରୁଟି ଆସେ ତା ଜୀବନଟାକୁ ମୁଁ ଜାଳି ପୋଡ଼ି ପାଉଁଶ କରିଦିଏ। ପାଉଁଶ ମନକୁ ବୁଝେଇ ସାରିଲିଣି। ସତରେ ମୁଁ ଗୋଟେ ହତଲକ୍ଷ୍ମୀ, ତା ହିଁ ନଥିଲେ ମୋ ହାତ ଧରୁ ଧରୁ ଏତେ ବଡ଼ ଆକ୍ସିଡେଣ୍ଟ କ'ଣ ହେଇଥାନ୍ତା? ଆମ ଆୟୁଷ ବଳରେ ଆମେ ସିନା ବଞ୍ଚିଗଲେ, ତା ନହେଲେ ସେ ଆକ୍ସିଡେଣ୍ଟରେ ସେଇଠି। ଛାଡ଼ ସେସବୁ କଥା, ଆମ ଭାଗ୍ୟରେ ଯାହା ଥିଲା ସେଇଆ ଘଟିଗଲା, ତାକୁ କ'ଣ ଆମେ ବଦଳେଇ ଦେଇପାରିଥାନ୍ତେ? ପରେଶ, ବାପା ବୋଧେ ଘରେ ନାହାନ୍ତି, ସବୁପରେ ଆମ କାମ ଆମକୁ ହିଁ କରିବାକୁ ହବ। ଚାଲ, ମୋତେ ପୁଣି ରୋଷେଇ କରିବାକୁ ହବ। ମୁଁ ତୋର ପରେଶ,
ତମେ ମୋ କଥା ଶୁଣୁଛ ନା? ମୋତେ କିଛି କହୁନ କାହିଁକି, ମୋ କଥାର ଉତ୍ତର ଦଉନ କାହିଁକି? ପରେଶ, ହେ ପରେଶ, ତମେ ମୋ କଥା କରୁଛ ନା? ମୋତେ କିଛି କହୁନ କାହିଁକି, ମୋ କଥାର ଉତ୍ତର ଦଉନ କାହିଁକି? ତମେ କହୁଛି ପରେଶ, ମୋ କଥାର ଉତ୍ତର ଦଉନ କାହିଁ ପରେଶ? ମୋ ପରେଶ ତମକୁ ବାହା ଭୁଲ କଲା, ତମ ମଥାରେ ସିନ୍ଦୁର ଦେଇ ଅପରାଧ କଲା, ଆଉ ତା ନାଁରେ ସିନ୍ଦୁର ପିନ୍ଧିବୁ ଏତେ ବଡ ଆକ୍ସିଡେଣ୍ଟ ହେଇଗଲା। ଆଉ ଅଧିକ ଦିନ ସିନ୍ଦୁର ପିନ୍ଧିଲେ ସେ ଏ ଦୁନିଆ ଛାଡ଼ି ଆଉ କୋଉ ଦୁନିଆକୁ ଚାଲିଯିବ? ଗୋଟେ ସ୍ତ୍ରୀ ସବୁ କିଛି ସହିପାରିବ, ହେଲେ ତା ସ୍ୱାମୀର ଅମଙ୍ଗଳ କଥା ଶୁଣି ସେ କେବେ ବି ଧୈର୍ଯ୍ୟ ଧରି ରହିପାରିବନି। ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀ ଗୋଟେ ପଟରେ, ଆଉ ସାରା ଦୁନିଆ ଆଉ ଗୋଟେ ପଟରେ। ଦରକାରେ ପଡ଼ିଲେ ସେ ସାରା ଦୁନିଆକୁ ଛାଡ଼ି ଦେଇପାରିବ, ହେଲେ ତା ସ୍ୱାମୀକୁ ହରେଇ ତା ବଞ୍ଚିବାରେ ମାନେ କିଛି ନଥାଏ। ତା ସିନ୍ଦୁର ନଥାଏ, ତା ସ୍ତ୍ରୀ ପଡ଼ିବାର ଅର୍ଥ ବି କିଛି ନଥାଏ। ସୁମନ, ସ୍ତ୍ରୀ ହିସାବରେ କେବଳ ତମେ ତମ କଥା କହି ଚାଲିଛ, ଆରେ ସ୍ୱାମୀ ହିସାବରେ ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ଆରେ ତମକୁ ନେଇ ମୁଁ କାହାକୁ ପରିଚୟ ଦେବି ତମେ ମୋ ସ୍ତ୍ରୀ ବୋଲି? ଆଉ କାହାକୁ କହିବି ମୁଁ ଏ ଅନ୍ଧୁଳିଟାକୁ ବାହାହେଇଛି? ସବୁ ପରେ ଗୋଟେ ଅନ୍ଧୁଳି ସହିତ ମୁଁ କେମିତି ସଂସାର କରିବି? କାହିଁକି ପରେ ଏ ଦୁନିଆରେ କ'ଣ ଅନ୍ଧୁଣୀ ମାନଙ୍କର ସ୍ୱାମୀ ନାହାନ୍ତି? ଏ ଦୁନିଆରେ କ'ଣ ଅନ୍ଧୁଣୀ ମାନେ ସଂସାର କରୁନାହାନ୍ତି? ହଁ କରୁଛନ୍ତି, ହେଲେ କେହି ଖୁସିରେ କରୁନାହାନ୍ତି, ପରିସ୍ଥିତିରେ ପଡ଼ି କରୁଛନ୍ତି, ନହେଲେ ନିଜ ଭାଗ୍ୟକୁ ଆଧାରେ କରୁଛନ୍ତି। ପରେଶ, ତମେ ବି ସେମିତି ତମ ମନକୁ ବୁଝେଇ ଦବ, ଗୋଟେ ଅନ୍ଧୁଣୀ ସହିତ ଏ ଜନ୍ମଟାକୁ ବିତେଇ ଦବା ପାଇଁ ତମକୁ ଅପରବାଲା ମୋ ସହିତ ଛନ୍ଦି ଦେଇଛନ୍ତି। ଅସମ୍ଭବ, ତମେ ଅନ୍ଧୁଣୀ ହବା ତମ ଭାଗ୍ୟର ଦୋଷ, ଆଉ ତମ ଦୋଷ ପାଇଁ ମୁଁ ମୋ ସୁଖ ଶାନ୍ତିକୁ ବଳି ଦେଇପାରିବିନି, ମୁଁ ମୋ ଖୁସି ଆନନ୍ଦକୁ ହାତ ଛଡ଼ା କରିପାରିବିନି। ମେଡିକାଲରେ ମୁଁ ଯେତେବେଳେ ଡକ୍ଟରଙ୍କ ପାଖ ଶୁଣିଲି ଏ ଜନ୍ମରେ ତମେ କେବେ ବି ତମ ଦୃଷ୍ଟିଶକ୍ତି ଫେରିପାଇବନି, ମାନସିକ ସ୍ତରରେ ମୁଁ ସେତିକି ବେଳେ ନିଷ୍ପତ୍ତି ନେଲି ମୁଁ ତମକୁ ଡିଭୋର୍ସ କରିବି। ତମେ ଏବେ ଏଇ ମୁହୂର୍ତ୍ତରେ ତମ ଘରକୁ ଚାଲିଯିବ, ଆରେ ତମ ଜେଜେ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ, କୋଟି କୋଟି ଟଙ୍କା ଅଛି ତାଙ୍କ ପାଖରେ, ସେ ଚାହିଁଲେ ତମ ପାଇଁ ଆଉ ଗୋଟେ ବର କିଣି ଦେଇପାରିବେ, ଆଉ ବରମାନଙ୍କର ବି ଅଭାବ ରହିବନି, ତମ ଜେଜେଙ୍କ ଧନ ସମ୍ପତ୍ତି ଲୋଭରେ ବରମାନଙ୍କର ଲମ୍ବା ଲାଇନ ଲାଗିଯିବ, ଆଉ ତମେ ତମ ମନପସନ୍ଦର ବର ବାଛି ତାରି ସହିତ ସଂସାର କରିବ। ମୋ ରକ୍ତ ମାଂସରେ ତିଆରି ନାରୀଟେ ପରେ, ମୋ ଖେଳନା କଣ୍ଡେଇ ନୁହେଁଛି, ମୋ ପାଇଁ ବାଲିଘର ତିଆରି କରି ଗୋଟେ ପରେ ଗୋଟେ କଣ୍ଡେଇ ବର ଖୋଜା ଯିବ। ଭଗବାନ ସିନା ମୋ ପାଖରୁ ମୋ ଆଖି ଦିଟା ଛଡ଼େଇ ନେଲେ, ହେଲେ ମୋର ବି ମନ ଅଛି, ଇଚ୍ଛା ଅଛି, ରୁଚି ଅଛି, ମୁଁ ଦ୍ରୌପଦୀ ନୁହେଁ ଯେ ପାଞ୍ଚ ସ୍ୱାମୀଙ୍କର ସ୍ତ୍ରୀ, ଏବେ ମୁଁ ତ ସୁମନ, ମୋର ଜଣେ ସ୍ୱାମୀ ଆଉ ତାଙ୍କରି ପରିଚୟ ନେଇ ଏ ଜନ୍ମଟାକୁ ମୁଁ ବିତେଇ ଦେବି। ତମେ ଯାହା ଚାହିଁବ ମୁଁ କେବେ ବି ତମ ଇଚ୍ଛା ପୂରଣ କରିପାରିବିନି, ଆରେ ମୁଁ କେବେ ତମକୁ ଭଲ ପାଉଥିବୁ କିନ୍ତୁ ଏବେ ନୁହଁ, ଦୟାକରି ମୋ ସୁଖ ଶାନ୍ତିରେ ବାଧା ନ ଦେଇ ତମେ ତମ ବାଟରେ ଫେରିଗଲେ ମୁଁ ବହୁତ ଖୁସି ହେବି। ଏ ପରେଶ, ମୁଁ ବି ତମକୁ ସଫା ସଫା ଶୁଣେଇ ଦେଉଛି ବାପା, ଏ ସୁମନ ମୋତେ ଛାଡ଼ି ଆମ ଘର ଛାଡ଼ି ଏବେ ଏଇ ମୁହୂର୍ତ୍ତରେ ତାଙ୍କ ଘରକୁ ଚାଲିଯିବ,
अरे कहीं की चली जीवो से पूरा तो स्त्री तू तक भल पाई बा हेचू बा हे मु तो भूल कर छी बाबा ओ से गुटा भूल पाई सारा जीवन आखे मले मले कांदी बा चाहोनी अरे तू कांदीबू कहीं की स्त्री स्वामी अखरु लुह पछिदो को असि थाए स्वामी को कंदेया पाई नुह बापा सब जानिला पर भी तमे कथा कहउचो माने स्त्री ता अंधुली हेगला पर स्वामी जीवन ल सुख आसीबो कहउठो अरे मु बुझी पन्ने तू केमिति के स्वामी केमिति भल पाई बा होत्रु ताकु तोरे विश्वासघातता देखिले ए दुनिया रे समस्ते कहिबे तू ता मन को भल पाउनु तू ता हृदय को भल पाउनु तू भल पाउतरु तार सुंदर चेहरा को आज अंधुणी गला बोली तो आखि की असुंदरी देखा गला बोली तू ताकु पाखरु दूरे दे पई चाहुचु ए परेश अरे मनीष पणियार मन नहीं थोड़े विचार कर दे ए अंधुणी हेले भी या तो सुंदरी तो पई दुनिया रे केई ना बाबा तमे मते जते बुझेले भी कोनसे परिस्थिति मु आकु स्त्री भाबर ग्रहण करि परिबि तू ग्रहण न कर थरे मो बहु पादरे बहाड़ता लगे मो घरे पद देची माने से समुद्र पई ए घरे रहिबो कोनसे परिस्थिति रे से ता बाप हरकु फेरि जाई परिबो ने हरे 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 मनुष्य तो स्त्री भाव ग्रहण न करू तो सारा जीवन पाई मोरी घरे मो झी मारे मो दीपा ये घर छाड़ी चली गला परे मन को मन बुझे तू हूँ मो दीपा बदल चल मा घर भीतर को चल ले बाबा से केबे बे हम घर भितर जाई परिबन एबे ए मुहूर्त रे तांका घर को जुबो सकाळ उठुटा मुह चाहि परिबिन आकु ए घर भी मु देखि परिबिनि बा बा रे कुलांगण बा ए तू केते बड़ बेईमान मु केवल सही कथा चिंता करू छे अरे केमे तू फरिज बा सता बहर को नहीं बाबा नहीं मु पछे आत्महत्या करी दे नहीं हेले हम घर को मु केबे भी जीबिनि केमिति जीबी बाबा मु मो चेचो को बुझे देछि मो स्वामी होचंती जने सुन्ना मुंडा आज जाई पुड़ी केमिति कहबी जे सेई स्वामी मोर बेंगी पितळ परिबे ने परे तमो नारे मु एत्ते बड़ कथा केबे भी कहि परिबिनि सुनो तमे मते स्त्री हिसाब रे ग्रहण न करो मु मो मन को बुझे देबी मु होची परेश को स्त्री आ ए करो बहु हाउ जते जदि एक मो बहु पड़िया चल ना हाले मो जेजे गाघी मु धरा पड़ जी हाँ मो जेजे मत के भल पाती तुम्हें तो भल भाव जाच कारण मो जेजे बाची बर को बेखात्री कर तुम हाथ धरी तुम घर को आसला मो जेजे खुशी मन में मो घर को आस आशीर्वाद करेश सत जन्म पर शखा सिंदूर पिंधी बोला शंकर पाखे सी गुहारी कर जेजे सब सत कथा जाणीदे बचे पारे मो जेजे मो सकाश मो जेजे मरी मो जेजे हाथ चढ़ुचे परेश मत एक रहा को दि मो तो मा गोड़ा तले पड़ ए माए से कौन तो दया करिबो मो कहूँ एटा तोर अधिकार जो परेश पाखे तू आंठु मड़ी तो अधिकार को भिक मागुच दिन आसवरे माँ से ही परेश तो पाखे आंठु मड़ी तो ते क्षमा मागिब तो अधिकार को तो ते आपे आपे फेरे दब तू केवल समय को अपेक्षा कर चल माँ घर भितर को चल अरे चल सेमती समय कभी भी आसवन बापा जो फुलटा को अदरकारी भाभी मुझे अलिया गदा भितर फिंगी दे
ସେ ଫୁଲ କେବେ ବି ମୋ ପକେଟ୍ ଭିତରକୁ ଆସିପାରିବନି। ପରେଶ, ଆରେ ବିଚିତ୍ରା, ତୁମେ ଆକ୍ସିଡେଣ୍ଟ ପରେ ତ ଭଲ ମେଡିକାଲ ଘରକୁ ଫେରିଛ। ମନ୍ଦିର ଯାଇ ତମ ପାଇଁ ମାନସିକ କରି ଖୁସିରେ ଗୋଲାପ ଫୁଲଟା ମୁଁ ତମକୁ ଉପହାର ଦଉଛି, ନିଅ ପରେଶ। ଆରେ ଧର ନା ପରେଶ, ମୁଁ ଶୁଣିବାକୁ ପାଇଲି ଆକ୍ସିଡେଣ୍ଟରେ ଭାଉଜ କ'ଣ ଅନ୍ଧୁଣୀ ହେଇଯାଇଛନ୍ତି, ମୁଁ ତାଙ୍କୁ ଟିକେ ଦେଖା କରିବାକୁ ଚାହୁଁଛି। ତମର ତ ଦେଖା କରିବା ଦରକାର ନାହିଁ, ଆକ୍ସିଡେଣ୍ଟ ସେ ସିନା ଦୁନିଆ ପାଇଁ ଅନ୍ଧୁଣୀ ହେଇଯାଇଛି, ମୋ ପାଇଁ କିନ୍ତୁ ମରି ସାରିଛି। ନାଇଁ ପରେଶ, ତମେ ସେମିତି କହୁନି, ସବୁପରେ ତମେ ତାଙ୍କୁ ଭଲ ପାଇ ବାହା ହେଇଛ। ଆରେ ବାହା ହେଇ ତ ମୁଁ ତ ଭୁଲ କରିଛି। କିଏ କହିଲା ତମେ ଭୁଲ କରିଛ ବୋଲି? ସୁମନ ପ୍ରେମର ପାଗଳ ହେଇ ତମେ ମୋ ପ୍ରେମକୁ ପାଦର ଆଡ଼େଇ ଦେଲ, ମୋତେ ବେଖାତିର କଲ, ମୁଁ ତମ ଗାଁ ଝିଅ ବୋଲି ମୋତେ ଗନ୍ଧ ହେଲ ପଡ଼ା ଫୁଲ କହି ମୋହ ମୋ ବାସୁଥିବା ସ୍ୱର୍ଗର ପାରିଜାତକୁ ତଣିଥିଲ। ସେଇ ପାରିଜାତ ଆଜି ମୋ ପାଇଁ ଅଦରକାରୀ ଭୋକସୁଙ୍ଗା ଫୁଲ ପାଲଟି ଯାଇଛି, ଆଉ ଯୋଉ ପଳାଶ ଫୁଲକୁ ଗନ୍ଧହୀନ ଭାବି ମୁଁ ବେଖାତିର କରୁଥିଲି, ତାର ମହମ ବାସ୍ନାକୁ ମୁଁ ଆଜି ଅନୁଭବ କରିପାରୁଛି। ଆପେ ଆପେ ତାରି ମୁହଁଟା ମୋ ଆଖି ସାମ୍ନାକୁ ଚାଲି ଆସୁଛି, ଆଖି ଖୋଲିଲେ ତାକୁ ହିଁ ଦେଖୁଛି, ଆଖି ବନ୍ଦ କଲେ ବି ତାକୁ ଦେଖୁଛି। ପାଗଳ ହେଇଗଲ ପରେଶ, ତମେ ପାଗଳ ହେଇଗଲ। ହଁ, ମୁଁ ପାଗଳ ହେଇଯାଇଛି, ଆଉ ମୋ ପାଗଳ ମୁଁ ଭଲ ହେବା ପାଇଁ ବିଚିତ୍ରା ଆବଶ୍ୟକ ବୋଲି ମୁଁ ଅନୁଭବ କରିପାରୁଛି। ପରେଶ, ବିଚିତ୍ରା, ବିଚିତ୍ରା, ପରେଶ। କଥାଟାକୁ ପୁରା ଆଲୁଅ କରିଦେଲା ଶଳା ହର, ଏ ବୁଢା ଗୋଟେ ଲୁଙ୍ଗୁଡ଼ା ଦେଖାଉଛି। ଓ ବୟସ କେତେ, ବୟସ କେତେ? ହଁ, ତମ ବୟସ କାହିଁ ହସ, ମ ପଚାରୁଛି ପୁରା ବୟସ କେତେ, କାହିଁ ବେଲ ଯେ କେବଳ ହସ କଲ, ବୟସ କେତେ? ଆରେ ପଚାରୁଛି ପୁରା ବୟସ କେତେ ତମର? ମୋର? ହଁ, ମୋ ବୟସ କଥା ପଚାରୁଛି? ତମ ବୟସ କଥା ପଚାରୁଛି? ମୁଁ ଭାବିଲି ଆଉ ଗୋଟେ କ'ଣ ପଚାରୁଛୁ ନା, ଆଥା ଅନୁମାନ କରି କହିଲୁ ମୋ ବୟସଟା କେତେ ହବ? ମୁଁ କେମିତି କହିବି? ତୁ କହିପାରିବୁ ନା? ହଁ, ଯଦି ତୁ ମୋ ବୟସ କଥା ପଚାରିଲୁ, ମୋ ବୟସ 27 ପୁରୀ କି 28 କି ଧକ୍କା ମାରୁଛି। ଚନ୍ଦା ହେଇଗଲାଣି 27 ପୁରୀ 28? ଚନ୍ଦା, କାଲି ଚନ୍ଦାଟା ତତେ ଦେଖାଗଲା, ଆଉ କିଛି ଦେଖାଗଲା ନାହିଁ। ଆଉ କ'ଣ ଦେଖ, ଆଜିକାଲି ପିଲା ଗୁଡ଼ା ମା ପେଟରୁ ଚନ୍ଦା ହେଇକି ଜନ୍ମ ହଉଛନ୍ତି। ଆଉ ଦେଖୁନି 5-7 ବର୍ଷ ଛୁଆ ଗୁଡାକ ତାଙ୍କ ମୁଣ୍ଡର ସୁଦ ଚୁଟି ନାହିଁ, ମୋର ତ ଅଧା ଯାଇଛି, ସେଇଥିପାଇଁ ମୋର କଥା କହିଲ। କ'ଣ କହିନି? ତମକୁ ଯଦି 28, ତାହେଲେ ତମ ଝିଅ ମାନଙ୍କୁ କେତେ? ମୋ ଝିଅ, ମୋ ଝିଅମାନଙ୍କ କଥା ପଚାରୁ? ହଉ, ଯଦି ପଚାରିଲୁ ମାନେ ମୋ ବଡ଼ ଝିଅକୁ 24, ଆଉ ମୋ ସାନ ଝିଅକୁ 21 ପୁରୀ 22 କି ଧକ୍କା ମାରିଦେଲେ। ତମେ ତାଙ୍କ ବାପା ନା ଭାଇ? ବା ତୁ ଯା ବୁଝୁ, ତୁ ବୁଝୁ। ଶଳା ହରାମୀ ବୁଢ଼ା ଚନ୍ଦା ହେଇଗଲାଣି, ଚମ ଧୁଡ଼ିକି ଗଲାଣି, ହେଲେ ତା ରସିକା ଗୁଣ କ'ଣ ଯାଉଛି? ଏ ଏ ମୋତେ କହ, ଆଲୋ ତୁ ସିଆଡ଼େ ଅନେଇକି କାହାକୁ ଗାଳି ଦେଉଛୁ? ଆଲୋ ଯଦି ଗାଳି ଦେଉଛୁ ମୋ ପାଖରେ ଛିଡ଼ା ହେଇ ଗାଳି ଦେ, ନହେଲେ ମୋତେ କୁଣ୍ଢେଇକି ଗାଳି ଦେ, ମୋତେ ଜାବିଡ଼ି ଧରି, ନହେଲେ ତୁ କାଖ ହେଇ ଗାଳି ଦେ। ମୁଁ କାହିଁ ତମକୁ ଚାପୁ ଧରିବି, ମୁଁ କାହିଁ ତମକୁ ଚାପୁ ଧରିବି? ଆକୁ ତାକୁ ଲୁଙ୍ଗୁଡ଼ଉଛ କାହିଁ, ଗୋଟେ କେଉଁଠି ବାହା ହେଇ ପଡ଼ୁନ? ମୁଁ? ହଁ, କହନା ନା, କହନା ନା, ମୋ ପାଖ ଗୋଟେ ଭୁଲ କରିପକେଇ। କି ଭୁଲ?
ତୁ ଜାଣିନୁ ନାଇଁ ତ ମୁଁ ବା ମୋ ଝିଅ ବାହାଘର କରି ପକେଇଛି ସେଇଥିପାଇଁ ମତେ କୋଉ ଝିଅ ବାହାହବାକୁ ରାଜି ହଉନାହାନ୍ତି ନହେଲେ ଗୋଟାଏ ବିଧବା ଦେଖୁନ ନହେଲେ କିଏ ସ୍ୱାମୀ ଚାରି ଚାଲି ଆସିବ ସେଥିରୁ ଗୋଟେ ଖୋଜୁନ ମାନେ ସେକେଣ୍ଡ ହ୍ୟାଣ୍ଡ ନହେଲେ କାଣି କୁଜି କେପି ଛୋଟି ଟାରି କିଏ କଣ ବାହା ନହିପାରିଥିବ ଆଉ ସେଥିରୁ ଗୋଟେ ବାହିବ ନ ହେଲେ ହେ ହେ ବତକ ତୁ ଇଆଡ଼େ ସିଆଡ଼େ କାହିଁ କଥାଟା ଫେଲି ଦେଉଛୁ କହିଲି ଆଉ କୁଆଡେ ମୁଁ ବା ତତେ ଭଲ ପାଉଛି ତତେ ବାହା କଣ ହେଲେ ମତେ ଭଲ ପାଉଛ ମତେ ବାହା ହବ ଯଦି କହିବାର ଅଛି ଇରେ ହେଇରେ କଣ କରୁଛୁ କିରେ ଏସବୁ କହିଲେ ମୁଁ ଖୁସି ହେବି ମୋ ନା ବତକ ନୁହଁ ତମେ ମୋ ନା ସେ ବଗ ସାଙ୍ଗରେ ଯୋଡି ବତକ ଦେଇଛ ନହେଲେ ଆମ ଗାଁରେ ମତେ ଡାକନ୍ତି ବିକାଶ ବିକାଶ ଏ ସତରେ କାଇ ସନ୍ଦେହ ହଉଛି ସତରେ ତୁ ବିକାଶ କଣ ସନ୍ଦେହ ହଉଛି ମୋର ଫୁଲ ସନ୍ଦେହ କଣ ହଉଛି କୁହ ଆଚ୍ଛା ହଉ ତୁ ଯଦି ବିକାଶ ବୋଲି କହୁଛୁ ଦେଖିବା ପ୍ୟାଣ୍ଟ ଖୋଲ ନହେଲେ ଜାମାଟା ଖୋଲ ମୁଁ ଦେଖେ ତୁ ବିକାଶ ନା ଆକାଶ ଖୋଲ ଅଭଦ୍ର ଖୋଲୁନୁ ଅଭଦ୍ର ଫୁଲ ଝିଅ ପିଲା ଜନ୍ମ ସିନା ପାଇଛୁ ହେଲେ ଫୁଲ ଅଣ୍ଡ୍ରା ଢଙ୍ଗଟାର ଛାଡ଼ ଛାଡ଼ ମୋ କଥା ଛାଡ଼ ମତେ ଗୋଟେ କଥା କହିଲ କଣ କହିନି କଣ କହିନି ତମ ଝିଅ ବିଚିତ୍ରା ସିଏ କଣ ଏଠିକି ଆସୁନାହାନ୍ତି ଦେଖିଲ ସାତ କାଣ୍ଡ ରାମାୟଣ ସରିଲାନି ସୀତା ମାଇକି ଅଣ୍ଡ୍ରା ତୁ ଜାଣିନୁ ନାଇଁ ତୁ ତ ରୋଷେଇ ଘର ଭିତରେ ସବୁବେଳେ ପଶିକି ରହିଲୁ ଘଟଣା ତୁ କୋଉଠୁ ଜାଣିବୁ ବେ ତୋ ସାନ ବାବୁ ମୋ ସାନ ଝିଅକୁ ଭୁଲି ସିଏ ଆଉ ଜଣକୁ ବାହି ପଡ଼ିଲା ଆମ ସାନ ବାବୁ ବାହା ହେଇଯାଆନ୍ତୁ ତାଙ୍କୁ କଣ ଆଉ କେଇଠି ବାହା ହେବେନି ନା କଣ କଣ ହେଲା ବେ ତୁ ମୋ ଝିଅକୁ ବାହାବୁ ନା କଣ ଭାଇ ତମ ଝିଅ ମତେ ବହୁତ ଭଲ ଲାଗନ୍ତି ସେ ହସିଲେ ଲାଗନ୍ତି ଜୁଇ ଯାଉଲା ପରେ ଆଉ ରାଗିଲେ ଲାଗନ୍ତି ରାନୀ ମୁଖାର୍ଜୀ ଆଉ ଋଷିରେ ଲାଗନ୍ତି କରିଶ୍ମା କାପୁର ମୁଁ ଗୋଟେ କଥା ଭାବୁଛି କଣ ବେ ମୁଁ ତ ତତେ ଭଲ ପାଉଛି ବାହାହେବି ବୋଲି ତୁ ମୋ ଝିଅକୁ କଣ ଭଲ ପାଉଛୁ ବାହାବୁ ନା କଣ ଆଚ୍ଛା କହିଲ କହିଲ ସିଏ ଏଠି କେବେ ଆସିବେ ମୋ ଝିଅ ହଁ ଚାନ୍ସ ନାହିଁ ତାଙ୍କୁ ଆସିବାକୁ ହବ ମୁଁ ଶୋଳାଟେ କାହିଁକି ତାଙ୍କ ନମ୍ବର ରଖିନି କିଣି ଏଇ ତାଙ୍କ ଫୋନ୍ ନମ୍ବର ଦେଲ ତମ ଝିଅର ତମ ଝିଅର ଫୋନ୍ ନମ୍ବରଟା ଦିଅ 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 ମୁଁ ମରିଯାଉଥାଏ ଲୋ ମା ମଲା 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 ଆଜି ମୋ ଗୁଜର ମାସ ଶେଷ ଗୁରୁବାର ମାଣ କେମିତି ବସା ହବ ଲକ୍ଷ୍ମୀପୁରାଣ କେମିତି ପଢା ହବ ସେ କଥା କାହାର ବି ଟିକେ ଚିନ୍ତା ନାହିଁ ଲୋ ମା ବଗୁଲି ନାନୀ ବଗୁଲି ନାନୀ କଣ ବଗୁଲି ନାନୀ କଣ ଆଜିକାଲ ଭାରି ତମେ ଚକିଣିଆ ଚିକିଣିଆ ମଲା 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 ଇଏ କଣ କଲ କୁଣିଆବୁ ମତେ ଛୁଇଁକିନା ସବୁ ମାରା କରିଦେଲ ମୁଁ ପ୍ରାୟ ସବୁ ନଉଥିଲି ସାନ ମା ମାଣ ବସେଇବେ ବୋଲି କଣ ହେଲା ତୋ ସାନ ମା ଏ ଘରେ ମାଣ ବସେଇବ ବେ ଡାକ ଡାକ ତୋ ସାନ ମାକୁ ଡାକେ ସବୁ ଆମ ଘରେ ହୁଏ ନାହିଁ କଣ କହିଲ ଘା ଇଏ କୋଉଠି ମୋର ଘା ହେଇଛି ବା ଇଏ କୋଉଠି ଘା ହେଇଛି ଖୋଲିବି ଦେଖିବ ଯାଉ ଖାଇବ ନାଇଁ ନାଇଁ ଭାରି ଯାଉ ଖାଇବାକୁ ତ ତମର ଇଚ୍ଛା ହଉଛି କାହିଁ ଏତେ ଦିନ ହେଲି ତମ ଝିଅ ତ ଘରକୁ ଆସିଛି କୋଉଦିନ ମାଣ ବସେଇନି କି ଯାଉ କରିନି ତ ଆଜି ମୋ ସାନ ମା ମାଣ ବସେଇ ଯାଉ କରିଛନ୍ତି ବୋଲି ଯାଉ ଖାଇବାକୁ ଇଚ୍ଛା ହଉଛି ନାଇଁ ସାନ ମାକୁ ମନା କରିଦେବି ମୋଟେ ଦେବେନି କୁଣିଆ ବାବୁ ସାନ ମାଙ୍କୁ କିଛି କହୁନାହାନ୍ତି ସିଏ ତତେ କହୁଛନ୍ତି ତତେ ଏଇ ହାତରେ ଚୋରା କଣ ଧରୁଛୁ ଏଇ ହାତରେ ଚୋରା କଣ ଧରୁଛୁ ଆରେ ତୁ ବଜାର ଯାଇଥିଲୁ ପରା ତତେ କଥାରେ ସର୍ଫ ଆଣିବେ ସର୍ଫ ମଲା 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 ଇଏ ମୋ ସାନ ମାଙ୍କୁ ରେପ କରିବ ବାଡ଼ିଖିଆ ଚୋକନି ଖିଆ ଅଧା ବୈଶିଆ ରହିଜଳା କାଟିକିଆ ଝାଡ଼ାମନ୍ତିଆ ତୁ ମୋ ସାନ ମାଙ୍କୁ ରେପ କରିବୁ ରହିଲା
ଘର ଚାକରାଣୀ ଶଳା ରୋଷେଆଣୀ ମତେ ମାରିଲେନି ଶଳା ମୁଁ ତମ ସାଙ୍ଗରେ କଣ ଠିଆ ହେଇ କଥା ହଉଛି ଆଉ ସାନ ମାଙ୍କୁ ସଜାଡି ଦେଲେ ସାନ ମା ମାଣ ବସେଇବେ ଲକ୍ଷ୍ମୀ ପୁରାଣ ପଢିବେ ମୁଁ ଯାଉଛି ତମ ସାଙ୍ଗରେ ମା କଥା ପାରିବିନି ଯାଉଛି କଣ ହେଲା ମୋ ଝିଅ ଥାଉ ଥାଉ ତୋ ସାନ ମା ଘରେ ମାଣ ବସେଇବ କୁଆଡ଼େ ଗଲା କୁଆଡ଼େ ଗଲା ବେ ଡାକ ବେ ତୋ ସାନ ମାଙ୍କୁ ଡାକ ମୁଁ ପଚାରେ ଇଏ ଅଧିକା ତାକୁ କିଏ ଦେଉଛି ତତେ ଏ ଘର ସବୁ କାମ କରିବାକୁ ଅଧିକାର କିଏ ଦେଇଛି ଏ ଘରେ ମୁରେ ବି ମତେ ସେ ଅଧିକାର ଦେଇ ଏ ଘର ମୁରେ ବି ତତେ ଅଧିକାର ଦେଇଦେଲେ କେମିତି ଦେଇଦେଲେ ଏସବୁ ଏ ଘର ହୁଏ ନାହିଁ ହୁଏନି ନୁହେଁ ତମ ଝିଅ ଏସବୁ କରେନି ଏ ଘର ହେଲା ନ ଗଲା ମୋ ଝିଅ କଲା ନ କଲା ଏତେ କଥା ପଚାରିବା ଦରକାର ନାହିଁ ମୁଁ କହୁଛି ତୁ ଏ ଘର ଏ କାମ କରିପାରିବୁ ନା ମତେ ମନା କରିବାକୁ ତମେ କିଏ କଣ ହେଲା ମୁଁ କିଏ ବେ ମୁଁ କିଏ ପୁଣି ତତେ ଜଣେଇବି ନା କଣ ବେ ମୁଁ ହେଲି ଏ ଘରର ବଡ ବୋହୂର ବାପା ବଡ ବୋହୂର ବାପା ବଡ ବୋହୂର ଶାଶୁଘରେ ଏମିତି କୁକୁରଙ୍କ ପରି ପଡ଼ି ରହିଛ କ'ଣ ପାଇଁ କ'ଣ ହେଲା ମୁଁ ଏ ଘରେ କାହିଁକି ପଡ଼ି ରହିଛି କ'ଣ ପାଇଁ ପଡ଼ି ରହିଛି ସେ ଉତ୍ତର ମୁଁ ତତେ ଦେବି ତମକୁ ଉତ୍ତର ଦେବାକୁ ପଡ଼ିବ ଝିଅର ବାପ ଝିଅର ଶାଶୁଘରେ ଏମିତି ନିର୍ଲଜ୍ଜଙ୍କ ପରି ପଡ଼ି ରହେ କାହିଁକି ତମେ ଆଲୁଅ କଥା ତା କ'ଣ ନା ଜାଣିଛୁ ମୋ ନାଁ ରାହୁ ଥରେ ଯିଏ ମୋ ରାହୁ ଘେର ଭିତରେ ପଡ଼େ ତା ପରିସ୍ଥିତିଟା ଭୟଙ୍କର ହେଇଯାଏ ତମେ ବି ଭୁଲି ଯାଉଛ ମୋ ନାଁ ଦୀପାଳି ନିଜେ ଜଳି ଅନ୍ୟକୁ ଆଲୋକ ଦିଏ ଆଉ ସେଇ ଦୀପ ନିଆଁରୁ ନିଆଁ ବାହାରି ତମ ଭଳି ପାପୀମାନଙ୍କୁ ଜାଳି ପୋଡ଼ି ପାଉଁଶ କରିଦିଏ ଆଉ ତମ ଅବସ୍ଥା ଦିନେ ଠିକ୍ ସେଇଆ ତୋ କଥା ଗୁଡ଼ା ଶୁଣି ସାରିଲା ପରେ ମୋ ଦେହ ଭିତରଟା ନିଆଁ ଲାଗିଯାଉଛି ଶୁଣ ଯେକୌଣସି ପ୍ରକାର ହେଲେ ବି ମୁଁ ତତେ ଏ ଘରୁ ବିଦା କରିବି ତମେ କ'ଣ ମୋତେ ଏ ଘରୁ ବିଦା କରିବ ମୁଁ ତ ନିଷ୍ପତ୍ତି ନେଇ ସାରିଛି ପ୍ରଥମେ ତମକୁ ଏ ଘରୁ ବିଦା କରିବି ଏ ଘରେ ରହି ମୁଁ ଜାଣିସାରିଛି ଏ ପରିବାରର ଅଡ଼ୁଆ ସୂତାକ୍ଷ ହଉଛ ତମେ ଏକଦମ ପାଡ଼ି ଚୁପ୍ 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 ମୁଁ ସେ ତୁଳସୀପୁର ଗାଁର ନିରୀହ ଝିଅ ଦୀପାଳି ନୁହଁ ମୁଁ ମୋ ମନକୁ ଦୃଢ଼ କରି ସାରିଛି ମରୁ ମରୁ ବଞ୍ଚିକରି ଯେତେବେଳେ ଜୀବନର ମୂଲ୍ୟ ମୁଁ ବୁଝିସାରିଛି ମୁଁ ଦୀପ ପରି ଜଳି ଶିଖିନି କି ଧରିତ୍ରୀ ପରି ସବୁ ସହି ଶିଖିନି ଝାନ୍ସି ପରି ପ୍ରତିଶୋଧ୍ରମା ପାଇଁ ମଥାର ଓଢ଼ଣିକି ଅଣ୍ଟାରେ ଭିଡ଼ିବି ଶିଖିଛି ସରକାର ପଡ଼ିଲେ ଏଇ ନାରୀ ଭଗବାନଙ୍କ ଠାରୁ ବି ପ୍ରତିଶୋଧ ନେଇପାରେ ଆଉ ତମ ଅବସ୍ଥା ଦିନେ ଠିକ୍ ସେଇଆ ହବ ଆଲୁଅ କରୁଛୁ ଭାଇ ଯଦି ନିଜର ମଙ୍ଗଳ ଚାହୁଁଛ ଆଜି ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯାଅ ତା ନହେଲେ ଅସମ୍ମାନିତ କରିବାକୁ ବାଧ୍ୟ ହେବି ଅସମ୍ମାନିତ ଭାବରେ ଆଲୁଅ କରିଦେଲା କ'ଣ କହିଲା ମୋତେ ସେ ଘରୁ ବିଦା କରିବ ଜୋତା ଦେଖେଇ ଦେଇଗଲା ଅପେକ୍ଷା କର ଅପେକ୍ଷା କର ମୁଁ ତତେ ଏ ଘରୁ ବିଦା କରିବି ଠିକ ଅଛି ମାଣ ବସେଇବୁ ତ ବସା ଲକ୍ଷ୍ମୀ ପୁରାଣ ପଢ଼ିବୁ ତ ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ ନମସ୍ତେ କମଳା ମାଗତୀ ଦୟାବତୀ ସ୍ଥାବର ଜଙ୍ଗମ କୀଟ ଆଦି ପାଳନୀତି ଦାନବର ପବିତ୍ର ହେଇଗଲା ମୋ ଘରେ ଲକ୍ଷ୍ମୀ ପୁରାଣ ପଢ଼ି ମୋ ସାନ ନାତୁଣୀ ବୋହୂ ମୋ ଘରଟାକୁ ଧନ୍ୟ କରିଦେଲା ମୋ ବୋହୂ ଚାଲିଯିବାର ଅନେକ ବର୍ଷ ପରେ ଆଜି ମୋ ସାନ ନାତୁଣୀ ବୋହୂ ମୋ ଘରେ ମାଣ ବସେଇଲା ସମୁଦ୍ର ଦାଦି ଆପଣଙ୍କ କଥା ଶୁଣି ମୋ କାନ ଭିତରଟା ଘଡ଼ଘଡ଼ି ମାରିଯାଉଛି ମୋ ଦେହ ଭିତରଟା ପୁରା ଆଲୁଅ ହେଇଯାଉଛି ସମୁଦ୍ର ଦାଦି ଆପଣଙ୍କ ଘରେ ସାନ ନାତୁଣୀ ବୋହୂ ଏ କାମ କରିଦେଲା ମୋ ଝିଅ କ'ଣ ଏ ଘରେ ମାଣ ବସେଇ ନଥାନ୍ତା କାହିଁ 5 ବର୍ଷ ହେଲା ସେ ମୋ ଘରକୁ ଆସିଲାଣି
ପିଲାପିଲି କଥା ଛାଡ଼, କାହିଁ ପାଞ୍ଚ ବର୍ଷ ଭିତରେ ଥରଟି ତ ମାନ ବସାଇ ପାରିଲେ ନା? ନା, ଏଇଟା କ'ଣ ଗୋଟେ ଓଡ଼ିଆ ଘରର ବହୁର କର୍ତ୍ତବ୍ୟ ନୁହଁ, ଘର କରଣା ବହୁ ପଡ଼ିଆ କିଛି ବି ତାକୁ ଶିଖେଇ ନାହିଁ ନାହିଁ ସମୁଦି ନାନି, ମୁଁ ସବୁ ଶିଖେଇ ଯିବା ଏଁ। ଆପଣ ବିଶ୍ୱାସ କରିବେନି, ପ୍ରତିବର୍ଷ ଆମ ଘର ମାଣ ବସେ। ମାଣ କହିଲୁ ଲକ୍ଷ୍ମୀଙ୍କ ଖଟୁଲିଟା କେଉଁ କାଠରେ ତିଆରି? ସମୁଦି ନାନି, ପ୍ରତିବର୍ଷ ମୋ ନିଜ ହାତରେ ମୁଁ ଲକ୍ଷ୍ମୀଙ୍କ ଖଟୁଲି ତିଆରି କରେ। କେଉଁ କାଠରେ ତିଆରି ମୋତେ ମୁଁ ସେଇ କଥା କହୁଛି ବା, ସଜନା କାଠ। କେଉଁ କାଠ? ନା ନା, ଶାଗୁଆନ, ଶାଗୁଆନ କାଠ। ଆବେ ତୁ ହିନ୍ଦୁ ନା ମୁସଲମାନ? କାଇଁ ଏମିତି ତ ଘରଟା ଓଡ଼ିଶାରେ ନା ସାଉଦି ଆରବ? କାଇଁ ମୁଁ କ'ଣ ଭୁଲ କହିଲି ନା? ଆବେ ବୋକା, ଆବେ ଶାଗୁଆନ କାଠରେ ଖଟ ପଲଙ୍କ ତିଆରି ହୁଏ, ହେଲେ ଲକ୍ଷ୍ମୀଙ୍କ ଖଟୁଲିଟା ପଣସ କାଠରେ ତିଆରି। ସବୁ ଦାଦି ଆପଣ କ'ଣ ଭାବୁଛନ୍ତି ମୁଁ ଜାଣିନି? ମୁଁ ଜାଣିଛି ବା, ଆପଣଙ୍କୁ ମୁଁ ଟେଷ୍ଟ କରୁଥିଲି, ଆପଣ ଜାଣିଛନ୍ତି ନା? ଆଉ ଅଧିକ ଗପ ନା, ଏବେ ତ ନିଜେ ଜାଣିଲୁ, ଏଣିକି ତୋ ଝିଅମାନଙ୍କୁ ଜଣ। ମୋ ଝିଅମାନଙ୍କୁ କ'ଣ ଜାଣି? ମୁଁ ଜାଣିଛି। ଓହୋ, ବହୁତ ହେଇଗଲା, ଆଉ ଆମେ ବହୁତ କିଛି ପାଇଗଲେ। ଚାଲ ଏବେ ଘର ଭିତରକୁ ଚାଲ ଚାଲ। ତୋର କ'ଣ ହେଲା କିରେ ସନିଆ? କ'ଣ ହେଲା କ'ଣ ହେଲା? କିଛି ଜାଣିନ? ନାଇଁ ତ, ମରିବାର ହେଇଥିଲେ ଦି ଘଣ୍ଟା ଆଗରୁ ମରିସାରନ୍ତି। ତମେ କ'ଣ ମୋ କଥା ବୁଝୁଛ? ଆରେ କ'ଣ ହେଇଛି ଘଟଣାଟା ମୁଁ ବି ବୁଝିପାରୁ। ଡାଡି, ତମ ଜ୍ୱଇଁ ସକାଳୁ ସକାଳୁ ଉଠି ବାଲକୁନିରେ ବସି ଚା ପିଉଥିଲେ, ଆଉ ତାଙ୍କ ମୁଣ୍ଡ ବୁଲେଇଦେଲା, ସେ ତଳକୁ ପଡ଼ିଗଲେ। ମୋ ଭାଗ୍ୟ ଭଲ ସେ ମରୁ ମରୁ ବଞ୍ଚିଗଲେ। ଏ ରହିଯା ରହିଯା, ହେ ପ୍ରଭୁ ଧନଞ୍ଜୟ ତମେ। ଆଚ୍ଛା, ସନିଆ ବାଲକୁନିରେ ବସି ଚା ପିଉଥିଲେ, ମଦ ପିଇବା ଲୋକଟା ଚା ପିଉଥିଲା କହିଲେ ମୁଁ ତ ମୋଟେ ବିଶ୍ୱାସ କରିପାରିବି ନା? ଇଏ ନିଶ୍ଚୟ ମଦ ପିଉଥିଲା। ସମୁଦି ନାନି, ହଁ ଆପଣ ସବୁବେଳେ କଥାଟାକୁ ଗୋଟେ ଅଲଗା ଅର୍ଥରେ ନେଉଛନ୍ତି ଆଉ। ସେଟା ବି ମାଡ଼ ହେଇଛି ସମୁଦି ନାନି, ଦେଖୁଛନ୍ତି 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 ମୋ ଜ୍ୱାଇଁର କ'ଣ ଅବସ୍ଥା ହେଇଛି, ୟାପରେ ଆପଣ ଥଟା ପରିହାସ କରୁଛନ୍ତି। ସମୁଦି ନାନି, ସେଦିନ ମୁଁ କିଛି ଭୁଲ କହିନଥିଲି, ନିଜ ବୟସଠୁ ଅଧିକା ବୟସ ଝିଅକୁ ବାହା ହେଲେ ସେ ଝିଅର ଶାଶୁ ଘରେ ଏମିତି ଗୋଟେ ପରେ ଗୋଟେ ଘଟଣା ଘଟେ। ଜେଜେ ଜେଜେ, ମୋ ଶ୍ୱଶୁର ଠିକ କହୁଛନ୍ତି ଜେଜେ, କେବଳ ସେ ଅଲକ୍ଷଣୀ ଦୀପାଳି ପାଇଁ ଆଜି ମୋର ଏଇ ଅବସ୍ଥା ହେଇଛି। ଏ ରହିଯା ସନିଆ, ତୁ ତ ବାଲକୋନିରେ ବସି ଚା ପିଉଥିଲୁ, ତଳକୁ ଖସି ପଡ଼ିଲୁ, ଆଉ ତତେ କ'ଣ ଦୀପାଳି ଯାଇ ଠେଲି ତାରେ ଯାଇ ଦୋଷ ତାର ହେଇଯିବ? ଆଉ ଦୋଷ କାର? ଆମ ଶ୍ୱଶୁର ବାରମ୍ବାର କହୁଛନ୍ତି ଯେହେତୁ ଦେବ ଠାରୁ ତା ବୟସ ଅଧିକା ହବ, ଦେବ ନାଁରେ ସିନ୍ଦୁର ପିନ୍ଧିଲେ ଏ ଘରେ ଗୋଟାଏ ପରେ ଗୋଟାଏ ଅଘଟଣ ଏମିତି ଘଟିବ। ତମେ କ'ଣ ମୋ ଶ୍ୱଶୁର କଥା ଶୁଣୁଛ? ମୋର ବି କାହା କଥା କିଛି ଶୁଣିବାର ନାହିଁ, ଆଉ ମୁଁ କ'ଣ କରୁଛି ତମେ ଅପେକ୍ଷା କର। ମୁଁ ଏ ଘରର ବଡ ପୁଅ କହୁଛି, ଏ ଘରର ବଡ ନାତି କହୁଛି, ଜେଜେ ଦେବ ନାଁରେ ସିନ୍ଦୁର ପୋଛି ସେ ଅଲକ୍ଷଣୀ ଦୀପାଳି ଯେତେ ଶୀଘ୍ର ପାରିବ ଏ ଘର ଛାଡ଼ି ଚାଲିଯିବ। ମୁଁ ବି ଏ ଘରର ମୁରବୀ କହୁଛି। କ'ଣ କହୁଛ? ଯେତେ ଘଟଣା ଦୁର୍ଘଟଣା ଘଟୁ, ଯେତେ ଘାତ ପ୍ରତିଘାତ ଆସୁ, ଦୀପାଳି ଏଇ ଘରେ ପହୁ ହେଇ ରହିଛି ଆଉ ରହିବ। ଏ ଜେଜେ, ଏଇ ଖବରଦାର, ମଦ ନିଶାରେ ମତେ ନାଲି ଆଖି ଦେଖେଇବୁ ତ ତୋ ସାଙ୍ଗରେ ତୋ ସ୍ତ୍ରୀ ଶ୍ୱଶୁର ସମସ୍ତଙ୍କୁ ଧକ୍କା ମାରି ଘରକୁ ଯା। ତୋ ସାହସକୁ ତାରିଫ ନ କରି ମୁଁ ରହିପାରିବି, ମୋ ଘରେ ମୋ ସାମ୍ନାରେ ମୋ ବହୁ ଉପରକୁ ତୋ ହାତ ଉଠେଇଦେ। ହଁ, ମୋ ସ୍ତ୍ରୀ ଉପରକୁ ହାତ ଉଠି ତୁ କିଛି ଠିକ ନ ଦେଲେ, ଖାଲି ତୋ ସ୍ତ୍ରୀ ଉପରକୁ ହାତ ଉଠେଇଲି, ଆଉ କେବଳ ତୋ ଉପରକୁ ହାତ ଉଠେଇବା ତା ବାକି। ଏଇ ଭଲରେ କହୁ, ତୋ ସ୍ତ୍ରୀ ଶ୍ୱଶୁରକୁ ନେଇ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯା। ଜେଜେ ଟିକେ ନିରବ ହେଇଯାଉ, କାହାକୁ କିଛି କୁହନି। ଏ ତୁ ବୁଝୁନୁ ମା, ଆରେ ମା, ଏ ଲାଞ୍ଚକଟା ବିଲୁଆମାନଙ୍କୁ ନିଆଁ ହୋଳା ଦେଖେଇ ଏଠୁ ତଡ଼ିଦେବା ଦରକାର। ଆରେ ଭାଇ, ଏମାନେ ଏଠି ରହିଲେ କାହାକୁ ବି କେବେ ଶାନ୍ତିରେ ରଖେଇ ଦେବେନି। ଜେଜେ କ'ଣ? ଜେଜେ, ଏ ମୋ ନାଁଟା ବି ଶୁଣିଦେ, ଆଇ ମିନ୍
ଶନି ଯାହା ଜୀବନ ମୁଁ ଥରଟି ଆସେ ସମସ୍ତେ କହନ୍ତି ଆକୁ କୁଆଡ଼େ ଶନି ଦଶା ଗୁଡ଼େଇଲା। ମୁଁ ଯଦି ଏ ଘରେ ରହିବିନି ଏ ଘରେ ମୁଁ କାହାରିକୁ ବି ରଖେଇ ଦେବି। ଦରକାର ପଡ଼ିଲେ ଏ ଘରଟାକୁ ହଜାର ଫୁଟ ମାଟି ତଳେ ମିଶେଇ ଦେବି। ସମୁଦି ଦାଦି ମୁଁ କିଛି ଭୁଲ କହୁନି, ଯେତେ ଦିନ ପର୍ଯ୍ୟନ୍ତ ଏ ଅଲକ୍ଷଣୀ ମୁଣ୍ଡରେ ଦେବର ସିନ୍ଦୁର ଥିବ ଏ ଘରେ ଏମିତି ଗୋଟେ ପରେ ଗୋଟେ ଅଘଟଣ ଘଟିବ। ସବୁ ଘଟଣା ଦୁର୍ଘଟଣାକୁ ସାମ୍ନା କରିବା ପାଇଁ ଏ ମା ଶଙ୍କର ରାୟ ଚୌଧୁରୀ ବଞ୍ଚିଛି ବଞ୍ଚିଛି ବୁଢ଼ା ବଞ୍ଚିଛି। ହଉ ହଉ ହଉ, ଆଜି ତ ଖାଲି ଆପଣଙ୍କ ବଡ଼ ନାତିଟା ଖଣ୍ଡିଆ ଖବରା ହେଲା, ୟା ପରେ ଦେଖ କେଉଁଦିନ ଆପଣଙ୍କ ସାନ ନାତି ଦେବ ମରୁଛି। ସେମିତି କୁହନ୍ତୁନି, ଦେବଙ୍କର କିଛି ହେବନି, କିଛି ହେବନି ଦେବଙ୍କର। ଆକାଶରେ ଯେତେ ତାରା ଅଛି ଦେବ ସେତିକି ଦିନ ବଞ୍ଚିବେ, ନଈରେ ଯେତେ ବାଲି ଅଛି ଦେବ ସେତିକି ଦିନ ଏ ଦୁନିଆରେ ରହିବେ, ତାଙ୍କର କିଛି ବି ହେବନି, କିଛି ହେବନି ଦେବଙ୍କର। ଓହୋ, ତ ସତୀ ସାବିତ୍ରୀ ତ ସତୀ ପଣିଆରେ ତୋ ସ୍ୱାମୀକି ତୁ ଜମ ପାଖରୁ ଫେରେଇ ଆଣିବୁ। ହଁ ମା, ହଁ ମା, ତୁ ଏକାଥରେ ଠିକ କଥା କହିଛୁ, ଇଏ ହେଲା କଳିଯୁଗର ସତୀ ସାବିତ୍ରୀ। ଆମ ଗାଁରେ ସେ ପ୍ରେମାନନ୍ଦ ପୂଜା ପଣ୍ଡାଠୁ ଏଇଟା ସିନ୍ଦୁର ପିନ୍ଧିଥିଲା, ଆଉ ତା ସିନ୍ଦୁରକୁ ପଛି ଦେଇ ଏବେ ଦେବ ନାର ପଳାଏ। ସେ ମିଛ ସିନ୍ଦୁରର ଅପବାଦକୁ ନେଇ ଏମିତି ନାଟକ କଲେ ଯେ ମୋ ଭାଇ ମୋତେ ଭୁଲ ବୁଝିଲା, ମୁଁ ଘର ଛାଡ଼ିଲି। ଏତିକିରେ କ'ଣ ତମ ମନ ଶାନ୍ତି ହେଲାନି? ଏଠି ମୋତେ ଟିକେ ଶାନ୍ତିରେ ରହିବାକୁ ଦଉନ, କାହିଁକି କି ଦୋଷ କରିଛି ମୁଁ ତମ ପାଖରେ? ସେ ପ୍ରେମାନନ୍ଦ ପୂଜା ପଣ୍ଡା କେଉଁଦିନ ଖାଲି ତୋ ଘରେ ଆସି ପହଞ୍ଚୁଛି ସେଇଟାକୁ ତୁ ଅପେକ୍ଷା କର। ଚିହ୍ନିବ ମୋତେ ଜାଣିବ ମୁଁ କ'ଣ କରିପାରିବି। ସେଇ ମୋ ହାତଟାକୁ ବ୍ୟାଣ୍ଡେଜ କରିଛି, ହାତ ଖୋଲିବ ନା ମୁଁ ଖୋଲିବି। ଜେଜେ ମୋର କିଛି ହେଇନି, ମୁଁ ଏକଦମ ଠିକ ଅଛି। ଏ ବାପ ଝିଅ ଦୁଇଟା ଯାକ ମୋତେ ମଦ ପିଆଇ ମୋ ହାତରେ ବ୍ୟାଣ୍ଡେଜ କରିଥିଲେ, ଏ ବାପ ଝିଅ ଦୁଇଟାକୁ ଆଜି ପିଟି ପିଟି ମା ଭାଇ ତୋର କ'ଣ ହେଲା ରେ ସନି, ତୋର କ'ଣ ହେଇଗଲା ରେ ଦେବୁନା, କ'ଣ ହେଲା? ଜେଜେ ମୋ ଗାଡ଼ିଟା ଆକ୍ସିଡେଣ୍ଟ ହେଇଗଲା। ମୋ କଥାକୁ ଏ ଘରେ ସମସ୍ତେ ଅବିଶ୍ୱାସ କରୁଥିଲେ, ଦେଖ ଏ ଘରେ ଏମିତି ଗୋଟେ ପରେ ଗୋଟେ ଅଘଟଣ ଘଟିବ, ଏ ଘରଟା କମ୍ ଦିନ ଭିତରେ ବହୁତ କଥା ଲାଗୁ। ସତରେ ମୁଁ ଗୋଟେ ଅମଙ୍ଗଳୀ ଅଲକ୍ଷଣୀ, ମୁଁ ମୋର ପାଇଁ ଏମିତି ସବୁ ଦୁର୍ଘଟଣା ଘଟୁଛି କେବଳ ମୋରି ପାଇଁ। ନାଇଁ ବୋମା, ଦୋଷ ତମ ନୁହଁ କି କାହା ନୁହେଁ, ଆମକୁ ବୁଝି ନେବାକୁ ପଡ଼ିବ, ଆମ ଦେବର ଖରାପ ସମୟ ଥିଲା। ତୁ ଠିକ କହିଛୁ ରେ ସନ୍ୟା, କେବଳ ସମୟ ଖରାପ ଥିବାରୁ ମୋ ଦେବନାଥର ଆକ୍ସିଡେଣ୍ଟ ହେଇଗଲା। ହ୍ୟାଲୋ, ହ୍ୱାଟ କ'ଣ ହେଲା? ଆମ ଫ୍ୟାକ୍ଟ୍ରିରେ ନିଆଁ ଲାଗିଯାଇଛି। ଚାଲ ମୁଁ ତମ ଫ୍ୟାକ୍ଟ୍ରି ନେଇଛି। ଘରେ ମାଣ ବସେଇଥିଲୁ ପରା, ଲକ୍ଷ୍ମୀ ଠାକୁର ଆଣିକି
पूजा करूल बोला आलो देखिल तो देखिल तो कोटि कोटि टंकार प्रॉपर्टी केमिति जळी पड़ी पाउस हो गला आ मु तो कहबी देव कर जदि एक्सीडेंट हेछि केवल तोरी पाई भाउज एथरे दीपलर दोष कोन अछि कोर दोष अछि म डाडी कहि जाइतबा कथा सब सत्य होउछि ए काल नागुंडा ए परिवार को बर्बाद करिया को आछि देव जदि ए परिवार रो मंगल चाहुछ एईटा को एठु बाहर कर दियो बाहर कर दियो एईटा को एठु तो भाउज ठीक कहते सतरे मु गोटे अमंगली अलक्षणी मुझे पाद देवा दिन ठार मोरी ए घरे अशांति दे तु जदि तो परिवार रो मंगल चाहुचु ताले मते जीवा को दे दे तु मते घर जीवा को दे तमे कुवार जीव बापा कोठी के जीव तमे अम्मा घर को तो मु फेरी फेरी बिने आत्महत्या करिबे दे आत्महत्या करिबे बापा आत्महत्या करिबोनी बोली बंचिबार बाटो देखि तमको मु आमो घर को आनितली आजि कहतो कल तमे आत्महत्या कर दबो आत्महत्या करबा छोडा मो पगरे अन्य उपाय आउ किछि भी नाही ठीक अछि अपा मरि भागुरु तमे मते मारि दे जाओ तम सानो भाई की मारि दे जाओ काहे की बंचिबी केमिति बंचिबी मो चली गला पर जेजे मते बाध्य करबा आउ जण को बाहा बापाई तब तो माकुर कहि सरछि मु केबे भी बाहा बेनी नाही देव तू सेमिति कहनी तते बाहा बाकु पड़िबो असंभव आउ को जे से त मु केबे भी संसार करि परबिनी अरे आउ को अंत संत करबा अपेक्षा निजे मरि को लक्षति कोलोछि कि तू ए परिस्थिति रे मु कोन करबी मु निजे तो बुझि परु किछि बुझिया दरकार नाही जाओ चली जाओ तुम अब तुम चलीगला परे मुते समय बंचुची तुम निश्चय जापर निश्चय जापर तुम्हें तुम निश्चय सतरे बुझीपार सृष्टि की मुझे आसी मो द्वारा जे कह कौन मंगल होता भी मुझे जापर ताल मु बंची कह कौन भाई मु बची से मु निजे भी बुझे परुने सनापा तुम्हें आसो केमिति आसिबी नि कोठी अछो केमिति अछो को परिस्थिति रे अछो हम गा दांडरो पोखरी तुठ जाए जेतले सबुटी कथा आलोचना चली छी मु न आसी रही पारि थांति केमिति मु जानी छी से राहु मंगराज उपरे मान मो नारे निश्चय मिछ कहितिबे कोटा मिछ कथा आ तू जाहे को बाहाय छु से तोठु वयस रे सान केमिति बाही परलु को विवेक रे बाहालु घर छड़ी आसला परे आत्महत्या कर देथिले मु मन को मन बुझै दे थांति जे मो झियर आयुष नथिना हेले बंची रही तू मते अपरिंदा सुनौ छु से प्रेमानंद पूजा पंडा सांगे तो बाघर को नहीं समस्ते तो मत जाते ये बाघर को नहीं एमती कथ कहते लज्जार मु घर बाहर को बाहरी पार नहीं सतरे भाव देव को बाहरी किए कौन क्या मिछरे केवल देव को स्त्री भूमिका ये घर अभिनय कर अभिनेत्री नुह अभिनय कर समय आरोप मते अभिनेत्री हवा को बाध्य करूची मो संगे फेरी चल कह सना राति पर अभिनय मोर पर सर ए माए के बुझीब तोर ये परिस्थिति के जानिब तू देव रमिच स्त्री ये घर रमिच हो समस्त तो चरित्र को निंदा करुछंती तते अपमान दउछंती सनापा अभिनेत्री ता जीवन रे सब बेले निंदा अपवाद ही पाई थाए
ହେଲେ ପ୍ରତିବାଦ କରିବାର ଯୋଉ ତା ପାଖରେ ନଥାଏ। କିନ୍ତୁ ସାନ ବାପା ମୁଁ ଯାଉନି, ମୋ ଅଭିନୟ ଧରା ପଡ଼ିଯାଉ। ଆଉ ମୋ ଅଭିନୟ ଧରା ପଡ଼ିଗଲେ ନା ଦେବ କେ ଜେଜେ, ନାଇଁ ନାଇଁ ଯାଉନି ଦେବକୁ ଜେଜେଙ୍କର କିଛି ହେଇଯାଉ। ସାନ ବାପା ଏ ସତ କଥା, ତମ ଗାମୁଛା କାନିରେ ଗଣ୍ଠି ପଡ଼ି ରହୁ, କେହି କିଛି ବି ନ ଜାଣନ୍ତୁ। ସାନ ବାପା କେହି କିଛି ନ ଜାଣନ୍ତୁ। ନା ରେ ମା, ତୋତେ ଏବେ ଏଠୁ ମୋ ସାଙ୍ଗରେ ଫେରିଯିବାକୁ ହବ। କୁଆଡ଼େ ଯିବି ସାନ ବାପା, ଯୋଉ ଘରୁ ମୋ ଭାଇ ମୋତେ ଭୁଲ ବୁଝି ବାହାର କରିଦେଇଛି, ଯୋଉ ଅଗଣାରେ ମୁଁ ଆଞ୍ଚୁଳା ଆଞ୍ଚୁଳା ଲୁହ ଗଡ଼େଇ ନ ଫେରିବାର ନିଷ୍ପତ୍ତି ନେଇଛି। ପାରିବିନି ସାନା ବାପା, ମୁଁ ସେଠିକି ଫେରିପାରିବିନି, କେବେ ବି ମୁଁ ଫେରିବିନି। ନାଇଁ ରେ ମା, ତୋତେ ଏବେ ମୋ ସାଙ୍ଗରେ ଫେରିଯିବାକୁ ହବ। ବାଧ୍ୟ କରନ୍ତୁନି, ବାଧ୍ୟ କଲେ କିଛି ଲାଭ ମିଳିବନି, ବରଂ ପଛ କଥା ଗୁଡ଼ାକ ମୋର ସବୁ ଗୋଟି ଗୋଟି ହେଇ ମନେ ପଡ଼ିବ। ମୁଁ ବଞ୍ଚିଥାଉ, ମୋ ନିଶ୍ୱାସ ବନ୍ଦ ହେଇଯିବ ସାନା ବାପା, ମୋ ନିଶ୍ୱାସ ବନ୍ଦ ହେଇଯିବ, ବନ୍ଦ ହେଇଯିବ। ହେ ମା, ତୁ କେମିତି କା ନାରୀ, ପାଣି ହାଣ୍ଡି ମୁଣ୍ଡରେ ରଖି ଢହ ଢହ ନିଆଁରେ ଚାଲିବାର ମାନେ କିଛି ନଥାଏ। ଆଉ କାହା ସ୍ୱାର୍ଥ ପାଇଁ ତୁ ଅଭିନୟ କରି ତୁ ପାଇବୁ, ଆଉ କାହା ସ୍ୱାର୍ଥରେ ନିଜକୁ ଜାଳି ତୋତେ ମିଳିବ କ'ଣ ମିଳିବ ମା? ସାନା ବାପା, ନିଜେ ଜଳି ଅନ୍ୟକୁ ଆଲୋକ ଦେବି ବୋଲି ବୋଧେ ମୋ ବାପା ମା ମୋ ନାଁ ରଖିଥିଲେ ଦୀପାଳି। ଆଗରୁ ମୁଁ ମୋ ସ୍ୱାର୍ଥ ପାଇଁ କେବେ ବି ଚିନ୍ତା କରିନି କି ଏବେ ଚିନ୍ତା କରିପାରିବିନି। ସାନା ବାପା ଦେଖ, ତମେ ଆଉ କିଛି ବି ନ କହି ଚୁପଚାପ ଘର ଛାଡ଼ ଚାଲିଯାଅ, ଯାଅ ସାନା ବାପା, କିଛି ବି କୁହନି, ଆଉ କିଛି କୁହନି, ତମକୁ ମୋର ଆଣ ଦୁଃଖ ତ କେବଳ ଜୀବନର ସାଥୀ। କେମିତି କାନାରୀ ତୁ, କେମିତି କାନାରୀ ତୁ। ଚାହିଁଲେ ମୁଁ ତମକୁ ଛୁଇଁ ପାରୁନି, ପରିସ୍ଥିତି ଏମିତି ହେଇଛି ଯେ ଇଚ୍ଛା କରି ମୁଁ ଆଜି ତମକୁ ଟିକେ ଦେଖିପାରୁନି। ଭୁଲ କାହାର, ସବୁ ଭୁଲ ତମର ବୋଲି ତ କହିପାରିବିନି, ବରଂ ସବୁ ଭୁଲ ମୋ ଭାଗ୍ୟର। ମୁଁ ପୁରା ତତେ କହିଥିଲି ଏ ଘର ଛାଡ଼ି ଚାଲିଯିବା ପାଇଁ। ପରେଶ, ଇଏ ଘର ଛାଡ଼ି ଚାଲିଗଲେ ମୁଣ୍ଡ ଗୁଞ୍ଜିବା ପାଇଁ ମୋ ପାଖେ ଜାଗା କୋଉଠି ଅଛି? ସେ କଥା ମୁଁ କହିପାରିବିନି, ଏ ଘରକୁ ତତେ ମୁଁ ଆଣିଥିଲି, ଆଉ ମୁଁ କହୁଛି ଏ ଘର ଛାଡ଼ି ଚାଲିଯା। ହେଲେ ଏତେ ଶୀଘ୍ର ଏ ଘର ମୁଁ ଯିବି ବୋଲି ଏ ଘରକୁ ମୁଁ ଆସିନଥିଲି, ସାରା ଜୀବନ ମୁଁ ଏଇ ଘରେ ରହିବି ବୋଲି ତମ ହାତ ଧରି ମୁଁ ତମ ଘରୁ ଚାଲି ଆସିଥିଲି। ଏବେ ମୁଁ ତ ମନା କରୁନି, ହେଲେ ଆକ୍ସିଡେଣ୍ଟରେ ତୁ ଅନ୍ଧୁଣୀ ହେଇଗଲା ପରେ ମୋ ପାଖରେ ରହିବାର ସୌଭାଗ୍ୟ ତୋର ସରିଗଲା। ସେଠି ରହୁ ପରେଶ, ସେ ଆପେ ଆପେ କେମିତି ଯିବ ସେ ବ୍ୟବସ୍ଥା ମୁଁ କରିଦେବି। ବିଚିତ୍ରା, ହେ ବିଚିତ୍ରା, ତମେ ଆମ ଘରକୁ ଆସିଛ ବିଚିତ୍ରା, ତମେ ଆମ ଘରକୁ ଆସିଛ ବିଚିତ୍ରା। ଅବେ ତୁ କେମିତି ଜାଣିଲୁ ସେ ବିଚିତ୍ରା ବୋଲି? କେମିତି ଜାଣିପିନି ଯେ ସେ ହେଉଛନ୍ତି ମୋ ଭାଉଜଙ୍କ ସାନ ଭଉଣୀ, ଏତେ ଦିନ ଆମ ଘରେ ରହିଥିଲେ ମୁଁ ପୁଣି ତାଙ୍କ କଣ୍ଠସ୍ୱର ଜାଣିପାରିବିନି? ଜାଣିପାରିଲେ ଯଦି ଭଲ କଥା, ହେଲେ ଆଉ ଗୋଟେ କଥା ଶୁଣ,
ए विचित्र को मु आज बाहा हे सारिछि ବିଚିତ୍ରା ତମେ ଦେଖିବ ଆପେ ଆପେ ମୁଁ ଏ ଘର ଚାକରାଣୀ ହେଇଯିବି ଏ ଘରର ବଳକା ଫପରା ଖାଦ୍ୟ କରି ବାସି ତୋରାଣୀ ମୋ ବାକି ତକ ଜୀବନ ମୋ ପରେଶଙ୍କ ସେବାରେ ମୁଁ ବିତେଇ ଦେ ମୋର ଏତେ କଥା ବୁଝିବା ଦରକାର ନାହିଁ ମୁଁ ପରେଶଙ୍କ ସ୍ତ୍ରୀ ମାନେ ତତେ ଏବେ ସେ ଶଙ୍ଖା ସିନ୍ଦୁର ଖୋଲିବାକୁ ପଡ଼ିବ ଠିଆ ହେଲ କ'ଣ ତାକୁ ଗୋଟେ ବିଧବା କରିକି ଏଠୁ ବିଦା କର ଇଏ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ମୋ ଶାଢ଼ୀକି ଯିବି ଅୟସୁଲକଡ଼ି ହେଇ ମୁଁ ଚୁଇରେ ଚଳେଇବି ଏତିକି ମୋର ଶେଷ ଇଚ୍ଛା ବିଚିତ୍ରା ଏତିକି ମୋର ଶେଷ ଇଚ୍ଛା ମୋ କଥା ଶୁଣନ୍ତୁ ସୁମନ ଥାଉ ଥାଉ ତୁ ଏ ବିଚିତ୍ରାକୁ ବାହାରୁ କାହିଁକି ମୋର ଯାହା ଇଚ୍ଛା ହେଲା ମୁଁ ସେଇଆ କଲି ପରେଶ ସ୍ତ୍ରୀ ସ୍ୱାମୀ ହାତର ଖେଳନା କଣ୍ଢେଇ ନୁହେଁଛେ ସ୍ୱାମୀ ଇଚ୍ଛା କଲେ ଗୋଟାଏ ପରେ ଗୋଟାଏ କଣ୍ଢେଇ ବଦଳେଇ ଚାଲିବ ଏ ଦୁନିଆରେ ଗୋଟାଏ ସ୍ୱାମୀ ପାଇଁ ଗୋଟାଏ ସ୍ତ୍ରୀ ସ୍ତ୍ରୀ ଥାଉ ଥାଉ ସେ ଘରକୁ ଆଉ ଗୋଟେ ସ୍ତ୍ରୀ ନେଇ ଆସେ ତାକୁ ସ୍ୱାମୀ କୁହାଯାଏନି ତାକୁ କୁହାଯାଏ ଚରିତ୍ରହୀନ ଲମ୍ପଟ ତୁ ଖାଲି ଚରିତ୍ରହୀନ ଲମ୍ପଟ ନୁହ ତୁ ହଉଛୁ ଗୋଟେ ବେଇମାନ ଅମଣିଷ ବସ ତୁ କରୁଛନ୍ତି ବାପା ଆପଣ କାହିଁକି ଆପଣଙ୍କ ପୁଅଙ୍କ ଉପରକୁ ହାତ ଉଠାଉଛନ୍ତି ନାଇଁ ରେ ମା ନା ଏଇଟା ଏଇଟା ମୋ ପୁଅ ନୁହେଁ ମୋ ପୁଅ ନୁହେଁ ମା ମୁଁ ବୁଝି ସାରିଲିଣି ମୋ ରକ୍ତ ଏଇଟା ଦେହରେ ନାହିଁ ମୋ ସ୍ତ୍ରୀ ଗୋଟେ ପର ରକ୍ତକୁ ମୋ ପୁଅର ପରିଚୟ ଦେଇ ଜନ୍ମ ଦେଇ ସେମିତି କୁହନ୍ତୁନି ବାପା ଦୟାକରି ଆପଣ ଟିକେ ଚୁପ୍ ହୁଅନ୍ତୁ କାହିଁକି ଚୁପ୍ କ'ଣ ପାଇଁ ଚୁପ୍ ହେବି ତୋ ପ୍ରତି ଅନ୍ୟାୟ ଅଭିଚାର ଦେଖି ମୁଁ ଜମା ବି ଚୁପ୍ ରହିପାରିବି କେବେ ବି ନୁହ ହେ ମା ଯେ ମୋ ବୋହୂର ସ୍ୱାମୀ ନୁହ ତାକୁ ମୁଁ କେବେ ପୁଅ ବୋଲି ମାନି ନେଇପାରିବିନି ଆରେ ତୁ ଘର ଭିତରକୁ ଯା ବାପା ମୁଁ କଥା ମୁଁ ଏବେ ଏଇ ମୁହୂର୍ତ୍ତରେ ଏଇ ଦୁଇଟାଙ୍କ ଘରୁ ବାହାର କରିଦେବି ବାପା ଏ ବାହାର ମୋ ଘରୁ ବାପା କଥା ବାହାରି ଯାଉ ଭାଇ କୋଉଟା ତମ ଘର ଏବେ ଏଇଟା ଆମ ଘର ତମେ ଚେଷ୍ଟା କଲେ ବି ଆମକୁ ଘରୁ ବାହାର କରିଦେଇ ପାରିବନି ଏଇ ଚୁପ୍ ହେଇଯା ଚୁପ୍ ହେଇଯା ତୁ ତମେ ଚୁପ୍ ରୁହ ମୋ ସ୍ୱାମୀ କିସରେ ମାଡ଼ ମାରି ଚୁପ୍ କରାଇଦେଲ ହେଲେ ମୋତେ ନୁହ ମୁଁ ପରେଶଙ୍କ ସ୍ତ୍ରୀ ମାନେ ଏ ଘର ମୋର ମୋ ଘରେ ମୁଁ ତମକୁ କେବେ ବି ରଖେଇ ଦେବିନି କଣ କହିଲୁ କଣ କହିଲୁ ତୁ କଣ ଶୁଣି ପାରିଲୁନି ଏଇ ବାହାର କହୁଛି ଏ ମୋ ଲଗାମ ଦେଖଉଛି ବାହାର ମୁହଁରେ ଲଗାମ ଦେଖଉଛି ବାହାର
केमितिका नारी तू, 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 केमितिका नारी तू। କଣ କରୁଛନ୍ତି ଆପଣ ବାପା? ଆଖିରେ ଲୁହ ଗଡ଼ାନ୍ତୁନି, ଆପଣଙ୍କ ଆଖିରୁ ଯଦି ଟିକେ ଲୁହ ଛରିବ ନା ତାହେଲେ ଆପଣଙ୍କ ପୁଅଙ୍କର ଅମଙ୍ଗଳ ହବ। କାହିଁକି ତାର ତୁ ମଙ୍ଗଳ ଚିନ୍ତା କରୁଛୁ? କେମିତି ଚିନ୍ତା କରିବିନି ବାପା, ଯେତେ ଚାହେଲେ ସିଏ ପ୍ରାଉଛନ୍ତି ମୋ ସ୍ୱାମୀ। ଆରେ କେମିତି, ସିଏ ତୋର ସ୍ୱାମୀ, ତୁ ତାର କେମିତି ସ୍ତ୍ରୀ? ସେ ପୁରା ନିଜ ହାତରେ ତୋ ସିନ୍ଦୁରକୁ ପୋଛିଦେଲା। ବାପା ନା, ତାର ସିନ୍ଦୁର, ଆଉ ସେଇ ସିନ୍ଦୁର ଥରେ ଗୋଟେ ନାରୀ ମତାରେ ଲାଗିଗଲେ ତା ସ୍ୱାମୀ ବଞ୍ଚିଥିବା ପର୍ଯ୍ୟନ୍ତ ଯେତେ ପୋଛିଲେ ବି ସେ ସିନ୍ଦୁର ଲିଭିବନି ବାପା। ଆଉ ତାଙ୍କ ସିନ୍ଦୁର ଖାଲି ମୋ ମଥାରେ ଲାଗିନି, ମୋ ମନରେ ଲାଗିଛି, ମୋ ହୃଦୟରେ ଲାଗିଛି, ଆଉ ଯେତେ ପୋଛିଲେ ବି ସେ ସିନ୍ଦୁର ଲିପିବନି ବାପା, କେବେ ବି ସେ ସିନ୍ଦୁର ମୋର ଲିପିବନି। ଏମିତି କହି ତୁ ଖାଲି ତୋ ମନକୁ ବୁଝଉଥା, ହେଲେ ମୋତେ ବୁଝେଇ ପାରିବୁନୁ? ତୋ ପ୍ରତି ଅନ୍ୟାୟ ଅବିଚାର ଦେଖି ମୁଁ ଜମା ବି ଚୁପ୍ ହୋଇପାରିବିନି ମା, କେବେ ବି ନୁହ, କେବେ ନୁହ। ଏ ମା, ସେ ତୋତେ ଛାଡ଼ପତ୍ର ନ ଦେଇ ଆଉ ଗୋଟେ ଝିଅକୁ ବାହିଛି, ତୋତେ ନେଇ ମୁଁ ଥାନାକୁ ଯିବି, ମହିଳା କମିଶନ ପର୍ଯ୍ୟନ୍ତ ଯିବି, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ଚାଲ ମା, ଆରେ ମୋ ସାଙ୍ଗରେ ମହିଳା ଥାନାକୁ ଚାଲ, ସେ ପରେଶ ନାଁରେ ଏଫଆଇଆର ଦବା। ବାପା, ପରେଶ ନାଁଟା ମୋ ପାଇଁ ଏମିତି ଏକ ନାଁ ଯେ ଯୋଉ ନାଁର ଅର୍ଥ ମୋ ପାଇଁ କେବଳ ଜଗନ୍ନାଥ, ମୋ ବଡ଼ ଠାକୁର। ତମେ କୁହ ବାପା, ଠାକୁରଙ୍କ ନାଁରେ କିଏ କ'ଣ ଏଫଆଇଆର ଦେଇପାରେ? ଠାକୁରଙ୍କ ବିଷୟରେ କିଏ କ'ଣ ମହିଳା କମିଶନକୁ ଜଣେଇ ପାରେ? ଠାକୁରଙ୍କ ବିରୁଦ୍ଧରେ କିଏ କ'ଣ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇ ପାରେ? ପାଗଳି ହେଇଯାଇଛୁ ତୁ, କିଏ ଜଣାତିନି ବାପା। ସେ ଅମଣିଷଟା ପାଇଁ ତୋ ମୁଣ୍ଡ ଖରାପ ହେଇଯାଇଛି। ଆରେ ଯାହାକୁ ତୁ ସ୍ୱାମୀ ବୋଲି କହୁଛୁ ସେଇଟା ଗୋଟେ ରାକ୍ଷସ, ଆଉ ଯାହାକୁ ସୌତୁଣୀ ବୋଲି କହୁଛୁ ସେଇଟା ଗୋଟେ କଞ୍ଚା ଡାହାଣୀ। ସୌତୁଣୀ ବୋଲି କୁହନ୍ତୁନି ବାପା, ମୁଁ ସେମାନଙ୍କୁ ବୁଝେଇ ଦେଇଛି ମୁଁ ହଉଛି ଏ ଘରର ଚାକରାଣୀ, ଚାକରାଣୀ ମୁଁ ଏ ଘର। ହତ ଭାଗିନି ତୁ ଘିନି କପାଳିଟାଏ, ଚାକରାଣୀ ନହି ଆଉ କ'ଣ ହବ? ଏଥର ଦେଖିବୁ ଠାକୁର ଘର ବଡ଼ ବଡ଼ୁଆ ଦେଇ ପିଣ୍ଡି ତୋ ପାଇଁ ସାତ ସପନ୍ନ ହେଇଯିବ। ଆଖିର ଲୋକକୁ ଆଖିରେ ମାରି ଇଏ ଦାଣ୍ଡ ବାରଣ୍ଡାରେ ତୋ ଦିନ କଟିବ, ସକାଳ ସଞ୍ଜରେ ଚଉରାମୁହେ ପାଣି ଢାଳି ପାରିବୁନୁ, ଦୀପ ଜାଳି ପାରିବୁନୁ, ବାରି ବଗିଚାରେ ବୁଲି ବୁଲି ଗଛ ମାନଙ୍କରେ ପାଣି ତ ପାରିବି। ବାପା ଆପଣ ଦେଖିବେ ମୁଁ ସବୁ କାମ କରିଦେବି, ସବୁ କାମ କରିଦେବି, ମୋର କିଛି ଅସୁବିଧା ସବୁ କରିଦେବି। ମୁଁ ଜାଣିଛି ତୁ ସବୁ କାମ କରିପାରିବୁ, ଆଜ୍ଞା ସବୁ ସହିପାରିବ, ହେଲେ ତୋ ପ୍ରତି ଅନ୍ୟାୟ ଅବିଚାର ଦେଖି ମୁଁ ଜମା ବି ଚୁପ୍ ରହିପାରିବିନି, କେବେ ବି ନୁହଁ, ଦରକାର ପଡ଼ିଲେ ଏ ଘର ଛାଡ଼ି ଚାଲିଯିବି, ତା ନହେଲେ ମୁଁ ଆତ୍ମହତ୍ୟା କରିବି। ନାଇଁ ବାପା, ସେମିତି କିଛି ଭୁଲ କରିବେନି ବାପା, ଆପଣଙ୍କ ମୋ ନିୟମ ମୋ କଥା ଶୁଣନ୍ତୁ ବାପା, ସେମିତି କିଛି ବି ଭୁଲ କରିବେନି ବାପା, ମୋ କଥା ଶୁଣନ୍ତୁ। ସୁମନ ଚେଚେ, ସୁମନ ଚେଚେ, ସୁମନ ଏଇ
ସେଦିନ ମୋ ପାଖରେ ତତେ ଆଶୀର୍ବାଦ କରିଯାଇଥିଲି ତୋ ସ୍ୱାମୀ ସହିତ ତୋ ସାତ ଜନ୍ମ ପାଇଁ ସଂସାର କରିବୁ ବୋଲି ତୋ ହସ ଖୁସିର ସଂସାରଟା ଦେଖ କେମିତି ଆସିନଥାନ୍ତି କେମିତି ଭଲରେ ରହିବିନି କହୁନାହାନ୍ତି ଏ ଦୁନିଆରେ ଏତେ ପୁଅ ଥାଉ ଥାଉ ମୁଁ ପୁରା ପରେଶକୁ ଭଲ ପାଇବା ହେଇଛି ଜେଜେ ପରେଶକୁ ପାଇବା ନା ସାତ ଜନ୍ମ ତପସ୍ୟାର ଫଳ ସୌଭାଗ୍ୟବତୀ ନାରୀର ବାକ୍ୟ ଜେଜେ ସବୁ ସୋମବାର ଶିବଙ୍କ ପାଖକୁ ଯାଇ ଶିବଙ୍କ ଉପରେ ବେଲପତ୍ର ଚଢ଼େଇବାର ଫଳ ହେଉଛି ପରେଶ ମୋ ସ୍ୱାମୀ ପରେଶ ଆଖିର ଲୁହକୁ ପୋଛି ଦେଇ ଛାତିର କୋହକୁ ଛାତିରେ ଚାପି ଦେଇ ଗୋଟେ ଆଦର୍ଶ ସ୍ତ୍ରୀର ଅଭିନୟ କରୁଛି ନା ହେଲେ ତୋର ଯେ ଏ ଦୁନିଆରେ ସ୍ୱାମୀ ନାହିଁ ତୋ ଚାରତର ତା ପ୍ରମାଣ ତା ତୁ ମୋତେ ଦେଖେଇଦେଲୁ କାହିଁ କୁଆଡ଼େ ଗଲା ତ ଶଙ୍ଖା କୁଆଡ଼େ ଗଲା ତ ସିନ୍ଦୁର ତୋ ସ୍ୱାମୀ ତା ତା ତୁ ବିଧବା ହେଇଗଲୁ କେମିତି ତୋ ସ୍ୱାମୀକି ପ୍ରଶଂସାରେ ପୋତି ପକାଉଥିଲୁ ପରା ଏଇ କ'ଣ ତୋ ସ୍ୱାମୀର ସ୍ୱାମୀ ପଡ଼ିଆ ଭୁଲେଇବାକୁ ଚେଷ୍ଟା କର ନା ବାହାରି ଥାଇ ମୁଁ ସବୁ ଶୁଣିଛି ଆରେ ବା ତୋର ଅବସ୍ଥା ଦେଖିସାରିବା ପରେ ଏ ଦୁନିଆର ସବୁ କୁଆରୀ ଝିଅମାନେ ନିଶ୍ଚୟ ତୋଠୁ କିଛି ନା କିଛି ଶିଖିବେ ନିଜ ପରିବାରର ଅଜାଣତରେ କେହି କେବେ ହେଲେ ଆଉ ପ୍ରେମ ବିବାହ କରିବାକୁ ସାହସ ନୋ ପ୍ରୋବ୍ଲେମ୍ ଚାଲମା ମୋ ସାଙ୍ଗରେ ଆମ ଘରକୁ ଚାଲ ଚାଲ ଆପଣଙ୍କ ଭଳି ଜ୍ଞାନୀଗୁଣୀ ଚିନ୍ତାଶୀଳ ମଣିଷ ଯେ ମୋତେ ଘରକୁ ଫେରି ଯିବାକୁ କହିବେ ଏକଥା ମୁଁ କେବେ ବି ଚିନ୍ତା କରିନଥିଲି ଏଠି ରହି ତୁ କରିବୁ କ'ଣ କହିଲି ଜେଜେ ଏବେ ମୋର ଖରାପ ସମୟ ଚାଲିଛି ଆଉ ଦିନେ ନା ଦିନେ ମୋର ଭଲ ସମୟ ଆସିବ ଆପଣ ଦେଖିବେ ଜେଜେ ବାହାଘର ଆଗରୁ ପରେଶ ମୋତେ ଯେମିତି ଭଲ ପାଉଥିଲେ ତାଠାରୁ ଶହେ ଗୁଣ ଅଧିକ ବେଶୀ ଭଲ ପାଇବେ ଆଉ ସେଇ ପରେଶ ଶଙ୍କା ସିନ୍ଦୁର ପିନ୍ଧେଇ ଦେବା ପାଇଁ ଦିନେ ମୋତେ ବାଧ୍ୟ କରିବେ ଆପଣ ଦେଖିବେ ଜେଜେ ଦେଖିବେ ଆପଣ ଚାଲମା ତୁ ସେଇଦିନ ପର୍ଯ୍ୟନ୍ତ ଆମରି ଘରେ ଅପେକ୍ଷା କର ନାଇଁ ଜେଜେ ଆପଣ ସବୁ କୁହନ୍ତୁ କିନ୍ତୁ ଏ ଘର ଛାଡ଼ି ଚାଲିଯିବା କଥା ମୁହଁରେ ଧରନ୍ତୁନି ମୁଁ ଏଇ ଘରେ ରହିବି ଜେଜେ ଏଇ ଘରେ ରହିବି ଆଉ ଏଇ ଘରେ ରହି ମୋ ସ୍ତ୍ରୀ ପଣିଆର ଅଗ୍ନି ପରୀକ୍ଷା ମୁଁ ଦେବି ଆପଣ ଦେଖିବେ ଜେଜେ ସବୁ ସୋମବାର ଶିବଙ୍କ ପାଖକୁ ଯାଇ ଶିବଙ୍କ ଉପରେ ବେଲପତ୍ର ଚଢ଼େଇବାର ଫଳ ସେ ସେ ଭୋଳା ଶଙ୍କର ମୋତେ ନିଶ୍ଚୟ ଦେବେ ଠିକ ଅଛି ନିଶ୍ଚୟ ଦିନେ ନା ଦିନେ ସେ ଭୋଳା ଠିକ ଅଛି ଆରେ ତୁ ଯେତେବେଳେ ତୋ ଜିଦରେ ଅଛୁ ତୋ ଆତ୍ମବିଶ୍ୱାସରେ ଅଛୁ ମୁଁ ତତେ ହଟେଇ ଦେବାକୁ ଚାହୁଁନି ହେଲେ ମା ତୋ ଦାଦି ମମି ଚାଲିଗଲା ପରେ କାଳେ ସେମାନଙ୍କ ଅଭାବ ଯାକ ତୁ ଅନୁଭବ କରିବୁ ସେଇଥିପାଇଁ ସାଧବ ଝିଅ ତୋ ପୈଠୁ ମୁଁ ତତେ ଆହୁରି ଅଲି ଅଳି କରିଥିଲି ଆହୁରି ଗେଲ ବସର କରିଥିଲି ଆରେ ବା ଦୁଃଖ କ'ଣ ତୁ ଜାଣିନଥିଲୁ ଲୁହ କ'ଣ ବୁଝିନଥିଲୁ ହେଲେ ଏଠି ଏଠି ନିଜ ଲୁହରେ ନିଜେ ଗାଧୋଇ କେମିତି ବଞ୍ଚିବୁ କହିଲୁ ବଞ୍ଚିବି ଜେଜେ ମୋର କିଛି ଅସୁବିଧା ହେବନି ଯାଆନ୍ତୁ ଜେଜେ ଖୁସି ମନରେ ମୋ ଘରୁ ଯାଆନ୍ତୁ ଆଉ ମୋ ଘରେ ମୋତେ ବହୁ ପଣିଆ କରିବାର ସୁଯୋଗ ଦିଅନ୍ତୁ ହାତ ଚଢ଼ୁଛି ଜେଜେ ଯାଆନ୍ତୁ ଏଠୁ ଖୁସି ମନରେ ଜେଜେ ଦୁଃଖ ତ କେବଳ ଜୀବନର ସାଥୀ ସୁଖର ଠିକଣା ମିଳିବ କୋଉଠି ଏମିତି କାହା ପୁଣି ଭାଗ୍ୟ ତୋର ମିଛରେ ଗଢ଼ିଲୁ ବଳି ଘର ଜି ଚୁପି ତୁ ଖାଲି
ଲୁହ ଜଗରକୁ କେମିତିକା ନାରୀକୁ କେମିତିକା ନାରୀକୁ କେବେ ନା ଗୁଣୀର ନା ଗଫସ ତୁ କି ସେଇ ଦୁହିତ ଦୁଇ କୂଳକୁ କେମିତି ଗାନାରି ତୁ କେମିତି ଗାନାରି ତୁ କେମିତି ଗାନାରି ତୁ କେମିତି ଗାନାରି ତୁ ସଦରେ ତମେ ବହୁତ ସୁନ୍ଦର ବହୁତ ସୁନ୍ଦର ତମେ ଆରେ ତମ ରୂପ ଗୁଣକୁ ପ୍ରଶଂସା କରିବାକୁ ଯାଇ ମୋତେ କଲମ ଧରି କବି ସାଜିବାକୁ ପଡ଼ିବ ଏଇ ତମ ନାଁଟା କ'ଣ ଆରେ ବାବା ତମେ ମୋ ନାଁଟା ଭୁଲି ଗଲଣି ନା ମୋ ନାଁଟା ପରା ବୈଶାଖୀ ବୈଶାଖୀ ନାଇଁ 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 ଭୁଲରେ ତମ ନାଁ ବୈଶାଖୀ କିଏ ଦେଇଦେଇଛି ଆରେ ତମ ନାଁଟା ତ ଜହ୍ନବା କଥା ଭୁଲବା କଥା ଆରେ ତମେ ଜହ୍ନଠୁ ସୁନ୍ଦର ଫୁଲଠୁ ବି ସୁନ୍ଦର ଏଇଠି ଆରେ ବାବା ମୁଁ କି ସୁନ୍ଦରୀ ମୋଟି ଆହୁରି ସୁନ୍ଦରୀ ସେ ଦୀପାଳି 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 କିଏ ଏ ଘରର ସାନ ବୋହୂ ଦୀପାଳି ତମଠୁ ସୁନ୍ଦର ଆରେ ମୁଣ୍ଡରେ ଓଡ଼ଣା ଦେଇ ମୁହଁଟାକୁ ଲୁଚେଇଛ କାହିଁକି ତମେ କୁଆଡ଼େ ଉର୍ବଶୀ ଠାରୁ ସୁନ୍ଦରୀ ଆରେ ମୁହଁ ଲୁଚେଇ କଣ ହଉଛି ଭାଇ ଭୋରୁ ମୁଁ ଚାହିଁଲେ ପାପ ଆଉ ତାକୁ ଛୁଇଁଲେ ନା ମହା ପାପ ମୁଁ କିଛି ଶୁଣିବିନି ଜିଦ କରିଛି ମାନେ ମୁଁ ତ ମୁହଁ ଦେଖିବି ସତରେ ତମେ ଉର୍ବଶୀ ଠାରୁ ସୁନ୍ଦରୀ ଭାଇ ଆପଣ ନିଶା ହେଇଯାଇଛି ଯାଆନ୍ତୁ ଆପଣ ରେଷ୍ଟ ନେଇଯିବେ ତୁ କ'ଣ ମୋ ସ୍ୱାମୀ କହିଲୁ ନିଶା ହେଇଯାଇଛି ତୋର କେଡ଼େ ବଡ଼ ସାହସ ହୋଇ କହିଲା ନିଶା ହେଇଯାଇଛି କେବଳ ନିଶା ହେଇଯାଇଛି ବୋଲି କହିଛି ମଦୁଆ ବୋଲି କହିନି ମୁଁ ତ ଦେଖୁ ତ ଦିନୁ ଦିନ ସାହସ ବଢି ଯାଉଛି ଏବେ ମୁଁ ତ ତମେ ସେଇଠି ଆଉ ବିନା କାରଣରେ ମୋ ଉପରକୁ ହାତ ଉଠେଇଲେ କଥାଟା ଜମାରୁ ଭଲ ହବନି ତୁ କଣ ମୋ ସ୍ତ୍ରୀ କି ସ୍ତ୍ରୀ ଇଏ ଆପଣଙ୍କ ସ୍ତ୍ରୀ ଆଉ ନିଜ ସ୍ତ୍ରୀ ଥାଉ ଥାଉ ଗୋଟେ ପର ସ୍ତ୍ରୀ ପ୍ରତି ଏମିତି ପାପ ନଜର ପକଉଛନ୍ତି କେମିତି ମୋ ସ୍ୱାମୀର ଯାହା ଇଚ୍ଛା ସେ ସହ୍ୟ କରିବେ ସତରେ ତମେ କେମିତି ନିର୍ଲଜ୍ଜୀ ସ୍ତ୍ରୀ ଲୋକଙ୍କ ଖାଲି ସେଇ କଥା ଭାବୁଛି କୋଉ ସ୍ତ୍ରୀ ତା ସ୍ୱାମୀକୁ ଏମିତି ସୁଯୋଗ ଦିଏ ହେଲେ ଏଇ ସତୀ ଅନୁସୟା କ'ଣ କରିଥିଲେ ଆଉ ସେ କେମିତି ତାଙ୍କ ସ୍ୱାମୀକୁ ବେଶା ଲଗେଇ ରାଗ ଦେଇକି ପଠାଇ ଦେଇଥିଲେ ତମେ ସତୀ ଅନୁସୟା ନୁହଁ କି ତମ ସ୍ୱାମୀ ବିଷ୍ଣୁ ଦାସ ନୁହଁ ସବୁ ପରେ ମୁଁ ବାରବଧୂ ଲକ୍ଷ ହୀରା ନୁହଁ ମୁଁ ଏ ପରିବାରର ବହୁ ଦୀପାଳି ମୋ ସେଇ ଦୀପାଳି ଦରକାର ଆଉ ତମେ ଏମିତି ହଉଛ ଯାଉ ନା ଧରୁ ନା
बोमा मु बहुत बड़ पाप करी ये पापी मरी जा दरकार बोमा ये पापी मरी जा दरकार नहीं नहीं भाई भाई से मते करन दुनिया अपन को मो रेण काहे की बोमा काहे की हणो पके देलो ये पापीटा प्रति तुम रे ते दया काहे की दया नुहे भाई आपण जहाँ सब कर मद निशार कर स्त्री कथा कर पैसा को मुझे छाड़बी अजित मरु मारु मारिदेवि मार कि भी दरकार ना बर आप निजे बदली जातु ये मद पीवा छाड़ी दिंतु तुम्हें आज जो कथा कौच से कथाटा मुनेक आगु चिंता करते चेष्टा कले भी मद को छाड़ पार नहीं बोमा कहीं के जाने मद को देखा मात्रे मो मुंड भितरटा कौन हो जा मद पीवाई मो पगल हो जागल भगवान मत एमती गढ़ी जिते चेष्टा कले भी मद को छाड़ पार नहीं बोमा केले भी छाड़ी पारुनी मन दुख करंतुनी भाई आपण चाहिले ना मद्दटा को निश्चय छाड़ी दे पारिबे पारिबे बोमा मु केबे भी पारिबे नी भाई ठीक तो देवासिलानी आज्ञा तमे ता सतो कथा होता मुरे भीतर आछी कोनिस देव अपा जानी ए घर तुम के खुशी रही पार न प्रति मुहूर्त तुमको अन्न मैंने कंदौते सबकि चिंता कर सारापर निष्पत्ति आज तुम घर छाड़ चली जीव किए कहला किए कहला मुझे भल बोली देव तू भूल बुझीचु मुझे खुशी अच्छी आलरे अच्छी मोर घर किसी भी असुविधा ना एटी रहले प्रति मुहूर्त रे प्रत्येक समय तुमको आत्महत्या करने पड़ी देव तू मो जमा व्यस्त होनी है कहली तो मुझे भल अच्छी किरे टुआ टुई कौन गप जमी दीच ए
ଖାଲି ଗପ ଜମେଇଲେ ହବନି ମୋ ସାଙ୍ଗ କାହିଁ ହଁ କେଉଁଦିନ ଆସିବ ମୋ ପାଖକୁ ତେ କେଉଁଦିନେ ଏ ଘରେ କୁଆଁ କୁଆଁ ଡାକ ଶୁଣିବି ଶୁଣିବେ ଜେଜେ ଆପଣ ନିଶ୍ଚୟ ଶୁଣିବେ ଆରେ ଶୁଣିବା ପାଇଁ ମୁଁ ଚାତକ ଭଳି ଚାହିଁ ରହିଛି ଜେ ଯେଉଁଦିନ ତାକୁ ଏଇ କୋଳରେ ଧରିକି ଏଲୋ କରିବି ଯେଉଁଦିନ ତା ଛାଡ଼ା ପରିସ୍ରାକୁ ମୋ ଦେହରେ ବଳି ପକାଇବି ସେଇଦିନ ସବୁଠାରୁ ବେଶୀ ଖୁସି ହେବିରେ ତାପରେ ମୁଁ ହସି ହସି ମରିଯାଇପାରିବି ନାଇଁ ଜେଜେ ଆପଣ ଏତେ ଶୀଘ୍ର ମରିବେନି ଆହୁରି ଅନେକ ଦିନ ବଞ୍ଚିବେ କେମିତି ବଞ୍ଚିବି ରେ ମା ଆୟୁଷ ଥିଲେ ତ ମୋରି ଆୟୁଷ ନେଇ ଆପଣ ବଞ୍ଚିବେ ଜେଜେ ଆରେ କିଏ କହୁଛୁ ମୋ ବୋଉ ଅଲକ୍ଷଣୀ ଅମଙ୍ଗୁଳି ଏ ବଡ଼ ଦେଉଳ ଛାଡ଼ି ଲକ୍ଷ୍ମୀ ଠାକୁରାଣୀ ମୋ ଘରକୁ ଆସିଛନ୍ତି କୁଆଡ଼େ କ୍ଷମା ମାଗିବାକୁ ସମୁଦ୍ର ଡାଡି ଆପଣଙ୍କ ପାଖରେ ମୁଁ ଭୁଲ କରିଛି ଦୀପାଳୀ ପାଖରେ ମୁଁ ପାପ କରିଛି ତୋ କୁମ୍ଭୀର କାନ୍ଦଣକୁ ଅନ୍ୟ କେହି ବୁଝି ନ ପାରିଲି ବି ମୁଁ ଠିକ୍ ବୁଝିପାରିଛି ମୁଁ ଜାଣିଛି ବା ଯେତେ ଯାହା କଲେ ବି ଆପଣମାନେ ମୋତେ ଭୁଲ ବୁଝୁଛନ୍ତି କୁହନ୍ତୁ ସମୁଦ୍ର ଡାଡି କ'ଣ କଲେ ଆପଣ ମୋତେ ଠିକ୍ ବୁଝିବେ କ'ଣ ହାତ ଦୁଇଟା କାଟିଦେବି ନା ବେକରେ ଦୌଡ଼ି ଲଗେଇଦେବି ନା ଆଖି ଦୁଇଟା ତାଡ଼ିକି ଫୋପାଡ଼ି ଦେବି ସେ କରିବା ଦରକାର ନାହିଁ ତୁ ଏ ଘରକୁ ନ ଆସିଲେ ସବୁ ଠିକ୍ ନମସ୍କାର ଆଜ୍ଞା ତମେ କିଏ ଆମ ଗାଁ ମନ୍ଦିର ପୂଜକ ପ୍ରେମାନନ୍ଦ ପୂଜା କୁଆଡ଼େ ଆସିଛ କୁଆଡ଼େ ଓ ପ୍ରେମାନା ତମେ କୁଆଡ଼େ ଆରେ ମୁଁ ଆସିଛି ମୋ ସ୍ତ୍ରୀ ପାଖକୁ ତମ ସ୍ତ୍ରୀ କିଏ ତମ ସ୍ତ୍ରୀ ଏଇ ଦୀପାଳୀ ମୋ ସ୍ତ୍ରୀ ଜେଜେ ସେ ମିଛ କହୁଛନ୍ତି ମୁଁ ତାଙ୍କ ସ୍ତ୍ରୀ ନୁହଁ କି ସେ ମୋ ସ୍ୱାମୀ ନୁହନ୍ତି ମିଛ କହୁଛନ୍ତି ଯେତିକି କହିଲ ବହୁତ କହିଗଲ ତମ ଅପରାଧର କାହାଣୀ ମୁଁ ସବୁ ଶୁଣି ସାରିଛି ଚୁପଚାପ ଚାଲି ଯାଅ ଚାଲି ବାପା ବାପା ତମେ ଜମା ଟେନସନ୍ ନିଅନି ୟାକୁ ମୁଁ ଏଠୁ ବିଦା କରିବି ଏ ରାହୁ ରାହୁ ତୁ କ'ଣ ତାକୁ ବିଦା କରିବୁ କିରେ କିରେ ତୁ ପା ଶୁଣ୍ଢି ସେ ମାତା ତୁ ତାକୁ କ'ଣ ବିଦା କରିବୁ ଜେଜେ ଏସବୁ ହେଉଛି ଆଙ୍କରି ପ୍ଲାନ୍ ଏଇ ଦେଖିଲ ମୁଁ ଜାଣିଛି ପରା ମୁଁ ଯେତେ ଯାହା ଭଲ କଲେ ବି ଏ ଘର ମୋତେ କେହି ଭଲ ବୁଝିବେ ନାହିଁ ହଉ ହେଲା ମୁଁ ଆଉ କଥା କହିବି ନାହିଁ ମୋ ପାଟିରେ କୁଲପ ପଡ଼ିଲା ମୁଁ ଏଠି ଚୁପ୍ କି ଠିଆ ହେବି ଚୁପ୍ ଠିଆ ହେବା ଦରକାର ନାହିଁ ଚୁପ୍ ତ ତୁମକୁ ନେଇ ଚାଲିଥ ଖାଲି ଖାଲି ଯିବିନି ମୁଁ ଆସିଛି ମାନେ ମୋ ସ୍ତ୍ରୀକୁ ମୋ ସାଙ୍ଗରେ ନେଇକି ଯିବି ଆଉ ଥରେ ସ୍ତ୍ରୀ ବୋଲି ଉଚ୍ଚାରଣ କଲେ ମୋ ଅସଲ ରୂପ ଦେଖିବ ସେ କ'ଣ କହୁଛି ତା ଗୋଟେ କହିବା କ'ଣ କହିବି କୋଉ ପ୍ରମାଣ ଦେବି ଦୀପାଳୀ ମୋ ସ୍ତ୍ରୀ ବୋଲି କ'ଣ ସବୁ ପ୍ରମାଣ ରଖିଛୁ ଏଇ ଦେଖନ୍ତୁ ଦୀପାଳୀ ମୁଣ୍ଡରେ ସିନ୍ଦୁର ଦେବା ବଳର ଫଟୋ ଦେଖନ୍ତୁ ଭଲ ଭଲ ଦେଖନ୍ତୁ ଜେଜେ ମୁଁ ସତ କହୁଛି ଏଥିରେ ମୋର କିଛି ବି ଭୁଲ ନାହିଁ ଜେଜେ ମୁଁ କିଛି ବି ଭୁଲ କରିନି ମନ୍ଦିରରେ ପୂଜକ ହିସାବରେ ମୋ ମତରେ ସିନ୍ଦୁର ଦେଲାବେଳେ ରାହୁ ମଙ୍ଗରାଜ ସେପଟେ ଉଠେଇ ରହିଥିଲା ସତ କହୁଛି ମୋତେ ବ୍ୟସ୍ତ ହେବା କିଛି ଦରକାର ନାହିଁ ମା ଗଲୁ ମା ତୁ ଭିତରକୁ ଯା ୟା ଖବରଟା ମୁଁ ବୁଝିବି ତୁ ଯା ମା ଯା ମାକେ ଆପଣ ତ ଦୀପାଳୀକୁ ଘର ଭିତରକୁ ପଠାଇଦେଲେ ମୁଁ ଆହୁରି ପ୍ରମାଣ ଦେବି କେମିତି ଆଉ କ'ଣ ସବୁ ପ୍ରମାଣ ରଖିଛ ଆହୁରି ଅନେକ ପ୍ରମାଣ ଅଛି ଶୁଣନ୍ତୁ ଦୀପାଳୀ ମୋ ସହିତ 2 ବର୍ଷ ସଂସାର କରିଥିଲା ଆଉ ମୋ ପିଲାର ମା ହେଇ ଦିଦି ଥରେ ଆବର୍ଷଣ ମଧ୍ୟ କରିଥିଲା ଏଇ ନିଅନ୍ତୁ ନିଅନ୍ତୁ ଡକ୍ଟରଙ୍କ ରିପୋର୍ଟ ଅଫ୍ ପ୍ରେସ୍କ୍ରିପ୍ସନ୍ ନିଅନ୍ତୁ ଦେଖନ୍ତୁ ଦେଖନ୍ତୁ କ'ଣ ହେଇଛି ମୋ ଜ୍ୱାଇଁ ଆସିଗଲାଣି ମାନେ ମୋ ପାଟରୁ ଗୋଲପ ଖୋଲିଲା ବାପା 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 ଇଏ କହୁଛି ଦୀପାଳୀର ପ୍ରଥମ ସ୍ୱାମୀ ହଁ ବୋହୁ ମା ଏମିତି ଭୁଲ କରିଥିଲେ ଏ ବା କହୁଛି ଦେବକୁ ବାହାବ ସେ ଆମକୁ ବାହିଦେଲେ ମାକେ ମୁଁ ଆମ ବାହାଘର ବେଳର ଫଟୋ ଦେଖେଇ ନନ୍ସେନ୍ସ କମ୍ପ୍ୟୁଟର ଯୁଗରେ ତୁ ମୋତେ ଫଟୋ ଦେଖୁଛୁ ଫଟୋ ଦେବୁ ନା ଶୀଘ୍ର ପୋଲିସକୁ ଫୋନ୍ କରିବି ଜେଜେ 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 ପୋଲିସକୁ ଫୋନ୍ କଲେ ମିଡ଼ିଆ ବାଲା ଜାଣିବେ ଏ ଘର ଇଜ୍ଜତ ବୋଉମାଙ୍କ ମାଂସ ମାଂସ ମାଟି ମିଶିଯିବ ଜେଜେ ଏ ଘର ବଡ଼ ପୁଅ ହିସାବରେ ସେ ଦାୟିତ୍ୱ ଦେଇ ଆପଣ ଭିତରକୁ ଗଲେ ଠିକ୍ ଅଛି ମୁଁ ଯାଉଛି ତୁ ଉଚିତ ବିଚାର କରି ଠିକ୍ ନା ଆଇଦେବୁ କିରେ ତୁ କ'ଣ ନାଇଁ ଦେବୁ ତୋ ଶ୍ୱଶୁର ଅଛି ବା ତତେ ମଦ ପିଇ ସବୁ ଭୁଲଭାଲ କରି ପକେଇବ ନାଇଁ ନାଇଁ ମୁଁ ଏଠି ବସିବି ଦେଖିବି ତୁ କ'ଣ ନ୍ୟାୟ କରିଛୁ ମୁଁ ଶୁଣିବି ହେଇ ସତ କହ ସତ କହ ଭାଇ ନାକେ ସତ କହୁଛି ମୁଁ
ଆମ ବାହାଘର ବେଳର ଫଟୋ ଦେଖାଇ ସାରିଛି, ଆଉ ଦୁଇ ଦୁଇ ଥର ଆବର୍ଷଣ କରିଥିବାର ଡକ୍ଟରଙ୍କ ରିପୋର୍ଟ ମଧ୍ୟ ଦେଇସାରିଛି। କୋଉ ଡକ୍ଟର ରିପୋର୍ଟ ଦେଇଥିଲା ତା ଟେଲିଫୋନ ମୋତେ ଦେ। ସତକ ତୁ ଦୀପାଳୀର ପ୍ରଥମ ସ୍ୱାମୀ? ବାକି ମୁଁ ତ ସତ କହୁଛି, ଦୀପାଳୀର ମୁଁ ପ୍ରଥମ ସ୍ୱାମୀ। ସତ କହବେ? ବାକି ସତ ତ କହୁଛି, ସତ କହବେ। ଧକ୍କା ମାରୁଛ କ'ଣ? ନାଇଁ ନାଇଁ ଧକ୍କା ମାରୁଛ କ'ଣ? ମୁଁ ଆହୁରି ପ୍ରମାଣ ଦେବି, ଏମିତି ପ୍ରମାଣ ଦେବି ଯେଉଁଟାକି ଦୀପାଳୀର ସ୍ୱାମୀ ଛଡ଼ା ଆଉ କେହି ଦେଇପାରିବେନି। ଶୁଣ, ଦୀପାଳୀର ପାଞ୍ଚ ଘରେ ସାତଟା କଳା ଯାଇଛି ନା ଅଛି। ନା ନା ହେଇଥିବ ହେଇଥିବ, ଏ କଥାଟା ତମେ ଜାଣିଥିବ, ନହେଲେ ଆମ ଜମା ମଝିଏ କଥାବାର୍ତ୍ତା କରିବନି। ଭାଇ ସତ କହ। ବାକି ମୁଁ ତ ସତ କହୁଛି, ମାରୁଛ କ'ଣ? ସତ କଥା ନ କହିଲେ ମୁଁ ତତେ ଜୀବନରୁ ମାରିଦେବି। ହାତରେ ମନା କରୁଛୁ, ପାଟିରେ କହିଦେ କହିଦେ କହୁଛୁ, ମୁଁ ଏଠି ମରିବି ନା କ'ଣ? ମୋ ଝିଅ ଜମା କଥାବାର୍ତ୍ତା କରିବି। ବାକି ମୁଁ ସବୁ ସତ କହିଦେବି, ସବୁ ସବୁ କହିବି। ସତ କହ କହିଦେବି। ଆବେ ସତ କହିଦେବି କହିଦେବି। ସେଇଟାକୁ ଭିତରେ ରଖିଦେବ, ସେଇଟାକୁ ଭିତରେ ରଖିଦେବ। ଦେଖନ୍ତୁ ମୁଁ ଯାହା ସବୁ କରିଛି ଇଆରି ବୁଦ୍ଧିରେ ପଡ଼ି କରିଛି, ଏଇ ବାଇପୁ ବୁଦ୍ଧିରେ ପଡ଼ି କରିଛି। ଆଜ୍ଞା ଦେଖନ୍ତୁ, ସେଦିନ ଦୀପାଳୀ ମୁଣ୍ଡରେ ସିନ୍ଦୁର ଦେବା ପାଇଁ ଏଇ ମୋତେ ବାଧ୍ୟ କରିଛି। ଖାଲି ସେତିକି ନୁହଁ ଆଜ୍ଞା, ମୋତେ ନେଇ ତା ଭାଇକୁ ଶିଖାଇ ଦୀପାଳୀକୁ ଘରୁ ଏଇ ବେହିପୁ ବିଦା କରିଦେ, ଆଉ ଆଜି ଏଠିକି ଆସିବା ପାଇଁ ଏଇ ମୋତେ ବାଧ୍ୟ କରିଛି। ମୁଁ ମିଛ କହୁଛି? ଜମା ମିଛ କହ ନା, ତୁ ଖାଲି ଗାଁକୁ ଚାଲ, ତୋ ପରିସ୍ଥିତି ମୁଁ ଦେଖିଛି ଦେଖିଛି। ଚାଲ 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 ଚାଲିଛ ଚକୁ ଆଡ଼େ ଆ ବିଚାର ପରା ସରିନି। ଦେଖନ୍ତୁ ଆଜ୍ଞା, ମୁଁ ସବୁ ସତ କଥା ମାନିଗଲି, ବାକି ଆଉ ଏ ବେହପୁଅ କଥାରେ କେବେ ପଡ଼ିବିନି କି ଏମିତି ଭୁଲ ଜୀବନରେ କେବେ କରିବିନି। ମୋତେ ଏଥର କ୍ଷମା କରି ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମୋତେ। ଠିକ୍ ଅଛି, କାନ ଦ କାନ ଧରୁଛୁ ଭଦ୍ରଲୋକ, ତମେ ବି କାନ ଦ। ବୁଢା ନା ଆଉ କଣ, ବୁଢା ହେଲେ କଣ କାମ ଗୁରା ସବୁ ଟୋକାଳିଆ। ଧର କାନ, ତୁ ତା କାନ ଧର, ସେ ତୋ କାନ ଧର। ଆଜ୍ଞା ଆଜ୍ଞା ଆଜ୍ଞା, ଠିକ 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 ଠିକ। ଗାଁକୁ ପରେ ଚିନ୍ତା କରିବୁ, ଯିବା କଥା। ଦୁଇ ଉଠ, ଏ ସନ୍ୟା ଛାଡ଼ିଦେ, ଛାଡ଼ିଦେ। ଠିକ ଅଛି, ଛାଡ଼ିଦେ ଯେ, କିନ୍ତୁ ଗୋଟା ସର୍ତ୍ତରେ, ଏମାନଙ୍କ ପାଦ ଯେମିତି ଏ ଘରେ ଆଉ କେବେ ବି ନ ପଡ଼େ। ପାଦ ଏ ଘରେ ଆଉ ବଞ୍ଚି ଥିବା ଯା, ପଡ଼ିଲେ ତ ମାଡ଼ ହବ। ଚାଲବେ ଆରେ ସନ୍ୟା, ଜେଜେ ଗୋଟେ କଥା କହିବି, ମୋ କଥା ରଖିବୁ। କ'ଣ? ମୋ କଥା ମାନି ମଦ ପିଇବାଟା ଛାଡ଼ିଦେ। ଏଇ ପାଗଳା, ମଦ ପିଇବାଟା ଛାଡ଼ିଦେ ରେ, ଦେଖିବୁ ସବୁ ଠିକ୍ ହେଇଯିବ। ଆରେ ଏ ଘରଟା ସ୍ୱର୍ଗଠୁ ଆହୁରି ସୁନ୍ଦର ହେଇଯିବ, କିରେ କେମିତି ହବନି କହିଲୁ? ଆରେ ଆରେ ତମେ ଦୁହେଁ ପରା ମୋ ଜଗା ଭଳିଆ। ଗଲେ ମୁଁ ଯାଏ ରଙ୍ଗେ ପୁରେ ଯେତେ ପାଖକୁ ଆସିବି ଫେରି କଥା ଦେଲି ତତେ ଛାତିରେ ରହିଛୁ ସାଥି ଆଖି ପାଖରେ ସ୍ୱପ୍ନ ଯେମିତି ହଠ ପାଖରେ ହସ।
আজি ঠার আপনার বাবু বলে ডাকিবি আপনার মা বলে ডাকিবি কেমিতি ডাকিবি নিজে মুরা হচ্ছে এ ঘর চাকরানি গোটে আন্দুণ কে চাকরানি হিসাবে আমি রাখবুনি শুনব পরেশ অভ্যাস তো মোর আগর ন কিছু কুনি আজ মো স্ত্রীর শাড়িটা পড়ে দিয়েছু মানে পারে পারে মারি দেবি তোতে তুমি তাকে মারিল কন কুলে বে তো স্ত্রীর শাড়ির দাম মো ভৌণীর দাম ঠার অধিক আবে জাঁচু মো ভৌণীর দাম কে হাজার হাজার কোটি টঙ্কা ঠার বি অধিক হব আবে তো স্ত্রীর শাড়ির দাম কে শনিদেব আই মিন শনি যা জীবনে মো থরটি আসে তা জীবনটা মু চালি পড়ি পাংশ করে কবে তো স্ত্রীর শাড়ির দাম কেদে আও তো স্ত্রীর দাম কেদে তো স্ত্রীর শাড়ির দাম আও তো স্ত্রীর দাম মু তোতে এইটি দেইকি যাবি ভাই ভাই তুমি কাই কে এটিকে আসিছ তো চুপচাপ ঠিয়া মু এটি কাই কে আসি এমান গুটিকে বুঝেই দেইকি যাবি কোন বুঝব আর তোমার সাহস কো মানিবা পড়িব মো ঘরে বসি পুনি মত মার মার সারলি আমি এইটা তো আরম্ভ দেখে আ পরে সব কোন কোন যাও নাই ভাই তুমি কার কে কিছু কইলে দয়া করে একটু চালি যাও এ তু চুপচাপ ঠিয়াও পরেশ ও ভোনি অন্ধুনিয়া লাগে মিতি আবে মু তোতে পচারুছি অ্যাক্সিডেন্ট অন্ধুনি হইগলা গাড়ি বতে তু চলাউথুল হ ব্যাংক চাকরি করিছু তো লোনে গোটা গাড়ি নিয়ে আসিলু আর গাড়িটা নেই গছরে পিটাই দেলু এই আ তো চৌদ্দ বর্ষে কে গাড়ি চড়ি থেলে না বে সব কই যাচ্ছ এই সব কর আবে গাড়ি অ্যাক্সিডেন্ট করিবু তু মো ভুনি অন্ধুনি হলা আর দোষ হলা মো ভুনির সেই মো ভুনি কি ছাড়ি তু আউ গোটিয়ে বাহাই পড়ছু নেই এই আবে তু যাহাকু বাহ হেইছু মো ভুনির চাকরানি হবার যোগ্যতা আছে না এই সব কোন হচ্ছে দয়া করে একটু যাও তুমি ও তু চুপচাপ ঠিয়াও পরেশকে স্বামী শব্দর অর্থ বুঝে দেই মু তোতে একটু সাঙ্গে নেই কিছু হ্যাঁ নেই যা তাকু হ্যাঁ নেই যা তাকু নেই গেলে তোতে সুবিধা হইব নাই আরে কো বেলারে তো বাপা তোতে জন্ম দেইছিলা বে এই ফন্ডা এই এই সতেরে তু গোটা এ বিচিত্র জীব কঙ্গাল আরে কোন এই যে ঘরে তে পার্টি গান দবু এ জয় বুয়া তুমি এটি মু জানিছি ভাই ইয়াড়ে দৌড়িও সাড়ে মাঠ হলা তো ইয়াড়ে দৌড়িল নাই নাই সেমিতি কিছু কথা নাই এইটা হলা মো ঝুয় ঘর কোন মো ঝুয় ঝুয় হ্যাঁ যাও ঝিও জন্ম করি মার্কেট কে ছাড়ি দেইছ কোন গোটাই তো ওলেই গাই আউ গোটা পোহা ছিন্ডেই কিন্তু হউছে মু কোন করিবি আ কোন করিবি মু শুনো তোমার কিছু করিয়া দরকার নেই যাহা করিবার কথা মো ডাডি করিবে তোমার অফিস যাবার টাইম হয়ে গেলানি তুমি অফিস যাও তো ডাডি করিব হ্যাঁ করিব তো যাও না তো ডাডি কর যাও
ତୁ ଏଇଠି କାହିଁ ପଡ଼ି ରହିଯିବା ହା ତୁ କ'ଣ ଏଇଠି ପଡ଼ି ରହିଛୁ ମୋ ଝିଅର ସୌତୁଣୀ ହବୁ ବୋଲି କାହିଁକି ସୌତୁଣୀ ବୋଲି କହୁଛନ୍ତି ମୁଁ କେତେ ଥର କହିବି ମୁଁ ହଉଛି ଏ ଘରର ଚାକରାଣୀ କରେକ୍ଟ କରେକ୍ଟ ଏ ତୋର ତ ଚାକରାଣୀ ହବାର ଷ୍ଟାଣ୍ଡାର୍ଡ ଅଛି ମାଲିକାଣୀ ହବୁ କେମିତି ଦଶ ତ ପୁଣି ତିନିଟା ଭାଇ ଦେଲେ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ ଭଗବାନ ଆଠଟା ଭାଇ ଦେଲେ ହଁ ସେମିତି ପରେ ଦୁଇଟା ଭାଇଛି କ'ଣ ଭାସି ଯାଉଛି ଭାଇ ତମେ ଥାଉ କ'ଣ କହୁଛନି ଯେ ଚିନ୍ତା କରିପାରୁଛ ତ ଦେଖ ତୋ ଭାଇ ତୋ ପାଇଁ କିଛି କରିପାରିବନି ତୁ ଏଠି ରହିଲେ ରହ ନ ରହିଲେ ନାହିଁ ବୁଝିଲେ ବସ ମରିଲେ ମୋର କିଛି କହିବାର ନାହିଁ ହେ ଭାଇ ଭାଇ ମୋ କଥା ଶୁଣ ଭାଇ ଭାଇ ମୁଁ କ'ଣ କହୁଛି ମୋ କଥା ଟିକେ ଶୁଣ ହେ ଭାଇ ଏଠି କାଇଁ ପଡ଼ି ରହିଯିବେ ବେ ତୋ ସ୍ୱାମୀ ତ ତୋର ନୁହଁ କ'ଣ ପାଇବୁ ତୁ କ'ଣ ମିଳିବ ତତେ ବରଂ ତୁ ଗୋଟେ କାମ କର ମୋ ସାଙ୍ଗରେ ଚାଲ ମୁଁ ତତେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରେଇଦେବି ଲକ୍ଷ ଲକ୍ଷ ଟଙ୍କା କି ତୁ କୁଆଡ଼େ ଯିବି ତମ ସହିତ ମୁଁ କୁଆଡ଼େ ଯିବି ତମ ସହିତ ମୁଁ ବେଶ୍ୟାଳୟକୁ ଏଡ଼େ ବଡ଼ ବାଟା କାହିଁ ମେଲଉଥିବେ ତୁ ବିଶ୍ୱାସ କରିବୁନି ଏରେ ଭଗବାନ ସିନା ତତେ ଅନ୍ଧୁଣି କରିଦେଇଛି ହେଲେ ତୋର ଯେଉଁ ପ୍ରକାର ରୂପ ଯୌବନ ଅଛି ନା ସୁନାଗଣାରେ ଛାଇଛୁ ବେ ଟଙ୍କା ବିଛଣାରେ ଶୋଇବୁ ବହୁତ କରେ ବାଜେ କଥା ଭଲ ତ ଚାଚି ତ ଏ ଘରୁ ଚାଲିଯାଅ କହୁଛି ଚାଲିଯାଅ ଏ ଘରୁ ଯିବି ଯେ ତତେ ନେଇକି ଯିବି ନା ମୋ କଥା ଶୁଣ ମୋ କଥା ଶୁଣ କରିବୁ ଦିଲ୍ଲୀରେ ପହଞ୍ଚିବା ମାତ୍ରେ ସାଙ୍ଗେ ସାଙ୍ଗେ ମୋତେ କଲ୍ କରିବୁ ହେଲା ଅପା ଟ୍ରେନ୍ ଟାଇମ୍ ହେଇଗଲାଣି ବାସୁଛି ଟିକେ ରହ ଠାକୁରାଣୀଙ୍କ ଫୁଲଟା ସାଥିରେ ନେଇଯା ଦେଖିବୁ ତ ଯିବା ଆସିବା ରାସ୍ତାରେ କିଛି ଅସୁବିଧା ହେବନି ନେ ଅପା ତମେ ଯେତିକି ତ୍ୟାଗ ମୋ ଭଲ ପାଇଁ କରୁଛ ମୋ ମଙ୍ଗଳ ପାଇଁ କରୁଛ ମୋତେ ଲାଗୁ ତମେ ମୋ ଅପା ନୁହଁ ତମେ ତମେ ମୋ ମା ବଦଳରେ ମା ତୁ କ'ଣ ତ ସ୍ତ୍ରୀକି ଜୁହାର ହେଉଛୁ ମାନେ କଥା କ'ଣ କି
ଠାକୁରାଣୀଙ୍କୁ ଫୁଲଟା ତାଙ୍କ ହାତକୁ ଦେଉଥିଲି, ଫୁଲଟା ତଳକୁ ଖସି ପଡ଼ିଲା, ଆଉ ସିଏ ଏଇ ଦେଖୁନାହାନ୍ତି ଯେତେ ଫୁଲଟା କେମିତି ତଳୁ ଉଠାଉଥିଲି ଆପଣ, ଆରେ ସରି ମୋ ବୁଝିବାଟା ଭୁଲ ହେଇଗଲା, ତୁ ତ ଯାଉଛୁ ସାଥିରେ ବୋହୁମାକୁ ନେଇଯାଇଥିଲେ ଭଲ ହେଇଥାନ୍ତା। ଜେଜେ ଦିଲ୍ଲୀରେ ଏମ୍ସ ହସ୍ପିଟାଲରୁ ଜଏନ୍ କରି ଫେରି ଆସିବା ପରେ ମୁଁ ଦୀପାଳି ସାଙ୍ଗେ ନେଇଯିବିନି, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି ମାସୁ ଜେଜେ? ହଁ ଆସୁ ଦୀପାଳି ଭାଇ। ଏ ଦେବନା, ଆରେ ଟ୍ରେନ୍ରେ ବସି ସାରିଲା ପରେ ମୋ ପାଖକୁ ଫୋନ୍ କରିବୁ। ଟ୍ରେନ୍ରେ ବସି ସାରିଲା ପରେ ମୁଁ ଆପଣଙ୍କୁ ନିଶ୍ଚୟ ଫୋନ୍ କରିବି, ହେଲା? ଆସୁଛି ଜେଜେ, ଆସୁଛି ଦୀପାଳି। ତୁ ଏ ଘରକୁ ଆସିବା ପରେ ପରେ ମୋ ଦେବନାର କାର୍ ଆକ୍ସିଡେଣ୍ଟ ହେଇଥିଲା, ଆମ ଫ୍ୟାକ୍ଟ୍ରିରେ ନିଆଁ ଲାଗିଯାଇଥିଲା, ଏମିତି ଗୋଟାଏ ପରେ ଗୋଟାଏ ଦୁର୍ଘଟଣା ଘଟି ଚାଲିଥିଲା। ହେଲେ ଅନ୍ୟମାନେ ସମସ୍ତେ ତୋତେ ଦୋଷ ଦେଇଥିଲେ ବି ମୁଁ କେବେ ବି ଦୋଷ ଦେଇନି କି କେବେ ବି ଦୋଷ ଦେବିନି। କେମିତି ଦୋଷ ଦେବି କହିଲୁ ମା? ଏ ମା, ଆରେ ତୁ ଯଦି ସତର ଅଲକ୍ଷଣୀ ଅମଙ୍ଗୁଳି ହେଇଥାନ୍ତୁ ତାହେଲେ ତୋ ହାତ ଧରୁ ଧରୁ ମୋ ଦେବନାଟା କେମିତି ତା ଲୋକସ୍ଥଳରେ ପହଞ୍ଚି ପାରିଥାନ୍ତା, ସେ କେମିତି ଚାକିରିରେ ଜଏନ୍ କରିପାରିଥାନ୍ତା ତୁ କହିଲୁ ମା? ସବୁକିଛି କେବଳ ତୋରି ପାଇଁ ସମ୍ଭବ ହେଇଛି ମା। ରେ ତୁ ଗୋଟେ ସାଧାରଣ ନାରୀ ନୁହଁ ରେ ମା, ତୁ ହେଉଛୁ ଗୋଟାଏ ଦେବୀ। ନାଇଁ ଜେଜେ, ମୁଁ ଜଣେ ସାଧାରଣ ନାରୀ। କେମିତି କାନାରୀ ତୁ, କେମିତି କାନାରୀ ତୁ, କେମିତି କାନାରୀ ତୁ, କେମିତି କାନାରୀ ତୁ। ଶତ୍ରୁ ଥାଏ ସିଏ ହଉଛି ମା ପେଟର ଭାଇ। ହଁ ଶୁଣ, ତମ ଜେଜେନାର ଯେତେ ସବୁ ସମ୍ପତ୍ତି ଅଛି, ତମ ଜେଜେନାର ଯେତେ ସବୁ ଟଙ୍କା ବ୍ୟାଙ୍କରେ ଅଛି, ଅଧେ ତମର ଆଉ ଅଧେ ତମ ସାନ ଭାଇ ଦେବ। ଦେବକୁ ମୁଁ କିଛି ଦେବିନି, କିଛି ଦେବିନି, ସବୁ ସମ୍ପତ୍ତିର ମାଲିକ ବି ମୁଁ। ବାପା ତମେ ଖାଲି କହିଦେଲେ ହବନି, ଭାଇ ଅଛି ମାନେ ଭାଗ ଅଛି, ଭାଗ ସିଏ ନବ, ଅଧେ ତମର ଆଉ ଅଧେ ତମ ସାନ ଭାଇ। କିଛି ଦେବିନି, ଦରକାର ପଡ଼ିଲେ ସେ ଦେବକୁ ମୁଁ ମାରିଦେବି। ମାରିଦ ମାଇଲେ ଯିବ ଥରି ଦେବଙ୍କ ସଙ୍ଗେ କିମ୍ପା କରେ ମାରିଦେବି, ମାରିଦେବି ସେ ଦେବକୁ, ସମ୍ପତ୍ତିରୁ ଭାଗ ନବ ନାଇଁ। କଣ ଗଲା ଦେବ? କଣ ବାପା ବ୍ୟସ୍ତ ହବ ନା, ତମେ ଏଇଠି ବସ, ବସିଲି ସିଏ ଏଇ ରାସ୍ତା ଦେଇ ଏଇ ଷ୍ଟେସନକୁ ଯିବ, ଟେନସନ ନିଅ। ହେଇ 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 ବାପା ଆସିଗଲା, ପୁରା କଥାଟାକୁ ଆଲୁଅ କରିଦିଅ। ଭାଇ ତମେ ଏଠି? ହଁ ତୋରି ଅପେକ୍ଷାରେ ବସିଛି। ଭାଇ ତ ମଦ ପିଇଛ? ହଁ ମଦ ପିଇଛି, ମଦ ଭାଇ। କେବଳ କେବଳ ତତେ ମାରିଦବା ପାଇଁ? ଭାଇ ତମେ ଏମିତି କ'ଣ କଥାବାର୍ତ୍ତା କରୁଛ? ସମ୍ପତ୍ତିରୁ ଭାଗ ନବୁ ହଁ ଭାଇ, ମାରିଦେବି, ମାରିଦେବି ତତେ। ଭାଇ ଦେଖ ତ ମଦ ପିଇଛ ଭାଇ, ah
ମୋର ଦୁର୍ଭାଗ୍ୟ ବିଚିତ୍ରା, ମୋର ମୋର ସିନା ବଞ୍ଚିଗଲି, ତା ନହେଲେ ମୋ ସ୍ପାଇନାଲ କୋର୍ଡରେ ଯେଉଁ ପ୍ରୋବ୍ଲେମ ହେଇଥିଲା ସେ କେବେ ବି ଭଲ ହେଇନଥାନ୍ତା। ତମେ ଆଉ ବ୍ୟସ୍ତ ହୁଅନା, ତମେ ମେଡିକାଲରୁ ଡିସ୍ଚାର୍ଜ ହେଇ ଘରକୁ ଫେରିଛ, ଏତିକିରେ ମୁଁ ବହୁତ ଖୁସି। ହଁ, ସେଇଥିପାଇଁ ମୁଁ ତମକୁ ଗୋଟେ ଉପହାର ଦେବାକୁ ଚାହୁଁଛି। ଏ ନିଅ, ଆରେ ନିଅ, ପଢ଼ି ସାରିଲା ପରେ ପଚାରୁଛ ଯେତେବେଳେ, ତାହେଲେ ଶୁଣ, ଏଇଟା ହଉଛି ଡିଭୋର୍ସ ଦଲିଲ। ଏ ଦଲିଲଟା ଫିଙ୍ଗିଦେଲ କାହିଁକି? ହଁ, ଏଥିରେ ତମର କେଇଟା ସାଇନ କରିବା ଦରକାର। ନାଇଁ ବିଚିତ୍ରା, ମୁଁ ସେଥିରେ କେବେ ବି ସାଇନ କରିପାରିବିନି। ଏ ବିଚିତ୍ରା, ମୋର ଏଭଳି ପରିସ୍ଥିତିରେ ତମେ ମତେ ଛାଡ଼ି ଚାଲି ଯାଅନି। ତମର ଏମିତି ପରିସ୍ଥିତିରେ ମୁଁ କ'ଣ କରିବି? ତମ ସେବା କରିବା ପାଇଁ ଘରେ ତମ ସ୍ତ୍ରୀ ଅଛି। ନାଇଁ ବିଚିତ୍ରା, ସେ ମୋ ସ୍ତ୍ରୀ ନୁହଁ, ତମେ ମୋ ସ୍ତ୍ରୀ। ମୁଁ କିନ୍ତୁ କାହାକୁ ତମକୁ ମୋ ସ୍ୱାମୀ ବୋଲି ପରିଚୟ ଦେଇପାରିବି? କେମିତି କହିବି, କେମିତି କହିବି ମୋ ସ୍ୱାମୀ ଜଣେ ଅକର୍ମଣ୍ୟ ବୋଲି? ଆଉ ଅକର୍ମଣ୍ୟ ସ୍ୱାମୀ ସହିତ ମୁଁ କାହିଁକି ସାରା ଜୀବନ ଅନୁସେବି? ତମକୁ ଛାଡ଼ି ସବୁଦିନ ପାଇଁ ମୁଁ ମୋ ବାଟରେ ଚାଲିବି। ମା, ଆପଣ ଏମିତି କ'ଣ କହୁଛନ୍ତି? ଆପଣ ବାବୁକୁ ଏକା କରି ଯିବେ କୁଆଡ଼େ? ହେ ବାବୁ ବୋଲି କାହା କହୁଛୁ ବେ, ସିଏ ପରା ତ ସ୍ୱାମୀ ପରେଶ। ନାଇଁ ମା, ରାମଚନ୍ଦ୍ରକୁ ବଣରେ ଫଳ ଖୁଆଇ ଦେଉଥିବା ଶବରେ ରାମଚନ୍ଦ୍ର ପାଇଁ କ'ଣ ସୀତା ଠାକୁରାଣୀ ହେଇପାରିବ? ନା ଶ୍ରିୟା ଚାଣ୍ଡାଳୁଣୀ ଜଗନ୍ନାଥ ପାଇଁ ଲକ୍ଷ୍ମୀ ଠାକୁରାଣୀ ହେଇପାରିବ? ମୋ ବାବୁ ରାମଚନ୍ଦ୍ର ହେଲେ ଆପଣ ହେଉଛନ୍ତି ତାଙ୍କ ପାଇଁ ସୀତା ଠାକୁରାଣୀ, ମୋ ବାବୁ ଜଗନ୍ନାଥ ହେଲେ ଆପଣ ହେଉଛନ୍ତି ତାଙ୍କ ପାଇଁ ଲକ୍ଷ୍ମୀ ଠାକୁରାଣୀ। ଲକ୍ଷ୍ମୀ ଠାକୁରାଣୀ ତାଙ୍କ, ତୁ ଏମିତି ଯେତେ କହିଲେ ବି ମୁଁ ତାଙ୍କ ପାଇଁ କିଛି ବି ହେଇପାରିବିନି। ତୁ ତାଙ୍କ ସ୍ତ୍ରୀ, ତୁ ତାଙ୍କର ସବୁ କିଛି। ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଏମିତି କୁହନ୍ତୁ। ହାତ ଯୋଡୁଛୁ କ'ଣ ବେ? ତୋ ସ୍ୱାମୀ ମୋ ଗୋଡ ଧରିଲେ ବି ମୋର କିଛି ଶୁଣିବାର ନାହିଁ। ବିଚିତ୍ରା ନାଁଟା ତମ ମୁହଁରେ ଆଉ ଶୋଭା ପାଉନି। ଆଜିଠାରୁ ତମେ ବିଚିତ୍ରା ପାଇ ମରିଗଲ। କେବେ ଭାଙ୍ଗୁନି ହାତେ କର, ସ୍ୱାର୍ଥ ପାଇଁ ଦେଇ ଯାଉ ଏରୁଣ୍ଡି ବନ୍ଧ। କେମିତିକା ନାରୀ ତୁ, କେମିତିକା ନାରୀ ତୁ, କେମିତିକା ନାରୀ ତୁ, କେମିତିକା ନାରୀ ତୁ। ଏମିତି ଗୋଟେ ସମୟକୁ ମୁଁ ଅପେକ୍ଷା କରିଥିଲି, କାହିଁକି ନା ମୁଁ ଠିକ୍ ଜାଣିଥିଲି ରାହୁ ମଙ୍ଗରାଜର ଝିଅ ଦିନେ ନା ଦିନେ ଏଇଆ କରେ। ବାପା ବାପା, କିଏ ମୋତେ ବାପା ବୋଲି ଡାକିଲା? କିଏ ଡାକିଲା? ଏ ବୋହୁ, ତୁ ତ ମୋତେ ବାପା ବୋଲି ଡାକିନୁ, ତାହେଲେ ବାପା ବୋଲି ଡାକିଲା କିଏ? ତମ ପୁଅ ଡାକିଲା ବାପା। ପୁଅ? ବାବୁ, ମୋର ପୁଅ ଆସିବ କେଉଁଠୁ? ହଁ ମୁଁ ମାନୁଛି, ପରେଶ ବୋଲି ମୋର ଗୋଟେ ପୁଅ ଥିଲା। ହେଲେ ଯେଉଁଦିନ ମୋ ବୋଉ ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପଛିଦେଲା, ସେଇଦିନ ମୁଁ ମନକୁ ମନ ବୁଝେଇ ଦେଇଛି ମୋ ପୁଅଟା ମୋ ପାଇଁ ମରିଯାଇଛି। ତମେ ଠିକ୍ ଅଛ ବାପା, ତମ ପୁଅ ପରେଶ ମରିଯାଇଛି। ତମ ପୁଅ ହବାର ଅଧିକାର ମୋର ଯେତେବେଳେ ନାହିଁ, ମୋ ସ୍ତ୍ରୀର ସ୍ୱାମୀ ହବାର ଯୋଗ୍ୟତା ମୋର ଯେତେବେଳେ ନାହିଁ, ସେତେବେଳେ ମୁଁ କେମିତି ତମ ପୁଅ ହେବି? କେମିତି ତମ ପୁଅ ହେବି? ନାଇଁ ବାବୁ, ଆପଣ କାନ୍ଦନ୍ତୁନି ବାବୁ, ଆପଣ ଜମା କାନ୍ଦନ୍ତୁନି। ଏ ସୁମନ, ତମର ଅମଣିଷ ସ୍ୱାମୀଟାକୁ ତମେ କ'ଣ କେବେ ବି କ୍ଷମା କରିବନି? ବାବୁ ବଦଳରେ ତମେ କ'ଣ ମୋତେ ପରେଶ ବୋଲି ଡାକିବନି? କେମିତି ଡାକିବି ବାବୁ, କେମିତି ଆପଣଙ୍କ ନାଁ ଧରି ମୁଁ ଡାକିବି? କାରଣ ମୋ ଉପରେ ହଉଛି ଏକର ଚାକରାଣୀ। ନାଇଁ ସୁମନ, ତମେ ଚାକରାଣୀ ନୁହଁ, ତମେ ମୋ ସ୍ତ୍ରୀ, ମୋ ସ୍ତ୍ରୀ ତମେ। ତା ସହିତ ଗପୁଛୁ କାହିଁକି? ସେ ତୋର କିଏ ନା ମୋର କିଏ? ଆଜିଠୁ
ଏ ଅଗଣା ମଝିରେ ମୁଁ ପାଚେରୀ ଉଠେଇଦେବି। ସେପଟରେ ସେ ରହିବ, ଏପଟରେ ଆମେ। କେହି ଯେମିତି କାହାରିକୁ ଦେଖିପାରିବାନି। ନାଇଁ ବାପା, ପାଚେରୀ ଉଠେଇବା ଦରକାର ନାହିଁ। ବାପା ଭାଇସିନା ଭାଇଠୁ ଅଲଗା ହୁଏ, ହେଲେ ବାପା ପାଖରୁ ପୁଅ କ'ଣ କେବେ ବି ଅଲଗା ହେଇପାରେ। ମୋ ବାପାକୁ ଏ ଘରୁ ବାହାର କରିଦେଇ, ମୋ ବାପାଙ୍କ ଆଖିରେ ଲୁହ ଦେଇ, ମୋ ସ୍ତ୍ରୀକୁ କନ୍ଦେଇ ମୁଁ କ'ଣ କେବେ ବି ଶାନ୍ତିରେ ବଞ୍ଚିପାରିବି? ନାଇଁ ବାପା, ତମେ ଦେଖିବ ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ପରେଶ ଦେହରୁ ତା ଜୀବନଟା ଚାଲିଯିବ। ଥାଉ, ଆଉ ଦରଦ କଥା କହିବା ଦରକାର ନାହିଁ। ତତେ ମୁଁ ଠିକ୍ ଚିହ୍ନିଛି, ଦରକାର ପଡ଼ିଲେ ଚରଣ ଧରିପାରୁ, ପୁଣି ଦରକାର ପଡ଼ିଲେ ଚୁଟି ଧରିପାରୁ। ତୋ କଥାରେ ବଦଳି ଯାଅ ମଣିଷ ମୋ ନୁହେଁ। ଏ ବୋହୁ, ତୁ ଠିଆ ହେଇ ରହିଲୁ କାହିଁକି? ଘର ଘର ଭିତରକୁ ଯା। ନାଇଁ ବାପା, ଘର ଭିତରକୁ ଯାଇ କହୁଛି, ମୁଁ ଗୋଟିଏ କମରେ ବାହାରକୁ ଯାଉଛି, ଯା ଘର ଭିତରକୁ। ଯା, କିଛି କହିବା ଦରକାର ନାହିଁ, ଯା ଘର ଭିତରକୁ। ଆରେ ଯାଆନ୍ତୁ, ସେ ତାଙ୍କୁ ଡାକିବା ଦରକାର ନାହିଁ, ଡାକିବା ଦରକାର ନାହିଁ ତାଙ୍କୁ। ମୁଁ ଠିକ୍ ଜାଣିସାରିଲିଣି, ଏ ଘରେ ମୋତେ କେହି ବି କ୍ଷମା କରିବେନି, କାହାରି ବି ମୁଁ ହେଇପାରିବିନି। ତାହେଲେ ଜୀବନର କି ଲାଭ କ'ଣ? ନାଇଁ ନାଇଁ, ମରିଯିବି ମୁଁ, ମରିଯିବି ମୁଁ। ଏ ସବୁଯାକ ମେଡ଼ିସିନ ମୁଁ ଏକା ଥରକେ ଖାଇଦେବି, ଖାଇଦେବି ସବୁଯାକ ମେଡ଼ିସିନ, ଖାଇଦେବି ସବୁ ମେଡ଼ିସିନ, ମୁଁ ସବୁ ମେଡ଼ିସିନ ଏକା ଥରକେ ଖାଇଦେବି। ଏ ସୁମନ, ଆରେ ମୋ ଜୀବନ ପ୍ରତି ତମର ଏତେ ଲୋଭ କାହିଁକି? ତମେ ମୋର କିଏ? ମୁଁ ସିନା ଆପଣଙ୍କର କେହି ନୁହେଁ, ନା କିଛି ନୁହେଁ, କିନ୍ତୁ ଆପଣ ହେଉଛନ୍ତି ମୋ ସ୍ୱାମୀ, ମୋ ଇହକାଳ ପରକାଳର ଦେବତା। ଆରେ କେମିତି ମୁଁ ତମ ଦେବତା ହେଲି, କେମିତି ତମ ସ୍ୱାମୀ ହେଲି ମୁଁ? ମୋ ସ୍ତ୍ରୀ ପରା ସେଇ ବିଚିତ୍ରା, ମୋର ଖରାପ ସମୟ ଚାଲିଥିଲା ବୋଲି ମୋ ଶଙ୍ଖା ସିନ୍ଦୁରରେ ସେ ବିଚିତ୍ରା ଭାଗ ବସେଇଥିଲା, ହେଲେ ଏଣିକି ମୋର ଭଲ ସମୟ ଚାଲି ଆସିଲା, ଯେଉଁଥିପାଇଁ ବିଚିତ୍ରା ତା ବାଟରେ ସେ ଚାଲିଗଲା। ମୋ ଭଲ ସମୟ ଥିଲା ବେଳେ ମୁଁ ବିଚିତ୍ରାର ସ୍ୱାମୀ ଥିଲି, ଆଉ ମୋ ଖରାପ ସମୟ ବେଳେ ତମେ କାହିଁକି ମୋ ସ୍ତ୍ରୀ ହବ? ସେ ଭୋଳା ଶଙ୍କର ମୋ ସ୍ତ୍ରୀ ପରୀକ୍ଷାର ଅଗ୍ନି ପରୀକ୍ଷା ନଉଥିଲେ, ଆଉ ଆଜି ଆଜି ମୋ ସ୍ତ୍ରୀ ପରୀକ୍ଷାରେ ମୁଁ ପାସ୍ କରିଯାଇଛି। ମୋ ସ୍ତ୍ରୀ ପରୀକ୍ଷାରେ ଆଜିଠାରୁ ଆଜିଠାରୁ ତମର ସବୁ ଭଲ ମନ୍ଦ ଦାୟିତ୍ୱ ମୋର, ମୋର ସବୁ ଭଲ ମନ୍ଦ ଦାୟିତ୍ୱ। ନାଇଁ ସୁମନ, ମୁଁ ତମ ପ୍ରତି ବହୁତ ଅନ୍ୟାୟ କରିଛି, ବହୁତ ଅବିଚାର କରିଛି। କିଛି କହୁନା, ସ୍ୱାମୀର ସେବା କରିବା ସ୍ତ୍ରୀର ଧର୍ମ, ତମ ସେବା କରିବାରେ ମୋତେ ସୁଯୋଗ ଦିଅ ପରେ, ତମ ସେବା କରିବାରେ ମୋତେ ସୁଯୋଗ ଦିଅ। ଋତୁ ମୁଁ ତାଙ୍କ ସ୍ତ୍ରୀ ଦୀପାଳୀ। ସରି ମ୍ୟାଡ଼ାମ। କ'ଣ ହେଇଛି ସାର୍? ସାର୍ ଆପଣ କିଛି କହୁନାହାନ୍ତି, କୁହନ୍ତୁ ସାର୍ କ'ଣ ହେଇଛି? କନେଷ୍ଟବଲ, କନେଷ୍ଟବଲ ସାର୍, ସାର୍ କ'ଣ ହେଇଛି? ସାର୍ ଏମିତି ନୀରବ ରୁହନ୍ତୁନି, କୁହନ୍ତୁ କୁହନ୍ତୁ କ'ଣ ହେଇଛି?
देव राय चौधरी जो ट्रेन रे दिल्ली जाउतले से ट्रेन टी एक्सीडेंट हेई गला ମୋତେ ବିନା ଦିଲ୍ଲୀରେ ପହଞ୍ଚିଲାଣି ଆଜି ସେ ଚାକିରିରେ ଜଏନ୍ କରିବ ସେ କ'ଣ ମୋ ପାଖକୁ ଫୋନ୍ କରିଥିଲା ବା ସେ କଥା କ'ଣ କରିବା ଗଲାଦିନ ଟ୍ରେନ୍ ତା ମୋବାଇଲ୍ଟା ଚୋରି ହେଇଯାଇଥିଲା ତ ସେଥିପାଇଁ ଫୋନ୍ କରିପାରୁନଥିଲା ସକାଳୁ ତୁ ଏପର୍ଯ୍ୟନ୍ତ 4-5 ଥର ଫୋନ୍ କଲାଣି ମୁଁ ତାକୁ ବା କହିଥିଲି ତୋ ପାଖକୁ ଫୋନ୍ କରି ତୋତେ ଫୋନ୍ କରିବା ମୋତେ ହଁ ମୋତେ ଫୋନ୍ କରିଥିଲି ହଁ ତିନିଟାରେ କ'ଣ ଫୋନ୍ କରିଥିଲି କ'ଣ ସବୁ କହୁଥିଲା କହିଲି ମୋତେ କହୁଥିଲି ହଁ କ'ଣ କହୁଥିଲା ମୋତେ କହୁଥିଲେ ଜେଜେଙ୍କ ଜେଜେଙ୍କର ଯତ୍ନ ଠିକ୍ ସେ ନେଉଥିବ ଜେଜେଙ୍କର ଯେମିତି କିଛି ଅସୁବିଧା ନ ହୁଏ ଏମା ଜେଜେ ମୁଁ ତମ ପାଇଁ କ'ଣ ଆଣିବି ଏରେ ପାଗଳା ଥିବି ମୋ ପାଇଁ କ'ଣ ମୋ ପାଇଁ କିଛି ଆଣିବା ଦରକାର ଆଣିବେ ଜେଜେ ସେ ନିଶ୍ଚୟ ଦିଲ୍ଲୀରୁ କିଛି ନା କିଛି ଆଣିବେ ତୋ ପାଇଁ କ'ଣ ଆଣିବା କହିଛୁ କହ କ'ଣ କହିଛୁ କହ କ'ଣ କହିଛୁ ତୋ ପାଇଁ କ'ଣ ଆଣିବ ସେ ମୁଁ ତାଙ୍କୁ କହିଛି ମୁଁ ତାଙ୍କୁ କହିଛି କହୁନୁ ମୋ ପାଇଁ ଏମିତି ଗୋଟେ ସିନ୍ଦୁର ଫରୁଆ ଆଣିବ ଯେ ଯେଉଁ ସିନ୍ଦୁର ଫରୁଆରେ ଏତେ ସିନ୍ଦୁର ଥିବ ମୁଁ ମରିବା ପର୍ଯ୍ୟନ୍ତ ପିନ୍ଧିଲେ ବି ସେ ସିନ୍ଦୁର ଫରୁଆରୁ ସିନ୍ଦୁର ସରିବନି ଆଉ ସିନ୍ଦୁର ଲଗେଇବା ଅଧିକାର ତୋର ଅଛି କାହା ପାଇଁ ଆଉ ସିନ୍ଦୁର ଲଗେଇବୁ କାହା ପାଇଁ ଏ ଘରେ ବହୁ ଆଇ ରହିବୁ ଏ ତୁ କ'ଣ ଭାବୁଛ ମୁଁ କିଛି ଜାଣିନି ଶୁଣି ମୋ ଦେବୁନା ମୋ ଦେବୁନା ମରିଯାଇଛି
যে এ মা ট্রেন অ্যাক্সিডেন্টের খবর পাই মুজি ডেসপট পড়ে যাইতলি পুলিশ সঙ্গে মুমি মম্ম নাতির মলা দেওটা কইছি পুলিশ মো নাতির সবটা কইছি নি পালা হ্যাঁ আমি তাকু মু তাকু ঘর কো পচিতি গেদে দে দে খবর দাঁত মোটা উঠে জে বলে ডাকি সব ঘটনা পাই তাই হউছ তু এই সত কইবা কলে পুরি পাই মো নাতি মরিছি কিন্তু জেজে এ খবরদার মো নাতির ডেড বডিকে কোঠে লুচাই রাখছি কোঠে মতো দেখা এ তো গোড় তলে যেতে কান্দিলে সে ফেরি আসবনি আরে মা ট্রেন অ্যাক্সিডেন্টরে মতে পুনা ମୁଁ ତ କହିବି ମୋ ଦିଅରକୁ ମାରିଛି ଏଇ ଆଉ ଆହୁରି ବାଇଶ ମରିଛନ୍ତି ଜେଜେ ଜେଜେ ଏ ସେଦିନ ମୋ ଡାଡି ଯାହା କହିଯାଇଥିଲେ ସତ କହିଥିଲେ ମୋ ଡାଡି ମୋରେ ସ୍ୱୀକାର କରୁଛି ସତରେ ମୁଁ ଗୋଟେ ଅମଙ୍ଗଳୀ ଅଲକ୍ଷଣୀ ମୁଁ ମୋରି ପାଇଁ ଏମିତି ଘଟଣା ସବୁ ଘଟିଛି କେବଳ ମୋରି ପାଇଁ ମୁଁ ତ ମାନୁଛି ପଳେଇ ଯା ঘরে চলে যাবি কখন রইবি ভাঙিলে তো হাতর সকা সিন্দুর ସପନ ତୋ ଗେଲା ମରିଛି ବାର ଚଢ଼େଇ ଆଜି ଏକା ମିଛଟାରେ ଲିନ୍ଦୁ ବସି ଆପଣା ଭାଗ୍ୟକୁ କେମିତିକା ନାରୀ ତୁ କେମିତିକା ନାରୀ ତୁ କେମିତିକା ନାରୀ ତୁ কেমিতিকা নারী তু ମିଳିସାରିଛି ମୋତେ ଅନୁମତି ତାଙ୍କ ପାଇଁ ଏ ଘରକୁ ଆସିଥିଲି ସିଏ ଯେତେବେଳେ ଚାଲିଗଲେ
କାହିଁକି ଘରେ ରହିପାଇ କ'ଣ ପାଇଁ ରହିବି? ମୋତେ ଘରେ ଯିବାକୁ ଅନୁମତି ଦିଅ ଭାଇ, ମୋତେ ଘରେ ଯିବାକୁ ଅନୁମତି ଦିଅ। ହେ ଘରର କବାଡ଼ ଝରକା କହୁଛନ୍ତି, କବାଡ଼ ଝରକା କହୁଛନ୍ତି, ଦୀପାଳି ତୁ ଏ ଘରେ ରହିପାରିବୁନି। ମରିବାକୁ ଇଚ୍ଛା କରି ମରିପାରୁନି, କି ବଞ୍ଚିବାକୁ ଇଚ୍ଛା କରି ମୁଁ ଠିକ ସେ ବଞ୍ଚିପାରୁନି। ତାହେଲେ କ'ଣ କରିବି, କ'ଣ କରିବି, ମୁଁ କ'ଣ କରିବି? ବିଚିତ୍ରା, ତମେ ବୋଧେ ତମ ଜୀବନରେ ପ୍ରଥମ ଥର ପାଇଁ ମନ୍ଦିର ଆସିଛ। ପରେଶ ତମ ଜୀବନରୁ ଚାଲିଗଲା ପରେ ତମେ ଆଉ ଥରେ ଭଲ ଭଲ ସନ୍ଧାନରେ ଅଛ। ଆରେ ମହାଦେବଙ୍କ ପାଖକୁ ଆସିଛ ମାନେ ତମ ଇଚ୍ଛା ନିଶ୍ଚୟ ପୂରଣ ହବ। ନିଅ ବିଚିତ୍ରା, ମହାଦେବଙ୍କ ପାଦୁକ ନିଅ। ଅମ୍ବା ପାର୍ବତୀଙ୍କ ସିନ୍ଦୁର ବି ନିଅ। ପ୍ରେମାନନ୍ଦ ଆଲୁଅ, କାହିଁ ତ ଆଲୁଅ କହିଲନି, ଫଟୋ ତ ଉଠେଇଲନି। ଶୁଣ ମଙ୍ଗରାଜ ବାବୁ, ଏଇ ମନ୍ଦିରରେ ମା ପାର୍ବତୀଙ୍କ ସିନ୍ଦୁର ମୁଁ ତମ ଝିଅ ମୁଣ୍ଡରେ ପିନ୍ଧାଇ ଦେଇଛି। ପିନ୍ଧା ପିନ୍ଧା ପିନ୍ଧା, କିଛି ଅସୁବିଧା ନାହିଁ। ଆରେ ଜଣେ ମନ୍ଦିର ପୂଜକ ଜଣେ ଭକ୍ତ ମୁଣ୍ଡର ସିନ୍ଦୁର ପିନ୍ଧେଇ ଦେଲା, କ'ଣ ସେଇଠୁ ଆଲୁଅ ହେଇଗଲା? ଏ ଭାଇ ଭଗଣିଆ, ତମ ଝିଅ ଅପରେସନାରୁ ସିନ୍ଦୁର ପୋଛି କୁଆରୀ ହେଇଯାଇଛି। ଆଉ ଏଇ ମନ୍ଦିରରେ ମା ପାର୍ବତୀଙ୍କ ସିନ୍ଦୁର ଯଦି ଗୋଟେ ପୁଅ ଗୋଟେ କୁଆରୀ ଝିଅ ମୁଣ୍ଡରେ ପିନ୍ଧାଇ ଦିଏ, ସବୁଦିନ ପଇସା ତା ସ୍ୱାମୀ ହେଇଯାଏ। ତମେ କଣ ମନ୍ଦିର ନୀତି ନିୟମକୁ ବଦଳାଇ ଦବ? ତମେ କଣ ମନ୍ଦିର ପ୍ରଥା ପରମ୍ପରାକୁ ଓଲଟ ପାଲଟ କରିଦବ? ପ୍ରେମାନନ୍ଦ କଥାଟା ଆଲୁଅ କରିବାକୁ ଚେଷ୍ଟା କର ନା। ମୁଁ ପ୍ରେମାନନ୍ଦ ପୂଜା ପଣ୍ଡା କହୁଛି। ତା କଥାରେ ତୁ କଣ ପାଇବି କହିଲୁ? ଜାଣ ମାତା, ତୁ ଘରକୁ ଯା। ନା, ସେ ଯାଇପାରିବନି। ୟା ସହିତ ଆଜି ଏଇଠି ମୋ ବାହାଘର ହବ। ଆରେ ମୋର ତ ସ୍ତ୍ରୀ ନାହିଁ, ଇଏ ବୋଧେ ତା ସ୍ୱାମୀଙ୍କୁ ଛାଡ଼ିଛେ କେବଳ ମୋରି ପାଇଁ। ପ୍ରେମାନନ୍ଦ, ମୋ ମୁଣ୍ଡଟା ଗରମ କରିବାକୁ ଚେଷ୍ଟା କର ନା। ଆଜି ତମ ମୁଣ୍ଡଟା ଗରମ ହେଇଯାଉଛି କାହିଁ? ଯେଉଁଦିନ ତମେ ଏମିତି ଚକ୍ରାନ୍ତ କରି ଦୀପାଳି ମୁଣ୍ଡରେ ସିନ୍ଦୁର ଦେବା ପାଇଁ ମୋତେ ବାଧ୍ୟ କରିଥିଲ, ମୋତେ ନେଇ ତା ଭାଇକୁ ଶିଖେଇ ଦୀପାଳିକୁ ଘରୁ ବିଦା କରିଦେଇଥିଲ, ସେତିକିରେ ତମ ମନ ବୁଝିଲାନି ଯେ ମୋତେ ନେଇ ତା ଶାଶୁ ଘରକୁ ଯାଇ ତା ସୁନା ସଂସାରକୁ ନଷ୍ଟ କରିବାକୁ ବସିଥିଲ। ସେଦିନ ତମ ମୁଣ୍ଡଟା ଠିକ ଥିଲା, ଆଜି ତମ ମୁଣ୍ଡଟା ଖରାପ ହେଇଯାଉଛି। ଏବେ ବୁଝର ମଙ୍ଗରାଜ, ପର ଝିଅ ପାଇଁ ତମେ ଯେଉଁ ଗାତ କରିଥିଲ ସେଇ ଗାତରେ ଆଜି ତମ ନିଜ ଝିଅ ପଡ଼ିଯାଇଛି। ତମ ଝିଅ ଆଜି ମନ୍ଦିର ପୂଜକକୁ ବାହା ହବ। ଦେଖି ଆଲୁଅ କଥାବାର୍ତ୍ତା କରୁ, ମୁଁ ବା କହିଲି ବାହାଘର ହେଇପାରିବନି। ୟାକୁ ଯଦି ମୁଁ ବାହା ନ ହୁଏ ସାତ ଦିନ ଭିତରେ ମରିବି। ସାତ ଦିନ ନେବେ? ସାତ ଦିନ ପର୍ଯ୍ୟନ୍ତ କଥା ଯିବନି ମାନେ ମାନେ କରିଥିଲ,
ଅନେକ ଲୋକଙ୍କୁ ବାଟମଣା କରିଥିଲ, ମୋତେ ବି ଭୁଲ ରାସ୍ତାରେ ଯିବା ପାଇଁ ବାଧ୍ୟ କରିଥିଲ, ଆଉ ଶେଷରେ ଶେଷରେ ତୁମେ ମଣିଷ ମାରିଲ। ଆଜି ମୁଁ ତମ ଝିଅ ହେଇ ଆଜି ମୁଁ ତମକୁ ମାରିଦେବି। ମାଇ ଗଡ୍, ସୁମନଟା ଦୁଇ ଦିନ ହେଲା କୁଆଡ଼େ ଯାଇଛି, ସମସ୍ତେ ଖୋଜି ଖୋଜି ଥକି ପଡ଼ିଲେଣି। ଆରେ ମୋର ତ ସେମିତି କେହି ଶତ୍ରୁ ନାହାନ୍ତି, ସୁମନର ବି ସେମିତି କେହି ଶତ୍ରୁ ନାହାନ୍ତି। ତା ମାନେ ସୁମନ କ'ଣ ସତରେ ଘର ଛାଡ଼ି ଚାଲି ଯାଇଛି? ସୁମନ ପରେଶ, ତମେ କହୁଥିଲ ନା ଡକ୍ଟର ତମକୁ କହିଥିଲେ ମୁଁ ସାରା ଜୀବନ ଅନ୍ଧୁଣୀ ହେଇ ରହିବି, କେବେ ବି ତମକୁ ଦେଖିପାରିବିନି। ଦେଖିବା ପରେ ମୁଁ ଆଜି ତମକୁ କେମିତି ଦେଖିବି? ଦେଖିବ ତମେ ତମେ ସତରେ ଦେଖିପାରୁଛ? ହଁ ପରେଶ, ମୁଁ ଆଜି ସବୁ କିଛି ଦେଖିପାରୁଛି, କିନ୍ତୁ ଏସବୁ ସମ୍ଭବ ହେଇଛି କେବଳ ବିଚିତ୍ରା ପାଇଁ। ତମେ ଜାଣିଛ ପରେଶ, ଏ ବିଚିତ୍ରା କେବଳ ତା ଭୁଲ ପ୍ରାଶ୍ଚିତ କରିବାକୁ ଯାଇ ମୋତେ ଆଇ ହସ୍ପିଟାଲ ନେଇ ଅପରେସନ କରି ମୋ ଆଖିକି ଭଲ କରିଦେଇଛି। ହଁ ପରେଶ, ସେଦିନ ତମେ ଆକ୍ସିଡେଣ୍ଟ ହେଇ ମେଡିକାଲ ପଡ଼ିଥିଲ, ମୋ ଡାଡି ଡକ୍ଟରଙ୍କୁ ଟଙ୍କା ଦେଇ ରିପୋର୍ଟକୁ ଓଲଟ ପାଲଟ କରାଇ ଦେଇଥିଲେ। ଚଉଥା ଡକ୍ଟର କହିଥିଲେ ସୁମନ ସାରା ଜୀବନ ପାଇଁ ଅନ୍ଧୁଣ ହେଇ ରହିବେ, ଆଉ ସେଇଥିପାଇଁ ମୁଁ ମୋ ଡାଡିଙ୍କୁ ମାରିଦେଇଛି। ତୁ ସବୁ ଦେଖିପାରୁଛୁ? ମାରି, ଏସବୁ ସମ୍ଭବ ହେଲା କେମିତି? ବାପା, ସେ ଭୋଳା ଶଙ୍କର କୃପାରୁ ମୋ ଆଖି ଭଲ ହେଇଯାଇଛି, ଆଉ ଆପଣ ଦେଖିବେ ବାପା, ସେ ଭୋଳା ଶଙ୍କର ଚାହିଁଲେ ଆପଣଙ୍କ ପୁଅ ବି ଆପେ ଆପେ ଭଲ ହେଇଯିବେ। ଏଇ ଯାଅ ବାପାଙ୍କୁ ଭୁଲ ମାଗ, ଯାଅ। ବାପା, ମୋତେ କ୍ଷମା କରିଦିଅନ୍ତୁ ବାପା। ଏଇ ପାଗଳା, ଏଇ, ଆରେ ବାପାକୁ ନିଷ୍ଠୁର ହେଇପାରେ। ଏଇ ପାଗଳା, ଏଇ, ସବୁ ସେ ଭୋଳା ଶଙ୍କର କୃପାରୁ ମୋ ବୋହୁର ଆଖି ଭଲ ହେଇଗଲା, ତୁ ବି ନିଶ୍ଚୟ ଭଲ ହେଇଯିବୁ। ହେଲେ ମୋ ଦୀପାଳି, ଦୀପାଳି କ'ଣ ଏ ଘରକୁ ଫେରିବନି? ନିଶ୍ଚୟ ଫେରିବ ବାପା, ମୋ ବାପାକୁ ମୁଁ ଏ ଘରୁ ବାହାର କରିଦେଇଥିଲି, ତାକୁ ପୁଣି ଏ ଘରକୁ ମୁଁ ଫେରି ଆଣିବି। ଆରେ ବାବା, ହଁ ବାପା, ଏବେ ଏଇ ମୁହୂର୍ତ୍ତରେ ମୁଁ ମୋ ବାପା ପାଖକୁ ଯିବି, ନିଶ୍ଚୟ ତାକୁ ଏ ଘରକୁ ଫେରି ଆଣିବି ବାପା, ନିଶ୍ଚୟ ଫେରି ଆଣିବି ମୁଁ। ହଁ ବାପା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସେ ଭୋଳା ଶଙ୍କର ଚାହିଁଲେ ଆମ ଦୀପାଳି ବାପା ଆମ ଘରକୁ ନିଶ୍ଚୟ ଆସିବେ। ଚାଲନ୍ତୁ ବାପା, ଆପଣ ଘର ଭିତରକୁ ଚାଲନ୍ତୁ। ହଁ ଚାଲ ମା। ମାୟା ମହଲର ମାୟା ରଜନୀ ଆସି ସରିବାକୁ ବସିଲାଣି, ହେଲେ ଜୀବନର ମାନେ ମୁଁ ଏ ଯାଏଁ କିଛି ବୁଝିପାରିଲି। ଜୀବନକୁ ପ୍ରଶ୍ନ କଲେ ଉତ୍ତର ମିଳେ ଯାତନା ଆଉ ଯନ୍ତ୍ରଣା, ତାହେଲେ ମଣିଷ ଜୀବନକୁ ଏତେ ଭଲ ପାଇବ ସେ କାହିଁକି? କାହିଁକି ଭିନ୍ନ ଭିନ୍ନ ସମ୍ପର୍କ ସ୍ଥାପନ କରି ଅସୁମାରେ ସ୍ୱପ୍ନ ଦେଖେ? ସ୍ୱପ୍ନ କ'ଣ ଖାଲି ସୁଖର ସମ୍ଭାର, ବାସ୍ତବ ଜୀବନରେ କିଛି ମିଳେନି, କିଛି ମିଳେନି। ପରେଶ ବୋଲି ଡାକିବୁନି ମୋତେ, ତୋ କୋଳରେ ମୋତେ ଟିକେ ଜାବୁଡ଼ି ଧରିବୁନି। ଆପଣ ତ କେତେ ବଡ଼ ବ୍ୟାଙ୍କ ଅଫିସର ବାବୁ,
କେମିତି ଆପଣଙ୍କ ନାଁ ଧରି ମୁଁ ଡାକିବି? ଏ ଅପା, ହେଲେ ପରେଶଟାକୁ ପାଠଶାଠ ପଢ଼ାଇ ବ୍ୟାଙ୍କ ଅଫିସର କରାଇଥିଲା କି? ତୁଳସପୁର ଗାଁ ଦାଣ୍ଡରେ ଚିରା ପ୍ୟାଣ୍ଟ ସାର୍ଟ ପିନ୍ଧୁଥିବା ପରେଶଟାକୁ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧାଇଥିଲା କି? ମନେ ପକାନ୍ତୁନି ବାବୁ, ପଛ କଥା କିଛି ବି ମନେ ପକାନ୍ତୁନି। ମନେ ପକାଇଲେ ଆପଣ କଷ୍ଟ ପାଇବେ ଆଉ ମୁଁ ବି କଷ୍ଟ ପାଇବି। କେମିତି ମନେ ପକାଇବୁନି ଅପା? ଅତୀତ ପରା ମୋ ଆଖି ସାମ୍ନାରେ ଜଳ ଜଳ ହେଇ ନାଚି ଯାଉଛି। ମୁଁ ଆପେ ଆପେ ଫେରି ଯାଉଛି ମୋର ସେଇ ପିଲା ଦିନକୁ। ମୁଁ ଯଦି ଆପଣଙ୍କ ନିଜ ଭଉଣୀ ହେଇଥାନ୍ତି, ମୋତେ କ'ଣ ଏମିତି ନିନ୍ଦା ଅପବାଦ ଦେଇ ଘରୁ ବାହାର କରିଦେଇଥାନ୍ତେ? ଅପା, ଏ ତମ ସମସ୍ତଙ୍କ ଅଭିଶାପ ପାଇଁ ମୋର ଆଜି କ'ଣ ହେଇଛି ଦେଖ। ମୁଁ ଭଲ ଭାବରେ ଛିଡ଼ା ହେଇପାରୁଛି ଅପା, କେବଳ ତୋରି ପାଖକୁ ଆସି ମୁଁ ଭଲ ହେଇଯାଇଥିଲି ଅପା। ତୁ ଜାଣିଛୁ ସୁମନ ବି ସବୁକିଛି ଦେଖିପାରୁଛି। ମୁଁ ତୋତେ ନେହୁ ରହୁଥିଲି ଅପା, ତୁ ଆମ ଘରକୁ ଫେରିଚାଲ। ନାଇଁ ପରେଶ, ମୁଁ ଘରକୁ ଫେରିପାରିବିନି। ଫେରିବୁ ତ? ଠିକ ଅଛି, ମୁଁ ଯାଉଛି, ବାପା ଆଉ ସୁମନଙ୍କୁ ସାଙ୍ଗରେ ଧରି ଆସିବି। ମୁଁ ଦେଖିବି ତୁ କେମିତି ଆମ ଘରକୁ ଫେରିବୁ। ମୁଁ ଯାଉଛି, ବାପା ସୁମନଙ୍କୁ ସାଙ୍ଗରେ ଧରି ଆସିବି। ଯିବି ପରେଶ, ନିଶ୍ଚୟ ଯିବି। ଆଉ ଏମିତି ଯିବି ଯେ ଫେରିବାର ବାଟ ମୁଁ ସବୁଦିନ ପାଇଁ ଭୁଲିଯିବି। ଭୁଲିଯିବି ମୁଁ ଫେରିବାର ବାଟ ସବୁଦିନ ପାଇଁ। ଅପା, ଭାଉଜ ଦୀପାଳି, ଆରେ ଚାହିଁଛ କ'ଣ? ମୁଁ ଦେବ, ତମରି ଦେବ। ନଦୀରୁ ଜଣେ ଉଦ୍ଧାର କରି ମୋତେ ହସ୍ପିଟାଲରେ ପହଞ୍ଚାଇ ଦେଲେ। ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଲା ପରେ ଆଜି ଫେରୁଛି। ଭାଇ, ମୁହଁ ବୋଲେ ଠିଆ ହେଇଛ କ'ଣ? ମୁଁ ଜାଣିଛି ଭାଇ, ସେଥିରେ ତମର ଜମା ବି ଦୋଷ ନାହିଁ। ଆଉ ଜଣେ କଥାରେ ପଡ଼ି ମଦ ନିଶାରେ ତମେ ନାଇଁ ଭାଇ, ରାତିର ଅନ୍ଧାର ଭିତରେ ସେସବୁ ଲୁଚି ଯାଇଛି। ଦେଖ, ମୁଁ କେବେ କାହାରି ଆଗରେ କିଛି ବି ଭାଇ, ଏ ଭାଇ ଥାଉ ରେ ସନିଆ ଥାଉ ବୋହୁ। ଜେଜେ, ସତ କଥା କହିବି ଜେଜେ, ଆଜି ଆପଣଙ୍କ ଆଗରେ ମୁଁ ସବୁ ସତ କଥା କହିବି। ମୁଁ ଏ ପରିବାରର ବୋହୁ ନୁହଁ ଜେଜେ, ମୁଁ ଦେବଙ୍କର ସ୍ତ୍ରୀ ନୁହଁ। କେବଳ ଆପଣଙ୍କ ପାଇଁ, ଆପଣଙ୍କୁ ଖୁସିରେ ରଖିବା ପାଇଁ ଦେବଙ୍କ ସ୍ତ୍ରୀ ଭୂମିକାରେ ମୁଁ ଏ ଘରେ ଅଭିନୟ କରୁଥିଲି। ଜେଜେ, ମୁଁ ଯେତେବେଳେ ଆତ୍ମହତ୍ୟା କରିବାକୁ ଯାଉଥିଲି, ଦେବ ମୋତେ ବଞ୍ଚିବାର ରାହ ଦେଖେଇ ଏଇ ଘରକୁ ନେଇ ଆସିଥିଲେ। ଆଉ ତାକୁ ସ୍ତ୍ରୀ ଭୂମିକାରେ ଅଭିନୟ କରିବା ପାଇଁ ସେ ମୋତେ ବାଧ୍ୟ କରିଥିଲେ।
ବାଧ୍ୟ କରିଥିଲେ ମୋତେ ତମର କିଛି ହବନି, ଆମେ ତମକୁ ମେଡିକାଲ ନେଇଯିବ, କିଛି ହବନି। ବାପା କଥା କୁହ, ବାପା କଥା କୁହ। ଜୀବନର ଦୀପ ଅଭିନୟ ରଙ୍ଗ ଛାଡ଼ିଗଲା, ନିଜ ପରିଚୟ ହଜିଗଲା। ଓକେଇ ବନ୍ଧିଲୁ ନିଜେ ମଶାଣି ଭୂଇକୁ, କେମିତିକା ନାରୀ ତୁ, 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 କେମିତିକା।